ହ୍ୟାଲୋ ହାଇ ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ କରୁଛି ଲର୍ନ GB2 ଟିଭିକୁ, ଯେଉଁଠି ଆମେ ନୂଆ ଜ୍ଞାନ ଶିଖିବା ସହ ଟେକ୍ନୋଲୋଜି ବି ଜାଣିବା। ଆମେ ଚାହୁଁ ପ୍ରତ୍ୟେକ ବ୍ୟକ୍ତି ଯିଏ ଟେକ୍ନୋଲୋଜି ପ୍ରତି ଆଗ୍ରହୀ, ସେମାନେ ସହଜ ଉପାୟରେ ଶିଖିବେ ସହ ଜାଣିବେ। ଏହି ଚ୍ୟାନେଲ୍ ପଛରେ ଆମର ଉଦ୍ଦେଶ୍ୟ ହେଉଛି କମ୍ପ୍ୟୁଟରର ଜ୍ଞାନ, networking technology, server technology, MDM, mobility, messaging, automation and PLC, robotics, electronics ଏବଂ ବହୁତ କିଛି, ଯାହା ଆମେ ଆଗକୁ ଗଲେ ଜାଣିବା ଧୀରେ ଧୀରେ। ଆଉ ଆଜିର ଟପିକ୍ ହେଲା ନେଟୱାର୍କ N+, basic networking, ଯାହା ଗୋଟେ ଏ ଗ୍ରେଡ଼୍ ସାର୍ଟିଫିକେଟ୍ ଆଉ ଆଜିକାଲି ନିହାତି ଦରକାର। ଜବ୍ ହଉ କିମ୍ବା ପର୍ସନାଲ୍ ସେଟଅପ୍ ହଉ, ଯେମିତି ହେଲେ ଦରକାର। କହି ରଖିବି, ଆଗକୁ ଆସୁଥିବା ଭିଡ଼ିଓ ବହୁତ ଭଲ ରହିବ। ଆମେ ଶିଖେଇବା ସହିତ ଗଢ଼ିବା ଆଉ ସଜାଡ଼ିବା। ଡେ 1ରୁ ଡେ 6, ଯେଉଁଟାକି ହେଲା ବେସିକ୍ ନେଟୱାର୍କିଂ ରହିବ। ତାପରେ ଆମେ CCNA ଆଉ CCNP ଭିତରକୁ ଯିବା। ତ ଚାଲ, ଏଥର ଶିଖିବା ଆଉ ଆରମ୍ଭ କରିବା। ଡେ 1, ଦିନ 1। ଆଜିର ବିଷୟ ହେଲା ନେଟୱାର୍କ ଫଣ୍ଡାମେଣ୍ଟାଲ ଆଉ ରିଅଲ୍ ୱାର୍ଲଡ଼ରେ କେମିତି କାମ କରେ ନେଟୱାର୍କ ଶିଖିବା। ନେଟୱାର୍କ କ'ଣ? TikTok, Twitter, Facebook, insta, YouTube, WhatsApp, ଏଗୁଡ଼ା ସବୁ ନେଟୱାର୍କ ନୁହେଁ, ଇଏ ହେଲା ସୋସିଆଲ ନେଟୱାର୍କ। କିନ୍ତୁ ଏମାନଙ୍କ ଭିତରେ କନେକ୍ଟିଭିଟି ଅଛି ଆଉ ସେମାନେ ଗୋଟେ ନିଜ ଭିତରେ ନେଟୱାର୍କ କ୍ରିଏଟ୍ କରନ୍ତି। ସେଥିପାଇଁକି ତାଙ୍କୁ ସୋସିଆଲ ନେଟୱାର୍କ କୁହାଯାଏ। ଚାଲ, ଏଥର ନେଟୱାର୍କର ଉଦାହରଣ ଦେଖିବା। ଚିତ୍ରରେ ଦେଖାଯାଉଥିବା ଉପକରଣ ହେଲା ରାଉଟର, ଫାୟାରୱାଲ୍, ସର୍ଭର, ସୁଇଚ୍ ଆଉ ୱାୟାରଲେସ୍ ଆକ୍ସେସ୍ ପଏଣ୍ଟ। କିଛି ୱାୟାର୍ଡ଼ ଡିଭାଇସେସ୍ ଅଛି, କନେକ୍ସନ୍ ହେଇଛନ୍ତି। କିଛି ୱାୟାରଲେସ୍ ଡିଭାଇସେସ୍ ଅଛି। ସମସ୍ତେ ନିଜ ଭିତରେ ଗୋଟେ ପର୍ସନାଲ୍ ନେଟୱାର୍କ ତିଆରି କରୁଛନ୍ତି। କିଛି ଡେସ୍କଟପ୍ ନେଇକି ଆଉ କିଛି ପ୍ରିଣ୍ଟର, ଲ୍ୟାପଟପ୍ ସବୁ ନେଇକି ସେମାନେ ଗୋଟେ ନିଜ ଭିତରେ ନେଟୱାର୍କ କ୍ରିଏଟ୍ କରୁଛନ୍ତି। ଏଥର ଜାଣିବା ନେଟୱାର୍କରେ କନେକ୍ଟ ହେବା ପାଇଁକି ମୁଖ୍ୟ ଅଂଶ ଗୁଡ଼ିକ। ନେଟୱାର୍କରେ କନେକ୍ସନ୍ କରିବାକୁ ହେଲେ ଆମକୁ କିଛି ଉପକରଣ ନିହାତି ଦରକାର। ସେଇଟା ହେଲା ମୋଡ଼େମ୍। ମୋଡ଼େମ୍, ଯାହା ସିମ୍ କିମ୍ବା ସେଲୁଲାର ନେଟୱାର୍କ ୟୁଜ୍ କରିକି ନିଜ ଭିତରେ ନେଟୱାର୍କ କ୍ରିଏଟ୍ କରେ। NIC, NIC କିମ୍ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଯାହା ISP, internet service provider ସହ କନେକ୍ଟ ହେଇକି ନେଟୱାର୍କ ତିଆରି କରେ। ଏଇଟା ଆମ ସିଷ୍ଟମରେ ଅର୍ ପିସିରେ ଇନବିଲ୍ଟ ଥାଏ, ମାନେ ଆଗରୁ ଲାଗିକି ରହିଥାଏ। ରିପିଟର। ରିପିଟର, ଯାହା ୱାଇଫାଇ ସିଗ୍ନାଲକୁ ବୁଷ୍ଟ କରେ ଆଉ ଆଗକୁ ପଠାଇ ଦେଇଥାଏ ସିଗ୍ନାଲକୁ ବଢ଼ାଇବା ପାଇଁକି। ହବ୍, ସୁଇଚ୍ ଆଉ ରାଉଟର, ତିନିଟା ଯାକ ଆମେ ଆଗକୁ ପଢ଼ିବା। ବ୍ରିଜ୍ ଆଉ ଗେଟୱେ ଦୁଇଟାକ ୟୁଜ୍ କରନ୍ତି ଡିଫରେଣ୍ଟ ନେଟୱାର୍କ ଜୋନ୍କୁ କନେକ୍ଟ କରିକି, ନେଟୱାର୍କକୁ ସେଫ୍ ରଖି ହେକର ଆଉ ସ୍ପାମର ଠାରୁ। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କ କନେକ୍ଟ ହେଇକି ଇଏ ଆମକୁ ସେଫ୍ ରଖିଥାଏ, ଆମ ନେଟୱାର୍କକୁ ପବ୍ଲିଶ କରେନି ବାହାରକୁ। ସେଥିପାଇଁକି ବ୍ରିଜ୍ ଆଉ ଗେଟୱେ ୟୁଜ୍ କରାଯାଏ। ଚାଲ, ଏଥର ଦେଖିବା କମ୍ପ୍ୟୁଟରର ଗୁରୁତ୍ୱପୂର୍ଣ୍ଣ ବାହ୍ୟ କାର୍ଡ଼ କିମ୍ବା ଏକ୍ସଟର୍ନାଲ୍ କାର୍ଡ଼। ୱାଇଫାଇ ନେଟୱାର୍କ। ଯଦି ଆପଣ ଆପଣ କମ୍ପ୍ୟୁଟରକୁ କରିବା ପାଇଁ ଚାହୁଁଛନ୍ତି ୱାୟାରଲେସ୍ କନେକ୍ଟିଭିଟି, ତାହେଲେ ଆପଣ ଲଗାଇ ପାରିବେ ଏଇ ୱାୟାରଲେସ୍ ଡିଭାଇସ୍କୁ। ଆଗରେ ଆମେ ପଢ଼ିଲେ ଲାନ୍ କାର୍ଡ଼। ଇଏ ଆମର କମ୍ପ୍ୟୁଟର ପାଇଁକି ଲାନ୍ କାର୍ଡ଼। ଇଏ ଆମର ଡେସ୍କଟପ୍ ଭିତରେ ଇନବିଲ୍ଟ ଟାଇପ୍ର ଥାଏ। ଆପଣ ଚାହିଁଲେ ବି ବାହାରୁ କିଣିକି ଲଗାଇ ପାରିବେ। ବ୍ଲୁଟୁଥ୍ ୱାୟାରଲେସ୍, ଯଦି ଆପଣ ଚାହୁଁଛନ୍ତି, ଆଜିକାଲି ଏତେ ବ୍ଲୁଟୁଥ୍ ୟୁଜ୍ କରୁନାହାନ୍ତି, ଯଦି ଆପଣ ଚାହୁଁଛନ୍ତି କମ୍ପ୍ୟୁଟରରୁ ମୋବାଇଲ କି ମୋବାଇଲରୁ କମ୍ପ୍ୟୁଟରକୁ ଫାଇଲ୍, ଫଟୋ ଟ୍ରାନ୍ସଫର୍ କରିବା ପାଇଁକି, ତାହେଲେ ଆପଣ ବ୍ଲୁଟୁଥ୍ ଡିଭାଇସ୍କୁ ୟୁଜ୍ କରିପାରିବେ। ଇଏ ହେଲା ଏକ୍ସଟର୍ନାଲ୍ USB card. ଆପଣଙ୍କ ଯଦି ଏକ୍ସଟ୍ରା USB port ଦରକାର ହେଉଛି ସିଷ୍ଟମ୍ରେ, ଆପଣ ଲଗାଇ ପାରିବେ। ଇଏ ହେଲା TV tuner card, ଯେଉଁଟାକି ହୁଏ ଆମେ ଟିଭି ଦେଖିପାରିବୁ ନିଜର ସେଟଅପ୍ ବକ୍ସ କିମ୍ବା। କେବୁଲ୍ ଲାଇନ୍ ଲଗେଇକି ଆମେ କମ୍ପ୍ୟୁଟରରେ ଟିଭି ଦେଖିପାରିବା। ସାଉଣ୍ଡ କାର୍ଡ଼, ଯଦି ଆପଣଙ୍କର ସାଉଣ୍ଡ ଖରାପ ହେଇଯାଇଥାଏ, ତାହେଲେ ଆପଣ ବାହାରୁ ଏକ୍ସଟର୍ନାଲ୍ କାର୍ଡ଼ କିଣିକି ଆପଣ ନିଜର ସିଷ୍ଟମ୍ରେ ସାଉଣ୍ଡ ଏନେବୁଲ୍ କରିପାରିବେ। ଗ୍ରାଫିକ୍ସ କାର୍ଡ଼ ତ ଜାଣିଥିବେ ସମସ୍ତେ, ଆଜିକାଲି ଗ୍ରାଫିକ୍ସ କାର୍ଡ଼ ବହୁତ ଆଡ଼େ ୟୁଜ୍ ହେଉଛି। ଗ୍ରାଫିକ୍ସ କାର୍ଡ଼ ୟୁଜ୍ ହୁଏ ଆମର କମ୍ପ୍ୟୁଟରର ଗ୍ରାଫିକ୍ସକୁ ଦେଖିବା ପାଇଁକି ଆଉ ଗେମ୍ର ରିଜଲ୍ୟୁସନ୍ ସପୋର୍ଟ କରିବା ପାଇଁକି ଆମେ ଗ୍ରାଫିକ୍ସ କାର୍ଡ଼ ଆଜିକାଲି ୟୁଜ୍ କରୁଛୁ। ଏବେ ଆମେ କମ୍ପ୍ୟୁଟରର ତାର କିମ୍ବା ଟାଇପ୍ସ ଆମେ ଦେଖିବା। RJ45, RJ45 ଯେଉଁଟା କମ୍ପ୍ୟୁଟରର ନିକ୍ କାର୍ଡ଼ ଭିତରେ ଲାଗେ। RJ11 ଯେଉଁଟାକି ଟେଲିଫୋନ୍ ପାଇଁକି କନେକ୍ସନ୍ କରାଯାଏ। BNC connector କିମ୍ବା କୋଏକ୍ସିଆଲ୍ କେବୁଲ୍, ଯେଉଁଟାକି ଆମର ଟିଭି କିମ୍ବା ସେଟଅପ୍ ବକ୍ସରେ ଲାଗିଥାଏ। RJ45 ଆମେ ଦେଖିଥିବା ଆଉ RJ11 ବି ଆମେ ଦେଖୁଛୁ। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା, RJ45 ଟିକେ ବଡ଼ ଥାଏ, RJ11 ଟିକେ ଛୋଟ ଦେଖାଯାଏ। ଏବେ ନେଟୱାର୍କ ତାରକୁ ଆସିବା। ନେଟୱାର୍କ ତାର ଟାଇପ୍ସ ହେଲା, ଗୋଟେ CAT5ର ଥାଏ, Cat5e ଥାଏ, CAT6 ଥାଏ। ନେଟୱାର୍କ ତାର ଗୁଡ଼ାକୁ କେମିତି ଆମେ କନେକ୍ଟ କରିବୁ? ଦୁଇ ଟାଇପ୍ର ରୁଲ୍ ଅଛି। ଗୋଟେ ବି କରାଯାଏ, T568B, ଆଉ ଗୋଟେ ଅଛି T568A। କେମିତି ଆମେ ତାର କନେକ୍ସନ୍ କରାଯାଏ, ଏଇଠି ତଳେ ଚିତ୍ରରେ ଦିଆଯାଇଛି। TX ହେଲା ଟ୍ରାନ୍ସମିସନ୍, RX ହେଲା ରିସିଭର୍ ପାଇଁକି ୟୁଜ୍ କରାଯାଏ କନେକ୍ସନ୍। ଯଦି ଆମେ ଷ୍ଟାଣ୍ଡାର୍ଡ଼ କରୁଛୁ କନେକ୍ସନ୍, ତାହେଲେ ଆମକୁ ଫଲୋ କରିବାକୁ ପଡ଼ିବ T568A। ଯଦି ଆମେ କ୍ରସ୍ କେବୁଲ୍ କନେକ୍ସନ୍ କରୁଛୁ, ତାହେଲେ ଆମକୁ ନେବାକୁ ପଡ଼ିବ T568B। କେମିତି ଆମେ କନେକ୍ସନ୍ କରୁ ତାରକୁ? ଫାଷ୍ଟ ଷ୍ଟ୍ରିପିଂ କରୁ, ତାରକୁ ବାହାର କରିଦେଉ। ତାପରେ କଟିଂ କରୁ ଯେତିକି ଆମକୁ ତାର ଦରକାର ହୁଏ। ତାପରେ କ୍ରିମ୍ପିଂ କରୁ। କ୍ରିମ୍ପିଂ ଟୁଲ୍, ଏଗୁଡ଼ା ସବୁ କ୍ରିମ୍ପିଂ ଟୁଲ୍। କ୍ରିମ୍ପିଂ କରିସାରିଲା ପରେ ତାର ଏମିତି ଦେଖାଯାଏ ଆଉ ଏଇ ଭିତରେ ଆମେ ଚେକ୍ କରୁ। ଏଇଟା ହେଲା ଡିଭାଇସେସ୍, ଯେଉଁଟାକି ନେଟୱାର୍କ ପାଇଁକି ଆମେ କନେକ୍ଟିଭିଟି ଚେକ୍ କରୁ ନେଟୱାର୍କ ପାଇଁକି। ରାକେଶ ପଚାରୁଛନ୍ତି କି ଆମେ ସାର୍, କାହିଁକି ଆମେ ୟୁଜ୍ କରିବୁ ପାରାଲାଲ୍ ଆଉ କ୍ରସ୍ ଓଭର୍ ତାର? ତ ରାକେଶକୁ ମୁଁ କହିବି, ରାକେଶ, ଆମେ ଯେଉଁ ୟୁଜ୍ କରୁଛୁ ଷ୍ଟ୍ରେଟ୍ ତାର ଗୁଡ଼ାକ ଆମର router, switch, computer, switch ଆଉ ସର୍ଭର ଆଉ ହବ୍ ସିଷ୍ଟମ୍, ହବ୍ ଆଉ ସର୍ଭର ସହିତ କନେକ୍ଟ କରିବା ପାଇଁକି ଆମେ ଷ୍ଟ୍ରେଟ୍ କେବୁଲ୍ ୟୁଜ୍ କରୁ, ଯେଉଁଟାକି ହେଲା T568A। ଯଦି ଆମେ କ୍ରସ୍ କନେକ୍ସନ୍ କରୁଛୁ, switch to switch, switch to hub, hub to hub, router to router, router to PC ଆଉ PC two PC ଯଦି ଆମେ କନେକ୍ଟ କରୁଛୁ, ତାହେଲେ ଆମେ କ୍ରସ୍ ତାର ଆମେ ୟୁଜ୍ କରୁ। ରାକେଶ, ଆପଣ କ୍ଲିଅର୍ ହେଲେ? ଆଗ ଟପିକ୍ରେ କାହାର କିଛି ଡାଉଟ୍ ଅଛି ହେଲେ ମୋତେ କୁହନ୍ତୁ, ମୁଁ କହିବି ଆଗକୁ। ସୁମନ ପଚାରୁଛନ୍ତି କି sir, switch to switch connect କରିବା ପାଇଁ କି କେଉଁ ତାର? ସୁଇଚ୍ ଟୁ ସୁଇଚ୍ ପାଇଁକି ଆମେ ୟୁଜ୍ କରୁ କ୍ରସ୍ କେବୁଲ୍ ତାର। କମ୍ପ୍ୟୁଟରରୁ କମ୍ପ୍ୟୁଟର କ୍ରସ୍ କେବୁଲ୍ ତାର ଆମେ କନେକ୍ଟ କରୁ। ସୁଇଚ୍ ସାର୍, ସୁଇଚ୍ କ'ଣ ପାଇଁକି ୟୁଜ୍ କରାଯାଏ? ଆଚ୍ଛା, ସୁଇଚ୍, ରାଉଟର ଆଉ ହବ୍ ଆମେ ଆଗକୁ ଗଲେ ପଢ଼ିବା, ଯେତେବେଳେ ଆମେ ଡିଭାଇସେସ୍ ଭିତରୁ, ନେଟୱାର୍କ ଡିଭାଇସେସ୍ କି OSI layer ଭିତରକୁ ଯେତେବେଳେ ଆମେ ଆସିବା, ତାପରେ ଆମେ ଡିଭାଇସ୍ ବିଷୟରେ କହିବି, ରାଉଟର, ସୁଇଚ୍ ଆଉ ହବ୍ ଭିତରେ କ'ଣ ଡିଫରେନ୍ସ। ଆଉ କାହାର କ'ଣ ଡାଉଟ୍ ଅଛି? ସାର୍, ହବ୍ କ'ଣ? ହବ୍ କୁହାହେବ ନେକ୍ସଟ କ୍ଲାସ୍ରେ। ଆଉ କାହାର ଡାଉଟ୍ କ'ଣ ଅଛି? ସାର୍, ତାର କେମିତି କନେକ୍ଟ କରିବୁ? ତାର କନେକ୍ଟ କରିବେ, ଦୁଇ ଟାଇପ୍ର ରୁଲ୍ ଅଛି, T568A ଆଉ T560B, ଦୁଇଟାରେ କନେକ୍ଟ କରିପାରିବେ ଆପଣ। କ୍ରସ୍ ଓଭର୍ କନେକ୍ସନ୍ କି ଷ୍ଟ୍ରେଟ୍ କନେକ୍ସନ୍ କରିପାରିବେ। ସାର୍, କେଉଁଠୁ ପାଇବୁ? ସେ ନେଟ୍ରେ ଆଭେଲେବୁଲ୍ ଅଛି। ଇଣ୍ଟରନେଟ୍ରେ ଆପଣ ଦେଖିପାରିବେ ସବୁକିଛି, କେମିତି କନେକ୍ସନ୍ କରନ୍ତି। ଆପଣଙ୍କୁ ଖାଲି ଜିନିଷ କିଣିବାକୁ ପଡ଼ିବ। ଆଗ ଚାପ୍ଟରରେ ମୁଁ ଯେମିତି କହିଲି କି ଦରକାର ପଡ଼ିବ ଆପଣଙ୍କୁ କ୍ରିମ୍ପିଂ ଟୁଲ୍ସ, କଟିଂ, ଷ୍ଟ୍ରିପିଂ ଆଉ କ୍ରିମ୍ପିଂ କରିବା ପାଇଁକି ଆପଣଙ୍କୁ ଟୁଲ୍ ଦରକାର ହେବ। ଟୁଲ୍ ଆପଣ କିଣିପାରିବେ, ସବୁଥିରେ ଆଭେଲେବୁଲ୍ ଅଛି ଆଜିକାଲି। ଆପଣ କିଣିପାରିବେ ଆଉ କନେକ୍ସନ୍ କରିପାରିବେ। ଆଉ କିଛି ଡାଉଟ୍ ଅଛି କାହାର? ନାହିଁ। ଠିକ୍ ଅଛି, ଆମେ ଆଗକୁ ଏଥର ବଢ଼ିବା। ଏଥର ନେଟୱାର୍କ କନେକ୍ସନ୍ କେମିତି କରିବେ, ସେଇଟା ଶିଖିବା। ଆପଣ ଜାଣିଥିବେ, ତିନି ଟାଇପ୍ର କନେକ୍ସନ୍ ହୁଏ: ଲ୍ୟାନ୍, ୱାନ୍, ମ୍ୟାନ୍। ଲ୍ୟାନ୍ ହେଲା ଲୋକାଲ୍ ଏରିଆ ନେଟୱାର୍କ, ୱାନ୍ ହେଲା ୱାଇଡ଼ ଏରିଆ ନେଟୱାର୍କ, ମ୍ୟାନ୍ ହେଲା ମେଟ୍ରୋ ଏରିଆ ନେଟୱାର୍କ। ଆହୁରି ବି ନେଟୱାର୍କ ଅଛି, ଯେମିତିକି ହେଲା campus area network, CAN, home network। ନିଜ ନେଟୱାର୍କ ଯଦି ଘର ଭିତରେ କରିବା ପାଇଁ ଚାହୁଁଛନ୍ତି, ତାକୁ ହୋମ୍ ନେଟୱାର୍କ କୁହାଯାଏ। ଏଥର ଆମେ ଗୋଟେ ଗୋଟେ କରିକି ପଢ଼ିବା। ଆଗକୁ ଯିବା ଆଗରୁ ମୁଁ ପୁଣି ପଚାରିବି, ନେଟୱାର୍କ କ'ଣ? ଏଥର ଆପଣ କୁହନ୍ତୁ, ନେଟୱାର୍କ କ'ଣ? କମ୍ପ୍ୟୁଟର ନେଟୱାର୍କ ହେଉଛି ରିସୋର୍ସ ବିନିମୟ ପାଇଁ ଯୋଗାଯୋଗ ଉପକରଣ ଗୁଡ଼ିକ ମଧ୍ୟରେ ସଂଯୋଗ। Computer network is a connection between communication devices for exchange the resources. Resources କହିଲେ କ'ଣ? ହାର୍ଡ଼ୱେର୍ କିମ୍ବା ସଫ୍ଟୱେର୍ ରିସୋର୍ସେସ୍। ଆଜିକାଲି ସବୁ ଆମେ ହାର୍ଡ଼ୱେରଲି କନେକ୍ଟ କରୁଛୁ, ନହେଲେ ସଫ୍ଟୱେର୍ କନେକ୍ଟ କରିକି ଯଦି ଆମେ କ୍ରିଏଟ୍ କରୁଛୁ, ତାଙ୍କ ମଧ୍ୟରେ ସଂଯୋଗ କରୁଛୁ, ତାଙ୍କୁ କୁହାଯାଏ network. LAN, local area network କିମ୍ବା ସ୍ଥାନୀୟ କ୍ଷେତ୍ର ନେଟୱାର୍କ। ଏଇ ଚିତ୍ରରେ ଦେଖ, ଗୋଟେ ସର୍ଭର ଅଛି ଆଉ ତିନିଟା କମ୍ପ୍ୟୁଟର କନେକ୍ସନ୍ ହେଇକି ଅଛନ୍ତି ନିଜ ଭିତରେ। ଏଇଟା ଗୋଟେ ସୁଇଚ୍ ଅଛି, ସୁଇଚ୍ ବି କନେକ୍ଟ ହେଇକି ତିଆରି ହେଇଛି କମ୍ପ୍ୟୁଟର। ଯେମିତି ଆମ ଘରେ କନେକ୍ସନ୍ ହେଇଥାଏ, ସେଇଭଳିଆ ଆମେ କନେକ୍ସନ୍ କରିଛୁ। ତାପରେ ଲାନ୍ର ରେଞ୍ଜ, ମାନେ କେତେ କିଲୋମିଟର ଯାଏ ସେ ଧରିପାରିବ, 1 କିଲୋମିଟର ତାରରେ ଆମେ କନେକ୍ସନ୍ କରିଥାଉ। ଏବେ ନେଟୱାର୍କ ମଡ଼େଲ କ'ଣ? ନେଟୱାର୍କ ମଡ଼େଲ କେମିତି କନେକ୍ସନ୍ କରାଯାଏ? ଯଦି କମ୍ପ୍ୟୁଟରରୁ କମ୍ପ୍ୟୁଟର ଆପଣ କନେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଥିରେ ପିର୍ ଟୁ ପିର୍ ନେଟୱାର୍କ ଆମେ ୟୁଜ୍ କରୁ। ପିର୍ ଟୁ ପିର୍ ନେଟୱାର୍କରେ କମ୍ପ୍ୟୁଟର ନିଜ କମ୍ପ୍ୟୁଟର ସହିତ ଟ୍ରାନ୍ସଫର୍ କରିପାରିବ ଡାଟା କି ଫାଇଲ୍, କିଛି ସବୁ କନେକ୍ଟିଭିଟି କରିପାରିବ computer to computer. Client server ମଡ଼େଲରେ କ'ଣ ଥିବ? ଗୋଟେ ସର୍ଭର ଥିବ ଆଉ କ୍ଲାଏଣ୍ଟ ଥିବ। କେବେ କ୍ଲାଏଣ୍ଟ ଡାଟା ପଠାଇ ପାରିବନି ସର୍ଭରକୁ, କିନ୍ତୁ କ୍ଲାଏଣ୍ଟ ଟୁ କ୍ଲାଏଣ୍ଟ କନେକ୍ଟ ହେଇପାରିବେ ଥ୍ରୁ ସର୍ଭର। ସେଥିପାଇଁକି ଏଇଟା କ୍ଲାଏଣ୍ଟ ସର୍ଭର ନେଟୱାର୍କ ମଡ଼େଲ କୁହାଯାଏ। ଚାଲ, ଏଥର ରିଅଲ୍ ଟାଇମ୍ ଟେଷ୍ଟିଂ ଆମେ କରିବା। ଦେଖ, ଆମ ପାଖରେ ଅଛି 0.1.10 ଅଛି। Okay, 10.0.1.1 switch address default କହିଥିଲି। ଦୁଇଟା IP, ମାନେ ଦୁଇଟା ନେଟୱାର୍କକୁ କନେକ୍ସନ୍ କରାଯାଏ, ସେଥିପାଇଁ ୟୁଜ୍ କରାଯାଏ। ଦେଖିବା, ନେଟୱାର୍କ 10.0.1 ଗୋଟେ ଅଛି, 168 ହେଲା। ଦୁଇଟା ନେଟୱାର୍କ ଜୋନ୍କୁ କନେକ୍ସନ୍ କରିବା ପାଇଁ ଆମେ ଗେଟୱେ ୟୁଜ୍ କରୁ। ଦେଖ, ୱାୟାର୍ଡ଼ରେ କନେକ୍ସନ୍ ଲାପଟପ୍ 192.168। ଏଇ କମ୍ପ୍ୟୁଟରରେ କ'ଣ ଅଛି? 101। ସେମିତି ଏଇ କନେକ୍ସନ୍ ଅଛି। ଦେଖ, ଏ ପ୍ରିଣ୍ଟର ଅଛି, ପ୍ରିଣ୍ଟରକୁ ଯଦି ନେଟୱାର୍କ ପ୍ରିଣ୍ଟର କନେକ୍ସନ୍ ଦେଖିବା, କ'ଣ ଆସିଲା? ଅଟୋମେଟିକ୍ କଲେ ଆସିବ। ଦେଖିବା ପ୍ରିଣ୍ଟର କ'ଣ ଆଡ୍ରେସ୍ ଆସୁଛି। ଦେଖ, 169.254 ଅଛି। ଠିକ୍ ଅଛି, ଆମେ ଦେଖିବା ଆସିବ। ଏଇଟା କନେକ୍ସନ୍ ହେଲା। ଏବେ ଦେଖିବା ଲାପଟପ୍। ଆମେ ହୋମ୍ ସର୍ଚ୍ଚ କରୁ, ହୋମ୍ ନେଟୱାର୍କ ଆଗେ ସର୍ଚ୍ଚ କରିବା, କନେକ୍ଟ କରିବା। ତାପରେ ପାସୱାର୍ଡ଼ ଦେଇକି welcome 821 password connection କରିବା। ଏବେ ରିଫ୍ରେଶ୍ କରିକି କନେକ୍ଟ ହେଇଗଲା, ସିଷ୍ଟମ୍ କନେକ୍ଟ ହେଇଗଲା। କନେକ୍ଟ କର, ଦେଖ, 103। ଏଇ ୱାଇଫାଇ ନେଟୱାର୍କ ଚେକ୍ କରିବା, କ'ଣ ଅଛି ଆମର। କନେକ୍ସନ୍ ହେଲା, କନେକ୍ଟ କରିବା, ପାସୱାର୍ଡ଼ ଦେବା welcome 821, connect କରିବା। ୱାଇଫାଇ କନେକ୍ଟ କରିବା। ଦେଖ, 169.254, ମାନେ କିଛି ଆଇପି ନାହିଁ। ଆପି କହିବି କ'ଣ, ଆପି କହିବି ତ। ଏବେ ଦେଖିବା କରିବା, ଏବେ କରିବା। ଫାଷ୍ଟ କନେକ୍ସନ୍ କରିବା, ଏବେ welcome 21 ହେଲା। ସକ୍ସେସଫୁଲ୍। ଡିଏଚସିପି ବି ଆମେ ଆଗ କ୍ଲାସ୍ରେ ପଢ଼ିବା। ଯେତେବେଳେ ଆପି, ତ ଡିଏଚସିପି ବତେଇଦେବି। ତ ପ୍ରିଣ୍ଟର IP କ'ଣ ଅଛି? ଦେଖ, ପ୍ରିଣ୍ଟର IP address ହେଲା ଡିଫଲ୍ଟ ଗେଟୱେ ପ୍ରିଣ୍ଟର IP address ଆସିନି। ଦେଖ, ପ୍ରିଣ୍ଟର IP address 104 ହେଲା। ପ୍ରିଣ୍ଟର IP address same ରହିବ ସିଷ୍ଟମ୍ରେ, ଯଦି ଓଭରଲାପ୍ ହେଇଯିବ କେବେ ହେବନି। ତ ଆମେ ଏବେ ଚେକ୍ କରିବା, ଆମେ ପ୍ରିଣ୍ଟର ଦେଖିବା, ମେଲ୍ ଦେଖ, ଚାରିଟା ପ୍ୟାକେଟ୍ ଟ୍ରାନ୍ସଫର୍ ହେଇଗଲା ଆଉ ସେଇଟା ରିସିଭ୍ ଲଷ୍ଟ 0 ସେଣ୍ଡ। 5 ମିଲି ସେକେଣ୍ଡ ଭିତରେ ହେଲା ଟ୍ରାନ୍ସଫର୍। ସେମିତି ଆମେ ଯଦି କନେକ୍ଟ ଅଫିସରେ କନେକ୍ସନ୍ କରାଯାଏ। ଏବେ ଆମେ 2.168.104 ସବୁ। ନୋଟିଫିକେସନ୍ ପଠେଇଲା, ICMP ପୁଣି ଟ୍ରାନ୍ସଫର ହେଲା ପ୍ରିଣ୍ଟର ପାଖକୁ। ଏମିତି ଚାରି ଟାଇପ୍ର ପ୍ୟାକେଟ୍ ଯାଏ। ହେଲା ସେମିତି ଡିଟେକ୍ଟ କଲା, କରିଥିଲେ ଖାଲି ଇଏ ପ୍ୟାକେଟ୍ ଆସିଲା, ଇଏ ICMP। ସେମିତି ICMP ଚାରିଟା ଟ୍ରାନ୍ସଫର ଏରିଆ ନେଟୱାର୍କ। ଏବେ ଆସିବା ମହାନଗର କ୍ଷେତ୍ର, ମେଟ୍ରୋପଲିଟାନ୍ ଏରିଆ କିମ୍ବା ମ୍ୟାନ୍। ଯଦି ଆମେ ଛୋଟ ଛୋଟ ଲ୍ୟାନ୍କୁ ମିଶେଇକି କରିବୁ, ତାହେଲେ ହେଲା ମ୍ୟାନ୍ ତାକୁ କୁହାଯିବ। ଯେମିତିକି ଆମର ଗୋଟେ ସହର, ଏକ ମହାନଗର କ୍ଷେତ୍ର, ଯେଉଁଟାକି ହେଲା ମ୍ୟାନ୍, ହେଉଛି ଏକ କମ୍ପ୍ୟୁଟର ନେଟୱାର୍କ ଯାହା ଏକ ମହାନଗର ମଧ୍ୟରେ କମ୍ପ୍ୟୁଟରକୁ ସଂଯୋଗ କରେ, ଯାହା ଏକ ବୃହତ ସହର, ଏକାଧିକ ସହର ଏବଂ ସହର ହୋଇପାରେ କିମ୍ବା ଏକାଧିକ ଅଟ୍ଟାଳିକା ସହିତ ଯେକୌଣସି ବୃହତ କ୍ଷେତ୍ର ହୋଇପାରେ। A metropolitan area network, MAN, is a computer network that connect computers within a metropolitan area, which could be a single large city, multiple city and towns, or any given large area with multiple buildings. ଏଥର ଲ୍ୟାନ୍ ମାନେ ଯେମିତି ବଡ଼ ବଡ଼ ସହରରେ ଆମେ ଯଦି କନେକ୍ସନ୍ କରୁଛୁ, ଯେମିତିକି ହସ୍ପିଟାଲ ହଉ କି ସ୍କୁଲ ହଉ, ନିଜେ ଗୋଟେ ସହର ମଧ୍ୟରେ, ସହର ଭିତରେ ହସ୍ପିଟାଲ, ସ୍କୁଲ, ଲାଇବ୍ରେରୀ ଯଦି ଆମେ କନେକ୍ଟ କରୁଛୁ ଗୋଟେ ନେଟୱାର୍କ ସହିତ, ତାକୁ କୁହାଯାଏ ମ୍ୟାନ୍। ତା ରେଞ୍ଜ ହେଲା 100 କିଲୋମିଟର। ଚାଲ, ଏଥର ଆମେ ରିଅଲ୍ ଟାଇମ୍ ଟେଷ୍ଟ କରିବା। ଦେଖ, ଚିତ୍ରରେ ଯେଉଁ ଦେଖାଯାଲା ମ୍ୟାନ୍, ଛୋଟ ଛୋଟ ଲ୍ୟାନ୍କୁ ନେଇକି ଆମେ କନେକ୍ସନ୍ କରିଛୁ। ଏଇଟା ଗୋଟେ ହସ୍ପିଟାଲ, ଏଇ ଗୋଟେ ସ୍କୁଲ, ଇଏ ଗୋଟେ ସପିଂ ମଲ୍, ଇଏ ଗୋଟେ ପ୍ଲାଣ୍ଟ। ପ୍ଲାଣ୍ଟରେ ବେଶୀ ଡେସ୍କଟପ୍ ୟୁଜ୍ କରାଯାଏ ଆଉ ସପିଂ ମଲ୍ରେ ଲ୍ୟାପଟପ୍ ଆଉ ମୋବାଇଲ ବି ୟୁଜ୍ କରନ୍ତି। ସ୍କୁଲରେ ଅଧିକା ଲ୍ୟାପଟପ୍ ୟୁଜ୍ କରନ୍ତି, ମୋବାଇଲ କେହି ୟୁଜ୍ କରନ୍ତିନି। ଆଉ ହସ୍ପିଟାଲରେ ଲ୍ୟାପଟପ୍ ପ୍ଲସ୍ ଡେସ୍କଟପ୍ ବି ୟୁଜ୍ କରନ୍ତି। ତ ଦେଖ, ଏଇଠି ଆମେ ଏବେ ଆମେ ଦେଖିବା ସ୍କୁଲ, ମେଟ୍ରୋପଲିଟାନ ପ୍ଲାଣ୍ଟ, ସପିଂ ସ୍କୁଲ। ଏବେ ଦେଖ, ଏବେ ସରିବା, ଆମେ ସ୍କୁଲ ଭିତରେ ଅଛୁ। ଦେଖିବା ଏମିତି ଦେଖ, ସେ ମୋବାଇଲର ହେଲା। ଆଡ୍ରେସ୍ କ'ଣ ଆସୁଛି ଦେଖ, 105। ଏବେ ସେ କରିବୁ ପାସୱାର୍ଡ଼ 81 କରିବା। ଆମେ ବହୁତ ସିଷ୍ଟମକୁ କନେକ୍ସନ୍ ହେଉଛି। ସପିଂ କରିବା, କନେକ୍ସନ୍ ଆଡ୍ରେସ୍ ସେମିତି ୟୁଜ୍ କ୍ରସ୍ ହେଲା, ଷ୍ଟ୍ରେଟ୍ କ୍ରସ୍ କେବୁଲ୍ ସବୁ କ୍ରସ୍ ଷ୍ଟ୍ରେଟ୍। IP address 10.0 IP ଦେଖ, 1.6। ଅଲଗା ନେଟୱାର୍କରେ ୟୁଜ୍ କରୁଛୁ ଆମେ, ସେଥିପାଇଁ କିଏ ମେଟ୍ରୋ ଏରିଆ। ଯେମିତି ମ୍ୟାନ୍, ଏଇଟା ଗୋଟେ ସ୍କୁଲ ହେଇଥିବ, ଏଇଟା ଗୋଟେ ହସ୍ପିଟାଲ ହେଇଥିବ, ଏଇଟା ସପିଂ ମଲ୍ ହେଇଥିବ, ପ୍ଲାଣ୍ଟ ହେଇଥିବ, ସବୁ ଜାଗା କନେକ୍ସନ୍ ହେଲେ ତାକୁ ମ୍ୟାନ୍ କୁହାଯାଏ। ଗୋଟେ ମେଟ୍ରୋ ସିଟି ଭିତରେ ତାକୁ ମ୍ୟାନ୍ କୁହାଯାଏ। ଚାଲ, ଏଥର ନେକ୍ସଟ ଯିବା, ୱାନ୍, ବ୍ୟାପକ କ୍ଷେତ୍ର ନେଟୱାର୍କ କିମ୍ବା ୱାଇଡ଼ ଏରିଆ ନେଟୱାର୍କ। ଆର ରେଞ୍ଜ ହେଲା ଇନଫିନିଟି। ଏହା ସରଳ ରୂପରେ ଏକ ପ୍ରଶସ୍ତ କ୍ଷେତ୍ର ନେଟୱାର୍କ। ୱାନ୍ ହେଉଛି ସ୍ଥାନୀୟ କ୍ଷେତ୍ର ନେଟୱାର୍କ, ଲ୍ୟାନ୍ କିମ୍ବା ଅନ୍ୟାନ୍ୟ ନେଟୱାର୍କ ସଂଗ୍ରହ ଯାହା ପରସ୍ପର ସହିତ ଯୋଗାଯୋଗ କରେ। ଏକ ୱାନ୍ ହେଉଛି ନେଟୱାର୍କର ଏକ ନେଟୱାର୍କ ଇଣ୍ଟରନେଟ୍ ସହିତ ବିଶ୍ୱର ସବୁ ବୃହତ one. A wide area network, WAN, is collection of local area network or other network that communicate with one another. A WAN is a essential network of network with the internet of world largest WAN. ତାମାନେ ଛୋଟ ଛୋଟ ସହର, ମାନେ ଏଇଟା ଗୋଟେ ହେଲା ମ୍ୟାନ୍, ଏଇଟା ଗୋଟେ ହେଲା ମ୍ୟାନ୍, ଏଇଟା ହେଲା ଗୋଟେ ମ୍ୟାନ୍, ଏଇଟା ଗୋଟେ ମ୍ୟାନ୍। ଯଦି ଗୋଟେ ଗୋଟେ ଚାରିଟା ମ୍ୟାନ୍ ଯଦି କନେକ୍ସନ୍ ହେଉଛି, ତାହେଲେ ତାକୁ ୱାନ୍ କୁହାଯାଏ। ଦେଖ, ଏଇଠି ମ୍ୟାନ୍ ଅଛି, ଏଠି ମ୍ୟାନ୍ ଅଛି। ଲ୍ୟାନ୍ ଗୁଡ଼ା କନେକ୍ସନ୍ ହୁଏ ମ୍ୟାନ୍ରେ, ମ୍ୟାନ୍ କନେକ୍ସନ୍ ହୁଏ ୱାନ୍ରେ। ୱାନ୍ଟା ହେଲା ଆମର ଇଣ୍ଟରନେଟ୍। ସବୁ ମାନେ କଣ୍ଟ୍ରିରେ କନେକ୍ଟ ହୁଏ। ମନେକର ଏଇଟା ବାଙ୍ଗଲୋର ଅଛି, ଏଇଟା ହାଇଦ୍ରାବାଦ ଅଛି, ଏଇଟା ଓଡ଼ିଶା ଅଛି, ସବୁଯାକ ଯଦି ଆମେ କନେକ୍ସନ୍ କରୁଛୁ, ତାକୁ ୱାନ୍ କୁହାଯାଏ, ୱାଇଡ଼ ଏରିଆ ନେଟୱାର୍କ। ଆଉ ରେଞ୍ଜ ହେଲା ଇନଫିନିଟି। ଚାଲ, ଏଥର ରିଅଲ୍ ଟାଇମ୍ ଟେଷ୍ଟ କରିବା। ବୁଝିପାରିଲେ? ୱାନ୍ ହେଲା ଇନଫିନିଟି, ରେଞ୍ଜ ହେଲା ଇନଫିନିଟି। କଣ୍ଟ୍ରି ଟୁ କଣ୍ଟ୍ରି କନେକ୍ଟିଭିଟିକୁ କୁହାଯାଏ ୱାନ୍। ଦେଖ, ଏହା ହେଲା ଗୋଟେ ୱାଇଡ଼ ଏରିଆ ନେଟୱାର୍କ କନେକ୍ସନ୍, ଯେଉଁଥିରେ କି ଆମର ସେଲ୍ ଟାୱାର ଅଛି, ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, କ୍ଲାଉଡ଼ ଅଛି ଆମ ପାଖରେ, ଗୁଗଲ୍ କ୍ଲାଉଡ଼, ମୋଡ଼େମ୍ ବି ଲାଗିଛି, ଯେଉଁଟାକି ଆମ ଘର ରାଉଟର ପିସିକୁ କନେକ୍ସନ୍ କରାହେଇଛି। କିଛି ରାଉଟର ଅଛି, ସୁଇଚ୍ ଅଛି, ଟିଭି କନେକ୍ସନ୍ ସୁଇଚ୍ରେ, ହୋମ୍ ଗେଟ୍ ବି ଅଛି ଆମ ପାଖରେ। ଦେଖ, ଏବେ ଆମକୁ ଯଦି ଆମେ ଆମକୁ ସିମ୍ ୟୁଜ୍ କରୁଛୁ, ମନେକର ଆମେ ଜିଓ ନେଟୱାର୍କ ୟୁଜ୍ କରୁଛୁ, ତ ଜିଓ ନେଟୱାର୍କ କନେକ୍ସନ୍ କରିବା। ଜିଓ ହେଇଗଲା। ଯଦି ଆମେ ଯାଉଛୁ, ଏୟାରଟେଲ୍ ନେଉଛୁ, ଆମେ ଏୟାରଟେଲ୍ ସିମ୍ କିଣୁଛୁ, ଏୟାରଟେଲ୍ ସିମ୍ ଯେତେବେଳେ ଆମେ ମୋବାଇଲରେ ପଶାଉଛୁ, ଗୋଟେ ଦିଆଯାଏ ଏୟାରଟେଲ୍ ସିମ୍। ଦେଖ, ହେଇଗଲା। ସିମ୍ ବି ମିଳେ, କିନ୍ତୁ ଆମେ ଘର ୱାଇଫାଇ ଲଗେଇ ପାରିବୁ। ହୋମ୍ ନେଟୱାର୍କ କେତେ ରହୁଛି? ଅଛି ନେଟୱାର୍କ କନେକ୍ସନ୍ କରିବା। କନେକ୍ସନ୍ ହେଇଗଲା, କନେକ୍ସନ୍ ହେଲା ନେଟୱାର୍କ, ହୋମ୍ ନେଟୱାର୍କ। ଦେଖିବା ଆମକୁ କେଉଁ ନେଟୱାର୍କ ଦେଖାଉଛି। ହୋମ୍ ଗେଟୱେ, ହୋମ୍ ସହିତ କନେକ୍ଟ କଲେ, welcome କରିଦେଲେ, ଠିକ୍ ଅଛି। ତ ହୋମ୍ ଗେଟ୍ କନେକ୍ସନ୍ ହେଲା, ଏଇଟା ହୋମ୍ ହେଲା ନେଟୱାର୍କ ସବୁ ଅଛି। ଆଉ ଡିଫରେଣ୍ଟ ଏରିକି ମ୍ୟାନ୍କୁ ନେଇକି କରାଯାଏ। ଛୋଟ ଲ୍ୟାନ୍କୁ ନେଇକି ମ୍ୟାନ୍ କରାଯାଏ। ମ୍ୟାନ୍ ମାନେ ମେଟ୍ରୋପଲିଟାନ୍ ଏରିଆର ନେଟୱାର୍କକୁ ଆମେ ଏକ୍ସପାଣ୍ଡ କରିବୁ, ତାହେଲେ ତାକୁ ୱାନ୍ କୁହା। ଗୋଟେ ବାଙ୍ଗଲୋରରେ ଜଣେ ଅଛି, ଜଣେ ଅଛି ନ୍ୟୁୟର୍କରେ, ଜଣେ ଅଛି କାନାଡ଼ାରେ, ସବୁ କନେକ୍ସନ୍ ଯେଉଁ କରାଯାଏ ତାଙ୍କ ମଝିରେ, ତାକୁ କୁହାଯାଏ ୱାନ୍। ରେଞ୍ଜ ହେଲା campus area network. Campus area ମାନେ ଯେମିତି ଗୋଟେ କ୍ୟାମ୍ପସ୍ ଭିତରେ, ମାନେ ଗୋଟେ ସ୍କୁଲ ଭିତରେ କି କ୍ୟାମ୍ପସ୍ ଏରିଆ ଭିତରେ, କଲେଜରେ। ଆଜିକାଲି କଲେଜ ମାନଙ୍କରେ ପ୍ରୋଭାଇଡ଼ କରୁଛନ୍ତି, ଯାହାର ରେଞ୍ଜ ହେଲା 1 କିଲୋମିଟର, 5 କିଲୋମିଟର। ଏଇଟା ବି ଗୋଟେ ଲ୍ୟାନ୍ ଭଳିଆ ହିଁ କାମ କରେ। ଏକ campus network, campus area network, corporate area network କିମ୍ବା can ହେଉଛି ଏକ କମ୍ପ୍ୟୁଟର ନେଟୱାର୍କ, ଯାହାକି ଏକ ସୀମିତ ଭୌଗୋଳିକ କ୍ଷେତ୍ର ମଧ୍ୟରେ ସ୍ଥାନୀୟ କ୍ଷେତ୍ର ନେଟୱାର୍କର ଅନ୍ତର ସଂଯୁକ୍ତ ନେଇ ଗଠିତ। A campus network, campus area network, corporate area network or CAN is a computer network made up of interconnection of local area network within a limited geographical area. ମନେକର ସ୍କୁଲ ଭିତରେ କି କଲେଜରେ ଜଣେ ଚାହୁଁଛି ନେଟୱାର୍କ ବନେଇବା ପାଇଁକି। କାରଣ କ'ଣ ପାଇଁକି ସ୍କୁଲରେ କରାଯାଏ? ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁକି କି କିଛି ନୋଟିସ୍ ଆସିଲା, ସେଇଟା ଖାଲି ସ୍କୁଲ ଭିତରେ ହିଁ ରହିବ। ତ ଯେଉଁମାନେ ଲ୍ୟାପଟପ୍ ସ୍କୁଲରେ ଆଣନ୍ତି, ସେମାନେ ହିଁ ଦେଖିପାରିବେ ସ୍କୁଲ ଏରିଆ ନେଟୱାର୍କ ଭିତରେ। ମନେକର ଗୋଟେ କ୍ୟାମ୍ପସ୍ ଏରିଆ ଦେଖିବା। କ୍ୟାମ୍ପସ୍ ଏରିଆ ନେଟୱାର୍କ ଭିତରେ ଗୋଟେ ଲାଇବ୍ରେରୀ ଅଛି, ଗୋଟେ ହଷ୍ଟେଲ ଅଛି, ଗୋଟେ ଏକ୍ଜାମିନେସନ୍ ସେକ୍ସନ୍ ଅଛି, ଆଡ଼ମିସନ୍ ସେକ୍ସନ୍ ଅଛି, ଏକାଡେମିକ୍ ବିଲ୍ଡିଂ ଅଛି। ଏମାନେ ନିଜ ନିଜ ଭିତରେ ଗୋଟେ କମ୍ପ୍ୟୁଟର ନେଟୱାର୍କ କ୍ରିଏଟ୍ କରନ୍ତି, ତାକୁ କୁହାଯାଏ କ୍ୟାମ୍ପସ୍ ନେଟୱାର୍କ ଏରିଆ। ମନେକର ଜଣେ ଲାଇବ୍ରେରୀ ଡିଜିଟାଲ ବହି ରଖିଛି, ସେ ଚାହୁଁଛି ପିଲାମାନେ ତାକୁ ରିଡ଼୍ କରନ୍ତୁ ଅନଲାଇନରେ। ତ ସିଏ ଲିଙ୍କ କରିକି ୱେବସାଇଟ୍ ନିଜର ବନେଇଦେଲେ ନିଜର ସଫ୍ଟୱେରରେ। କୋହା ସଫ୍ଟୱେର୍ ଯଦି ୟୁଜ୍ କରୁଛନ୍ତି, ଲାଇବ୍ରେରୀରେ ପବ୍ଲିଶ କରିଦେଲେ, ତାଙ୍କର ପିଲାମାନେ ସମସ୍ତେ ଘରେ ନ ବସିକି, ଘରେ ହଉ କିମ୍ବା ସ୍କୁଲରେ ୟୁଜ୍ କରିପାରିବେ, ଲାଇବ୍ରେରୀ ଦେଖିପାରିବେ। କିନ୍ତୁ ଏକ୍ଜାମିନେସନ୍ ସେକ୍ସନ୍, ଆଡ଼ମିସନ୍ ସେକ୍ସନ୍, ଇଏ ତ ସ୍କୁଲର ଡାଟା, ତ ସ୍କୁଲ ଭିତରେ ହିଁ ଆକ୍ସେସ୍ କରିପାରିବେ। ସେଥିପାଇଁକି ଏମାନେ କ୍ୟାମ୍ପସ୍ ନେଟୱାର୍କ ୟୁଜ୍ କରନ୍ତି ସ୍କୁଲ କିମ୍ବା କଲେଜରେ। Can B same local area network ଭଳିଆ। ସେଥିପାଇଁକି ରିଅଲ୍ ଟାଇମ୍ ସିମୁଲେସନ୍ ମୁଁ ଆର କରୁନି। ଆମେ ଏବେ ଯିବା ନେକ୍ସଟ ଟପିକ୍। ନେକ୍ସଟ ଟପିକ୍ ହେଲା ଘରର କ୍ଷେତ୍ର ନେଟୱାର୍କ କିମ୍ବା ହୋମ୍ ଏରିଆ ନେଟୱାର୍କ, ଯାହାର ରେଞ୍ଜ ହେଲା 200 ମିଟର ସ୍କୋୟାର, ଯେଉଁଟାକି 2.4 ଗିଗା ହର୍ଜ ଆମେ ୟୁଜ୍ କରୁଛୁ। ହୋମ୍ ଏରିଆ ନେଟୱାର୍କ ହେଉଛି ଏକ ଉପଭୋକ୍ତାଙ୍କର ଏକ ନେଟୱାର୍କ, ଯେଉଁଠାରେ ସମସ୍ତ ଲ୍ୟାପଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ସ୍ମାର୍ଟଫୋନ୍ ଉପକରଣ ଏବଂ ଡିଜିଟାଲ ଉପକରଣ ଏକ ନେଟୱାର୍କ ସଂଯୁକ୍ତ। Home area network is a network in a user home where all the laptop, computer, smartphone and other smart application and they are connected into a network. ଆଜିକାଲି ଦେଖ, ଡିଭାଇସ୍ ସବୁ ଆସିଲାଣି। ଆମେ ଟିଭିରେ ବି ଦେଖିପାରୁଛୁ, ଇଣ୍ଟରନେଟ୍ରେ ଟିଭି ଦେଖିପାରୁଛୁ। ଆମେ ଆଜିକାଲି ଲ୍ୟାପଟପ୍ ୟୁଜ୍ କରିପାରୁଛୁ, ଡେସ୍କଟପ୍ ୟୁଜ୍ କରିପାରୁଛୁ। କେମିତି କାମ କରେ? ସେମିତି ଦେଖ, ଆମର ରାଉଟର ସହିତ DSL modem use କରାଯାଏ। DSL modem ଗୁଡ଼ାକ WAN provider, wireless access network connection ହେଇକି ଇଣ୍ଟରନେଟ୍ ଆସେ। ଆଜିକାଲି ସ୍ମାର୍ଟ ମିଟର ବି ଆସିଗଲାଣି, smart TV, smart printer, smart phone, smart application, ସବୁକିଛି କନେକ୍ସନ୍ ହୁଏ ଆଉ ସେ ଗୋଟେ ନିଜ ଭିତରେ ନେଟୱାର୍କ କ୍ରିଏଟ୍ କରନ୍ତି। ତାକୁ କୁହାଯାଏ ହୋମ୍ ନେଟୱାର୍କ। ଘର ଭିତରେ ଯଦି ଆମେ କିଛି ଆମେ ନେଟୱାର୍କ କ୍ରିଏଟ୍ କରୁଛୁ, ପର୍ସନାଲ୍ ଲୋକାଲ୍ ଏରିଆ ନେଟୱାର୍କ, ଏଇଟା ବି ଗୋଟେ ସେମ୍ ଲୋକାଲ୍ ଏରିଆ ନେଟୱାର୍କ, କିନ୍ତୁ ଘର ଭିତରେ ଆମେ କରୁଛୁ ଯେହେତୁ, ଆକୁ ହୋମ୍ ଏରିଆ ନେଟୱାର୍କ କୁହାଯାଏ। ଚାଲ ଏଥର ସିମୁଲେସନ୍ କରିବା ଆଉ ହୋମ୍ ନେଟୱାର୍କ ଦେଖିବା କେମିତି ଦେଖାଯାଏ। ଦେଖ, ଏଇଟା ହେଲା ଗୋଟେ ହୋମ୍ ନେଟୱାର୍କ। ଆମ ପାଖରେ ନେଟୱାର୍କ ଅଛି, ଆମେ ମୋବାଇଲ ଅଛି, ଫୋନ୍ ଅଛି, ଯେଉଁଟା କି କଲ୍ ହୁଏ, ପିସି ଅଛି, କେବଳ ଲାଗିଛି ୱାଇଫାଇ ନେଟୱାର୍କ ବି ଆମେ ଚଲେଇଛୁ, ପ୍ଲସ୍ ପ୍ରିଣ୍ଟର ଅଛି। ହୋମ୍ ନେଟୱାର୍କ ନେଟୱାର୍କ ସିମ୍ ପଶିଲା ଆମକୁ। ଦେଖ, ଜିଓ ଜିଓ କନେକ୍ଟ ହେଇଗଲା। ଆମେ ଚାହୁଁ ଜିଓ ନେଟୱାର୍କ ଇଣ୍ଟରନେଟ୍ କରିବା। ଏବେ ଆମେ ନେଟୱାର୍କ ସହିତ ସ୍ମାର୍ଟ ଫୋନ୍କୁ ବି ଆମେ କନେକ୍ସନ୍ ଦେଖ, ୱାୟରଲେସ୍ ଆମେ 21 20। ସ୍ମାର୍ଟ ଆମେ ଦେଖିବେ, ଆମର କରିପାରିବେ ଡିଜିଟାଲ ସ୍ମାର୍ଟ ମିଟର ଚାହିଁବେ, ବ୍ଲୁଟୁଥ୍ ଅଛି, ଗ୍ୟାରେଜ କରୁଛୁ ଆମେ କ୍ରିଏଟ୍ କି ନିଜେ ହୋମ୍ ନେଟୱାର୍କ କ୍ରିଏଟ୍ କରିବା। ଏଇଟା ହେଲା ହୋମ୍ ନେଟୱାର୍କ। ଏଇ ଗୋଟେ ଲୋକାଲ୍ ଏରିଆ ନେଟୱାର୍କର ଏକ୍ସାମ୍ପଲ୍, କିନ୍ତୁ ଯେହେତୁ ଆମେ ଘର ଭିତରେ କ୍ରିଏଟ୍ କରୁଛୁ, ସେଥିପାଇଁ ଆକୁ କୁହାଯାଏ ହୋମ୍ ଏରିଆ ନେଟୱାର୍କ। ରେଞ୍ଜ କହିଥିଲି, ରେଞ୍ଜ ହେଲା 200 ମିଟର ସ୍କୋୟାର, 2.4 ଗିଗା ହର୍ଜ। ଯଦି ଆମ ପାଖରେ ଦୁଇଟା ଆଣ୍ଟିନା ଅଛି, ସେଇଟା 5.4 ଗିଗା ହର୍ଜର ଫ୍ରିକ୍ୱେନ୍ସି ଟ୍ରାନ୍ସଫର୍ କରିବେ। ମୁଁ ସଜେଷ୍ଟ କରିବି, ଯଦି 5.4 ଯଦି ୟୁଜ୍ କରୁଛନ୍ତି, ଅଧିକା ଆପ୍ଲିକେସନ୍ସ ଆପଣ ୟୁଜ୍ କରୁଛନ୍ତି ଘର ଭିତରେ, ତାହେଲେ 5.4କୁ ନିଅନ୍ତୁ, ତାକି ଫ୍ରିକ୍ୱେନ୍ସି ଅଧିକା ରହିବ ତା'ର। ଚାଲ ଏଥର ନେକ୍ସଟ ଟପିକକୁ ଯିବା, ୱାୟରଲେସ୍ ଲୋକାଲ୍ ଏରିଆ ନେଟୱାର୍କ, WLAN। ଇଏ ବି ଗୋଟେ ଲୋକାଲ୍ ଏରିଆ ନେଟୱାର୍କର ଏକ୍ସାମ୍ପଲ୍। ଏକ ୱାୟାରଲ୍ୟାନ୍ କିମ୍ବା ବେତାର ଲ୍ୟାନ୍ ଏକ ନେଟୱାର୍କ ଯାହାକି ଉପକରଣ ଗୁଡ଼ିକ ବେତାର ଭାବେ ସଂଯୋଗ ଏବଂ ଯୋଗାଯୋଗ କରିବାକୁ ଅନୁମତି ଦିଏ। A WLAN or wireless LAN is a network that allows device to connect and communicate wirelessly. ଦେଖ, ଏ ଯେମିତି ଆମ ଘର ନେଟୱାର୍କ ଅଛି ଆଉ ଆମର ଇଣ୍ଟରନେଟ୍ ଅଛି। ଆମେ ଯେମିତି କହିଲୁ, printer, computer, webcam system, sound system, mobile, digital camera, ସବୁକିଛି ଆମେ ଘରେ ୱାୟରଲେସ୍ ଥ୍ରୁ କନେକ୍ସନ୍ କରିପାରିବା। ଯଦି ଆମେ ଚାହୁଁଛୁ ୱାୟାର୍ଡ଼ କନେକ୍ସନ୍ କରିବା ପାଇଁ, ୱାୟାର୍ଡ଼ ବି କରିପାରିବୁ। ଯଦି ଆମେ ଚାହୁଁଛୁ ୱାୟରଲେସ୍ କନେକ୍ସନ୍ କରିବା ପାଇଁ, ତାହେଲେ ଆମେ ୱାୟରଲେସ୍ ଥ୍ରୁ ବି କରିପାରିବୁ। ଦେଖ, ମେଟ୍ରୋ କୋର୍ ନେଟୱାର୍କରେ କେମିତି ୟୁଜ୍ କରାଯାଏ। ଆମେ ଏଇ ଟାଇପ୍ର ନେଟୱାର୍କ ଦେଖିଥିବୁ, ମେଟ୍ରୋ ସେଲ୍ରେ ୟୁଜ୍ କରାଯାଏ। ଗୋଟେ ଗୋଟେ ସେଲ୍ ଟାୱାର ଟାଇପ୍ର ଥାଏ, ଯେଉଁଟାକି ୱାୟରଲେସ୍ ଥ୍ରୁ ୟୁଜ୍ କରାଯାଏ। ଡୋମ୍ ଥାଏ, ଡୋମ୍ ଥ୍ରୁ ସେମାନେ କନେକ୍ସନ୍ କରିକି ଘରେ ପଠାଯାଏ ନେଟୱାର୍କ, ଯେଉଁଟାକି 5G network, LTE 5G network। ଘର ଭିତରେ, ସହରରେ ଏସବୁ କନେକ୍ସନ୍ କରାଯାଏ, ତାକୁ କୁହାଯାଏ ୱାୟରଲେସ୍ ନେଟୱାର୍କ। ଯଦି ୱାଇଫାଇ ଥ୍ରୁ ଆମେ କନେକ୍ସନ୍ କରୁଛୁ, ତାକୁ କୁହାଯାଏ ୱାୟରଲେସ୍ ନେଟୱାର୍କ। ଚାଲ ଏଥର ନେକ୍ସଟ ଟପିକକୁ ଯିବା। ୱାୟରଲେସ୍ ନେଟୱାର୍କର ଟାଇପ୍ସ ଦେଖିବା ଆମେ। ଦେଖ, 802.11 ଥାଏ, ଯେଉଁଟାକି 2.4 ଗିଗା ହର୍ଜ। ତା ବ୍ୟାଣ୍ଡୱିଡ୍ଥ ଥାଏ 1 to 2 Mbps, ଯେଉଁଟା ରେଞ୍ଜ ଥାଏ 100 ମିଟର, 300 ଫିଟ୍, 300 ଫିଟ୍ ଥାଏ। The first approve specification ହେଲା 802.11 ଫ୍ୟାମିଲିର। ତାପରେ 802.11a ଆସୁଛି, 5 ଗିଗା ହର୍ଜ, ଯେଉଁଟାକି 54 Mbps ରହିବ, ତାର 150 ମିଟର। 802b ଆସେ, 2.4 ଗିଗା ହର୍ଜର, ତାର ସ୍ପିଡ଼ 11 Mbps। 802.11g ଅଛି, 2.4 ଗିଗା ହର୍ଜ, 54 Mbps। ହୋମ୍ର ଥାଏ, ଗୋଟେ ଥାଏ ହାଇପର ଲ୍ୟାନ୍ ଥାଏ, 5GB। ଏରା ସବୁ ଡେଡ଼ିକେଟେଡ଼ 3G mobile, 4G mobile କି LTE system ପାଇଁକି ୟୁଜ୍ କରାଯାଏ। ଆମେ ୟୁଜ୍ କରୁ ଜେନେରାଲି 802.11b, ଯେଉଁଟାକି ଆମ ଲ୍ୟାପଟପ୍ ନେଟୱାର୍କ ଘରେ ୟୁଜ୍ କରାଯାଏ, ସେଇଟା ହେଲା 802.11b। Other types of area network, ଅନ୍ୟାନ୍ୟ କ୍ଷେତ୍ର ନେଟୱାର୍କ କ'ଣ କ'ଣ ଥାଏ? ପର୍ସନାଲ୍ ଏରିଆ ନେଟୱାର୍କ ଯଦି a network that surround an individual, a wireless PAN, WPAN, might be created between Bluetooth device। ଏଠି ଯଦି ଏକ ନେଟୱାର୍କ ଯାହା ଏକ ବ୍ୟକ୍ତିକୁ ଘେରିଥାଏ, ବ୍ଲୁଟୁଥ୍ ଡିଭାଇସ୍ ମଧ୍ୟରେ ବେତାର ସୃଷ୍ଟି କରିଥାଏ। ଯଦି ଆମେ ବ୍ଲୁଟୁଥ୍ ଦ୍ୱାରା ବି ଆମେ ନେଟୱାର୍କ କ୍ରିଏଟ୍ କରୁଛୁ, ତାକୁ କୁହାଯାଏ ପ୍ୟାନ୍। Personal area network, storage area network connect server to data storage device through technology like Fibre Channel. ଯଦି ଆମେ ଚାହୁଁଛୁ ଷ୍ଟୋରେଜ୍ ଏରିଆ ନେଟୱାର୍କ ନିଜର ବନାଇବା ପାଇଁ କି, ଯେମିତି ଫାଇବର ଚ୍ୟାନେଲ୍ ପରି ଟେକ୍ନୋଲୋଜି ମାଧ୍ୟମରେ ସର୍ଭର ଡାଟା ଷ୍ଟୋରେଜ୍ ଡିଭାଇସ୍ ସହିତ ସଂଯୋଗ କରେ। ଗୋଟେ ମନେକର ଆମେ ନେଟୱାର୍କରେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍କୁ କନେକ୍ଟ କରିକି ତା'ର ଷ୍ଟୋରେଜକୁ ଆମେ ବଢ଼ଉଛୁ। ଯେମିତି ଫେସବୁକ୍, ଗୁଗଲ୍ ନିଜର ଡାଟା ସେଣ୍ଟର ବନେଇଥାନ୍ତି, ସେମାନେ ଷ୍ଟୋରେଜ୍ ଏରିଆ ନେଟୱାର୍କ ନିଜର ବନେଇଥାନ୍ତି। ନିଜର ଡାଟା ସବୁ, ୟୁଜର୍ ମାନେ ଆମମାନଙ୍କ ଡାଟା ସବୁ ସେମାନେ ଷ୍ଟୋର୍ କରି ରଖିଥାନ୍ତି ଡାଟା ସେଣ୍ଟରରେ। ଆଉ ସେଇ ନେଟୱାର୍କକୁ କୁହାଯାଏ storage area network। System area network, also called cluster area network, ଯେଉଁଟାକି ହେଲା link performance computer with high speed connection in cluster configuration. କ୍ଲଷ୍ଟରରେ ଯଦି ଆମେ ତିଆରି କରୁଛୁ, ସେଇ ଲିଙ୍କ କରାଯାଏ। କ୍ଲଷ୍ଟର ମାନେ ମନେକର ଗୋଟେ ଯଦି କ୍ଲଷ୍ଟରରେ ମନେକର ଆମେ ଦୁଇଟା ସିଷ୍ଟମକୁ ରଖିଦେଲୁ, ଦୁଇଟା ଷ୍ଟୋରେଜ୍ ଏରିଆ ରଖିଦେଲୁ, ଯଦି ଗୋଟେ ଫେଲ୍ ହେଇଯାଉଛି କ୍ଲଷ୍ଟରରେ, ଆଉ ଗୋଟେ ଅଟୋମେଟିକାଲି ଆକ୍ଟିଭ୍ ହେଇଯିବ ଆଉ ଲସ୍ କରିବନି। ମନେକର ଫେସବୁକ୍ରେ ଆମେ ଡାଟା ରଖିଛୁ, ଆମର ୟୁଜର୍ ଡାଟା ରଖିଛି। ମନେକର ଫେସବୁକ୍ର ଜର୍ମାନୀ ଡାଟା ବ୍ଲାଷ୍ଟ ହେଇଗଲା କି ଲସ୍ ହେଇଗଲା, କିନ୍ତୁ ଆମେ ତ ଆମ ଡାଟା ସବୁ କରେକ୍ଟଲି ପାଉଛୁ। ଜର୍ମାନୀ କିନ୍ତୁ ଲସ୍ ହେଇଗଲା, କିନ୍ତୁ ଆମେ ଆମ ଡାଟା ପାଉଛୁ, କାରଣ ଇଟଲିରେ ତାଙ୍କର ଆଉ ଗୋଟେ ଥିବ ଡାଟା ସେଣ୍ଟର, ଯେଉଁଟାକି କ୍ଲଷ୍ଟର ନେଟୱାର୍କ ସହିତ କନେକ୍ସନ୍ ହେଇକି ଥିବ। ଯେମିତି ଗୋଟେ ଡାଉନ୍ ହେଇଗଲେ, ଡିଜାଷ୍ଟର ହେଇଗଲେ, ତ ଆରଟା ଅଟୋମେଟିକାଲି ଅଫ୍ ହେଇକି ଆମକୁ ଡାଟା ପ୍ରୋଭାଇଡ଼ କରିବ, ତାକି ଆମେମାନେ ଫେସ୍ କରିବୁନୁ କିଛି ପ୍ରୋବ୍ଲେମ୍। ସେଥିପାଇଁ ତାକୁ କୁହାଯାଏ cluster area network। Passive optical local area network, POLAN, ଏକାଧିକ ଅପ୍ଟିକାଲ ଫାଇବର ଏକାଧିକ ଡିଭାଇସ୍ ସେବାକୁ କରିବାକୁ ଅନୁମତି ଦେବା ପାଇଁକି ପୋଲାନ୍ ଫାଇବର ବ୍ୟବହାର କରାଯାଏ। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲ୍ୟାନ୍ ଅଛି। ହାଇ ଲ୍ୟାନ୍ ଅଛି, ଲଜିକାଲ ଇଥରନେଟ୍ ଅଛି, ଟୋକନ୍ ଅଛି, ଟୋକନ୍ ରିଙ୍ଗ ଅଛି, Metropolitan Area Network Working Group ଅଛି, ୱାୟାରଲେସ୍, ବହୁତ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କ ଅଛି। ଆପଣ ଦେଖିପାରିବେ, ଏଇଠି ବହୁତ ଟାଇପ୍ର ନେଟୱାର୍କ ଆମେ ୟୁଜ୍ କରୁଛୁ। ତା'ର ଷ୍ଟାଣ୍ଡାର୍ଡ଼ ଗୁଡ଼ାକ ଏଇଟା ହେଲା IEEE standard. ସେସବୁ ବନେଇଛନ୍ତି ଏସବୁ ନେଟୱାର୍କ ପାଇଁକି। ଆଉ OSI model, OSI ମଡ଼େଲରେ ଆମର ସାତଟା ଲେୟାର ଅଛି, ଯେଉଁଥିରେ କି ଆମେ ଫାଇଲ୍ ଟ୍ରାନ୍ସଫର୍ କରୁଛୁ ଆଉ ରିସିଭ୍ କରୁଛୁ ସବୁ ସିଷ୍ଟମ୍ର। OSI layer ଆମେ ନେକ୍ସଟ ଡେରେ ପଢ଼ିବା। ଆଜି ହେଲା OSI ମଡ଼େଲର ବେସିକ୍ କହିଦେଉଛି ଯେ physical data link layer, network layer, transport layer, session presentation ଆଉ ଆପ୍ଲିକେସନ୍ ଲେୟାର। ସାତଟା ଲେୟାର ଅଛି। ସାତଟା ଲେୟାର ଆମେ ଧୀରେ ଧୀରେ ପଢ଼ିବା। ଫିଜିକାଲ ଲେୟାରରେ ଆମର ହବ୍ ଆସେ, ଡାଟା ଲିଙ୍କ ଲେୟାରରେ ଆମର ସୁଇଚ୍ ଆସେ, ନେଟୱାର୍କରେ ରାଉଟର ଆସେ, ଟ୍ରାନ୍ସପୋର୍ଟରେ ଆମର ଫାୟାରୱାଲ୍ ଆସେ, ତାପରେ ଆଉ ସବୁ ଆପ୍ଲିକେସନ୍ ଥ୍ରୁ ଅଛି। ନେକ୍ସଟ କ୍ଲାସ୍ରେ ମୁଁ କହିବି ଆପଣଙ୍କୁ ଡିଟେଲ୍ସରେ OSI model. ଚାଲ, ଏଥର ନେକ୍ସଟ ଟପିକକୁ ଯିବା। ଏଥର ଦେଖିବା ନେଟୱାର୍କ ପ୍ରସାରଣ କି ନେଟୱାର୍କ ଟ୍ରାନ୍ସମିସନ୍ କେମିତି ହୁଏ। ଦେଖ, ଏ ୟୁଜର ମନେକର ଚାହୁଁଛି କିଛି ସେଣ୍ଡ କରିବା ପାଇଁ କି ବିକୁ। A sending and B receiving। ଏ ହେଲା ସେଣ୍ଡର, ବି ହେଲା ରିସିଭର। ପୁଣି ବି ଛାଡ଼ିବ, ଏଇଠାରୁ ଆକ୍ନୋଲେଜମେଣ୍ଟ କରିବ। B sending, A receiving। B send କରୁଛି, ଏ ରିସିଭ୍ କରୁଛି। ଦୁଇ ଟାଇପ୍ର ଅଛି ସେଣ୍ଡ କରାଯାଏ। ଗୋଟେ ହେଲା ଆସିଙ୍କ୍ରୋନାଇଜେସନ୍ ଟ୍ରାନ୍ସମିସନ୍, ଗୋଟେ ହେଲା ସିଙ୍କ୍ରୋନାଇଜେସନ୍ ଟ୍ରାନ୍ସମିସନ୍। ଯଦି ଆମେ ଏ, ବି, ସି ରହିକି ଡି, ପୁଣି ରହିକି ଇ, ଏଫ୍, ଜି ଦେଉଛୁ, କଣ୍ଟିନ୍ୟୁଅସ୍ ନାହିଁ, ତାକୁ ଆସିଙ୍କ୍ରୋନସ୍ କୁହାଯାଏ। ଯଦି ଆମେ A, B, C, D, E, F, G, H, I, J, ଯଦି ଆମେ କଣ୍ଟିନ୍ୟୁଅସଲି ଆମେ ଟ୍ରାନ୍ସମିସନ୍ କରୁଛୁ, ତାକୁ ସିଙ୍କ୍ରୋନାଇଜେସନ୍ ଟ୍ରାନ୍ସମିସନ୍ କୁହାଯାଏ। ଏବେ ଦେଖିବା କେମିତି ଟ୍ରାନ୍ସମିସନ୍ ହୁଏ। ମନେକର ଗୋଟେ ୟୁଜର୍ କମ୍ପ୍ୟୁଟର ଖାଲି ଟ୍ରାନ୍ସମିସନ୍ କରୁଛି, କିଛି ରିସିଭ୍ କରୁନି, ତାକୁ କୁହାଯାଏ ସିମ୍ପ୍ଲେକ୍ସ। ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍, ବେଷ୍ଟ ଏକ୍ଜାମ୍ପଲ୍ ହେଲା ହବ୍। ହବ୍ ଖାଲି ଟ୍ରାନ୍ସମିସନ୍ କରେ, ରିସିଭ୍ କରେନି। ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍। ଏବେ ଫୁଲ୍ ଡୁପ୍ଲେକ୍ସକୁ ଯିବା। ଫୁଲ୍ ଡୁପ୍ଲେକ୍ସ କ'ଣ? ସେଣ୍ଡ ବି କରିବ, ରିସିଭ୍ ବି କରିବ ଆଟ୍ ଏ ଟାଇମ୍। ସେଣ୍ଡ କଲା, ସାଙ୍ଗେ ସାଙ୍ଗେ ରିସିଭ୍ ବି କଲା। ଆଉ ହାଫ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ ମାନେ କ'ଣ? ସେଣ୍ଡ କରିବ ଯେତେବେଳେ, ରିସିଭ୍ କରିବନି ସେତେବେଳେ। ଯଦି ରିସିଭ୍ କରୁଛି, ସେତେବେଳେ ସେଣ୍ଡ କରିପାରିବନି। ଡାଟା ଗୁଡ଼ାକ ୱେଟ୍ କରିବେ ସେଇଠି। ଗୋଟେ ରିସିଭ୍ ହେଇସାରିଲା ପରେ ସେଣ୍ଡକୁ କରିବା ପାଇଁକି, ରିସିଭ୍ ଡାଟାକୁ ଆକ୍ସେପ୍ଟ କରିବା ପାଇଁକି। ଦେଖ, ଟ୍ରାନ୍ସମିସନ୍ ମୋଡ଼୍ କେମିତି ଥାଏ? ମେନ୍ ଫ୍ରେମ୍, ମେନ୍ ଫ୍ରେମ୍ ମାନେ ସର୍ଭର, ସର୍ଭରକୁ ଡାଇରେକ୍ସନ୍ ଅଫ୍ ଡାଟା ଯାଉଛି ମନିଟରକୁ, ଏଇଟା ହେଲା ସିମ୍ପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ କ'ଣ? PC to PC, PC to PC ଯାଉଛି ଆଟ୍ ଏ ଟାଇମ୍, ମାନେ ଟ୍ରାନ୍ସଫର୍ କରୁଛି ଡାଟା ଆଟ୍ ଏ ଟାଇମ୍, ପୁଣି ରିସିଭ୍ କରିବ ବି ଆଟ୍ ଏ ଟାଇମ୍, ମାନେ ସେଇ ସେମ୍ ଟାଇମ୍ରେ ରିସିଭ୍ ଆଉ ଟ୍ରାନ୍ସମିସନ୍ ହେବନି। ଫୁଲ୍ ଡୁପ୍ଲେକ୍ସ କ'ଣ? Direction of data at a time, ମାନେ ଆଟ୍ ଏ ଟାଇମ୍ ଟ୍ରାନ୍ସଫର୍ ହେବ, ରିସିଭ୍ ବି ହେବ ସାଙ୍ଗେ ସାଙ୍ଗେ। ତ ଏଇଟା ହେଲା ଆମର ଟ୍ରାନ୍ସମିସନ୍ ମୋଡ଼୍। ତ ଡିଫରେଣ୍ଟ ମାଇକ୍ରୋୱେଭ୍ ଟ୍ରାନ୍ସମିସନ୍ ମୋଡ଼୍ ଥାଏ, କମ୍ୟୁନିକେସନ୍ ସାଟେଲାଇଟ୍ ଥ୍ରୁ ହୁଏ, କୋଏକ୍ସିଆଲ୍ କେବଲ୍ ଥ୍ରୁ ହୁଏ ଆଉ ୱାୟାର ଥ୍ରୁ ବି ହୁଏ। ୱାୟାର ଥ୍ରୁ କ'ଣ? ଟେଲିଫୋନ୍ କମ୍ୟୁନିକେସନ୍, ଆମର କପର ୱାୟାର ବି ଅଛି। କୋଏକ୍ସିଆଲ୍ କ'ଣ? ଆମର ଏ ଯେଉଁ ଟେଲିଫୋନ୍, ଟିଭି ଏସବୁ ଆମେ ୟୁଜ୍ କରୁଛୁ, ସେଇଟା ହେଲା କୋଏକ୍ସିଆଲ୍ କେବଲ୍ ଥ୍ରୁ ଆମେ ଟ୍ରାନ୍ସମିସନ୍ କରୁଛୁ। ମାଇକ୍ରୋୱେଭ୍ କ'ଣ? ଆମେ ଯେଉଁ ୟୁଜ୍ କରୁଛୁ ମାଇକ୍ରୋୱେଭ୍ ଆମର ଖାଦ୍ୟ ଗରମ କରିବା ପାଇଁ, ସେଇଟା ବି ଗୋଟେ ମୋଡ଼୍ ଅଫ୍ ଟ୍ରାନ୍ସମିସନ୍, ସେଇଟା ବି ଗୋଟେ ସିଗ୍ନାଲ୍ ଟ୍ରାନ୍ସମିସନ୍ କରୁଛି। ତା ଥ୍ରୁ ଆମେ ହିଟ୍ କରିପାରୁଛୁ ଆମର ଖାଦ୍ୟକୁ କି ଚିକେନକୁ କି ଯାହା ବି ଫୁଡ଼୍ ଅଛି, ଆମେ ତାକୁ ଗରମ କରିପାରୁଛୁ ଥ୍ରୁ ମାଇକ୍ରୋୱେଭ୍। ତ ସେଇଟା ଗୋଟେ ହେଲା ଗୋଟେ mode of transmission. Communication satellite, ଯେମିତିକି ଆମେ ୟୁଜ୍ କରୁଛୁ ମୋବାଇଲ ୟୁଜ୍ କରୁଛୁ, ମୋବାଇଲର କମ୍ୟୁନିକେସନ୍ ପାଇଁକି ୟୁଜ୍ କରୁଛୁ, ସାଟେଲାଇଟ୍ ଥ୍ରୁ କମ୍ୟୁନିକେସନ୍ ହେଉଛି। ଆମର ସେଟଅପ୍ ବକ୍ସ, ସେଇଟା ବି ଗୋଟେ କମ୍ୟୁନିକେସନ୍, ସେଇଟା ହେଲା ମୋଡ଼୍ ଅଫ୍ ଟ୍ରାନ୍ସମିସନ୍। ଆଚ୍ଛା, ଏଥିରେ ଆପଣଙ୍କର କ'ଣ ଡାଉଟ୍ ଅଛି ଆଗ ଚାପ୍ଟରକୁ କି ଏଇ ମୋଡ଼୍ ଅଫ୍ ଟ୍ରାନ୍ସମିସନ୍ରୁ କ'ଣ ଡାଉଟ୍ ଅଛି କୁହ, ପଚାର। ରାକେଶ ପଚାରୁଛନ୍ତି, ସାର୍, ଆମେ ଗୋଟେ ନେଟୱାର୍କରେ ବେଶୀ ପ୍ରିଣ୍ଟର ୟୁଜ୍ କରିପାରିବା କି? ହଁ, ତୁମେ ପ୍ରିଣ୍ଟର ଚାହିଁଲେ ୟୁଜ୍ କରିପାରିବ, କିନ୍ତୁ ଆମେ ନେଟୱାର୍କରେ ଯଦି ଅଛୁ, ଆମେ ଗୋଟେ ପ୍ରିଣ୍ଟର କାହିଁକି ନ ୟୁଜ୍ କରିବୁ? ବେଶୀ ପ୍ରିଣ୍ଟର ଯଦି ଆମେ ୟୁଜ୍ କରିବୁ, ଆମକୁ କଷ୍ଟ ବି ଅଧିକା ପଡ଼ିଯିବ। ସେଥିପାଇଁ କି ତ ଆମେ ନେଟୱାର୍କ ୟୁଜ୍ କରୁଛୁ। ନେଟୱାର୍କ ଆମେ ପ୍ରିଣ୍ଟ କରିପାରିବା ସବୁ, ତ ଗୋଟେ ଆମେ ଏଇ ପ୍ରିଣ୍ଟରକୁ ନେଇ ୟୁଜ୍ କରିବା, ସବୁ କମ୍ପ୍ୟୁଟର କରିପାରିବା। ସେଥିପାଇଁ କି ଆମେ ସିଙ୍ଗଲ ପ୍ରିଣ୍ଟର ୟୁଜ୍ କରୁଛୁ। ସାର୍, ମେଟ୍ରୋପଲିଟାନ୍ ଏରିଆରେ ସ୍କୁଲକୁ ଆମେ କେମିତି କରିବା? ଦେଖ, ମେଟ୍ରୋପଲିଟାନ୍ ଏରିଆରେ ସ୍କୁଲ ନେଟୱାର୍କ ଯଦି ତୁମେ କରିବା ପାଇଁ ଚାହୁଁଛ, ତୁମେ ନିଜ ସର୍ଭର ଆଣ, ସ୍କୁଲରେ ସର୍ଭର ଲଗାଅ, ସର୍ଭର ଥ୍ରୁ ତୁମେ କନେକ୍ଟ କରିପାରିବ ଆଉ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ୟୁଟର କି ଷ୍ଟୁଡେଣ୍ଟମାନଙ୍କୁ ତୁମେ କନେକ୍ସନ୍ କରିବା ପାଇଁକି DHCP enable କରିବ। DHCP enable କଲେ IP address ସମସ୍ତଙ୍କୁ ପ୍ରୋଭାଇଡ଼ ହେବ, ଯେଉଁମାନେ କନେକ୍ସନ୍ ହେବେ ସେଇ ନେଟୱାର୍କକୁ, ତାପରେ ସେମାନେ ଇଜିଲି ଆକ୍ସେସ୍ କରିପାରିବେ ଡାଟା। ସାର୍, ୱାୟରଲେସ୍ ଏରିଆ ନେଟୱାର୍କ ଇଣ୍ଟରନେଟ୍ରେ ଆମେ, ଆଚ୍ଛା, ଗୁଗଲ୍ କେମିତି କାମ କରାଯାଏ ଜଣେ ପଚାରି। ଗୁଗଲ୍ କେମିତି କାମ କରାଯାଏ? ଦେଖ, ଆମେ ଯେତେବେଳେ ସର୍ଚ୍ଚ ବାର୍ ଓପନ୍ କରୁଛୁ, ନିଜର ସର୍ଚ୍ଚ ବାର୍ ଓପନ୍ କଲାବେଳେ ଆମକୁ ଉପରେ ଗୋଟେ ବାର୍ ଥାଏ, ଯେଉଁଠିକି ସର୍ଚ୍ଚ ବାର୍ରେ ଆମେ ଲେଖିବାକୁ ପଡ଼େ google.com। ଆମେ ଲେଖିଲୁ ମନେକର google.com, ସିଏ ଯାଏ ଆମର ଫାଷ୍ଟ DNSକୁ, DNSରେ ଯାଇକି ଲୁକଅପ୍ କରେ। ଲୁକଅପ୍ କରିସାରିଲା ପରେ ସେ ମେନ୍ ସର୍ଭରକୁ ଯାଏ, ସର୍ଭରରେ ଡିଟେଲ୍ସ ଚେକ୍ କରେ। ଗୁଗଲ୍ ଯଦି ଡାଟା ପାଇଯାଏ, ପୁଣି ଆସେ DNS through ଆମ ସିଷ୍ଟମ୍ରେ ରିସିଭ୍ ହେଇଯାଏ। ତ DNS ଆଉ ମଝିରେ ଆସେନି, ତ ଡାଇରେକ୍ଟ କନେକ୍ସନ୍ ହେଇଯାଏ ତୁମର ଗୁଗଲ୍ ସହିତ। ସେଥିପାଇଁ କି DNS ଆଉ DHCP main. DNS, DHCP ମୁଁ କହିବି ଆଗ କ୍ଲାସ୍ରେ। ସେଥିପାଇଁ କି ସାର୍ ପଚାରୁଛନ୍ତି, ରୋହିତ ପଚାରୁଛନ୍ତି, ସାର୍, OSI ମଡ଼େଲରେ ଆପ୍ଲିକେସନ୍ ଲେୟାର କାମ କ'ଣ? ହଁ, OSI ମଡ଼େଲଟା ମୁଁ ଭଲସେ କହିବି। ଆପ୍ଲିକେସନ୍ ଲେୟାର ହେଲା ଆମ ସିଷ୍ଟମ୍ ଭିତରେ ହିଁ ରହେ, ଆମ ସିଷ୍ଟମ୍ଟା ହିଁ ଲାଷ୍ଟ ପାର୍ଟ, ଯିଏ ଆମର ଅପରେଟିଂ ସିଷ୍ଟମ୍ ଭିତରେ ଆପ୍ଲିକେସନ୍ ଲେୟାରଟା ଥାଏ, ରିସିଭ୍ ହୁଏ ଆଉ ସେଣ୍ଡ ହୁଏ। ମୁଁ ଭଲସେ OSI ମଡ଼େଲଟା ଡିଟେଲ୍ସ କହିବି ନେକ୍ସଟ ଟପିକ୍ରେ, ମାନେ ନେକ୍ସଟ ଡେରେ କହିବି। ଆଜି OSI ମଡ଼େଲର ଖାଲି ବେସିକ୍ କହୁଛି ଯେ ସାତଟା ଲେୟାର ଥାଏ, ବାସ୍। ସୁରେଶ କହୁଛନ୍ତି କି, ସାର୍, ଆମେ ଘରେ ୱାଇଫାଇ କରିପାରିବା କି? ଅଲରେଡ଼ି ତୁମେ ଘରେ ୱାଇଫାଇ ହିଁ ଥାଏ। ତୁମେ ଯଦି ଚାହିଁବ, ତୁମ ଘରେ ତୁମେ ADSL ଗୋଟେ ADSLର ମିଳେ ରାଉଟର, ତୁମେ ଆଣିକି ଫୋନ୍ରେ କନେକ୍ସନ୍ କରିପାରିବ, ୱାଇଫାଇ ଲଗାଇ ପାରିବ। କିମ୍ବା ତୁମ ଘରେ ଅଲରେଡ଼ି ଯଦି କୋଏକ୍ସିଆଲ୍ କେବୁଲ୍ର ନେଟୱାର୍କ ଅଛି, ତୁମେ ଚାହୁଁଛ ୱାଇଫାଇ କରିବା ପାଇଁକି, ତ ୱାଇଫାଇ ଡିଭାଇସ୍ ବି ଆସେ। ଡାଇରେକ୍ଟ ତୁମେ ଆଣିକି ଯେଉଁ ଲ୍ୟାନ୍ କେବୁଲ୍ ଲଗାଇଦେଲେ, ଚାରିଟା ପୋର୍ଟ ଥାଏ ତା ଭିତରେ, ଲ୍ୟାନ୍ କେବୁଲ୍ ଲଗାଇଦେଲେ। ଅଟୋମେଟିକାଲି ୱାଇଫାଇ ହେଇଯିବ କନେକ୍ସନ୍। ତୁମକୁ ଖାଲି ୱାଇଫାଇ ଡିଭାଇସ୍ଟା କିଣିବାକୁ ପଡ଼ିବ। ଆଉ କାହାର କିଛି ଡାଉଟ୍ ଅଛି ଯଦି ପଚାର। ସାର୍, କେବୁଲ୍ ଉପରେ ଅଛି। କେବୁଲ୍ ମୁଁ କହିଲି, ଦୁଇ ଟାଇପ୍ର କନେକ୍ସନ୍ ହୁଏ, 568A, 568B, cross cable ଆଉ ଷ୍ଟ୍ରେଟ୍ କେବୁଲ୍। ସାର୍, ଆଚ୍ଛା, ନେକ୍ସଟ କହୁଛନ୍ତି, ସାର୍, ମ୍ୟାନ୍ ଆଉ ୱାନ୍ ଭିତରେ ଡିଫରେନ୍ସ କ'ଣ? ଆଚ୍ଛା, ମ୍ୟାନ୍ ଆଉ ୱାନ୍ ଭିତରେ ଡିଫରେନ୍ସ ହେଲା, ମ୍ୟାନ୍ ହେଲା ଆମର ମେଟ୍ରୋପଲିଟାନ୍ ଏରିଆ, ଯାହାର ରେଞ୍ଜ ବହୁତ କମ୍ ଥାଏ, ଆଉ ୱାଇଡ଼ ଏରିଆ ନେଟୱାର୍କ ଯେଉଁଟା ଇନଫିନିଟି ଥାଏ, ଯେଉଁଟାକି ୱାୟାରଲେସ୍ ମାନେ ୱାଇଡ଼ ଏରିଆ ନେଟୱାର୍କରେ ୟୁଜ୍ କରାଯାଏ, ଯେଉଁଟାକି ଆମର ଇନଫିନିଟି ଥାଏ। ଦୁଇଟାଙ୍କ ଭିତରେ ଡିଫରେନ୍ସ ହେଲା ଏଇଟା କି ତୁମେ ଯଦି ଇଣ୍ଟରନେଟ୍ ସହିତ କନେକ୍ସନ୍ କରୁଛ, ତୁମେ ଗ୍ଲୋବାଲି କନେକ୍ଟ କରୁଛ। ଆଉ ଯଦି ତୁମେ ମ୍ୟାନ୍ କନେକ୍ସନ୍ କରୁଛ, ମେଟ୍ରୋପଲିଟାନ୍ ଏରିଆ, ତାହେଲେ ତୁମେ ମେଟ୍ରୋ ଭିତରେ କନେକ୍ସନ୍ କଲ। ମେଟ୍ରୋ ଭିତରେ ତୁମେ ଯାହା ଡାଟା ଅଛି, ଯାହା ବି ଅଛି, ସେଇଟା କନେକ୍ସନ୍ କରିକି ତୁମେ ପାଇପାରିବ। କିନ୍ତୁ ତୁମେ ଗ୍ଲୋବାଲି ସର୍ଚ୍ଚ କରିପାରିବନି। ଗ୍ଲୋବାଲି ସର୍ଚ୍ଚ କରିବା ପାଇଁ ତୁମକୁ ଇଣ୍ଟରନେଟ୍ ସହିତ କନେକ୍ସନ୍ କରିବାକୁ ପଡ଼ିବ। ଆଚ୍ଛା, ଆଉ କ'ଣ ଡାଉଟ୍ ଅଛି? ସାର୍, ହୋମ୍ ଏରିଆ ନେଟୱାର୍କ କ'ଣ? ହୋମ୍ ଏରିଆ ନେଟୱାର୍କ କହିଲି ପରା, ଯେଉଁଟା ଆମେ ଘର ଭିତରେ ଯଦି ଆମେ ନେଟୱାର୍କ ବନାଉଛୁ, ତାହେଲେ ତାକୁ ହୋମ୍ ଏରିଆ ନେଟୱାର୍କ କୁହାଯାଏ। ଆମେ ଯେମିତିକି ଆପ୍ଲିକାନ୍ସେସ୍, ମାନେ ଯେମିତି ଆମେ ଜିନିଷ ସବୁ ୟୁଜ୍ କରୁଛୁ, ଆମର ଏସି ହେଲା, ଲାଇଟ୍ ହେଲା, ଆମେ ସବୁ କନେକ୍ସନ୍ କରିପାରିବା ଥ୍ରୁ ୱାୟାରଲେସ୍। ଆଉ ଆମକୁ ଗୋଟେ ହୋମ୍ ଗେଟୱେ ଦରକାର ହେବ। ଆଉ ଯଦି ତୁମ ପାଖରେ 2.4 ଗିଗା ହର୍ଜ ଅଛି ଆଉ ତୁମେ ୱାୟାରଲେସ୍ ଆପ୍ଲିକାନ୍ସ ୟୁଜ୍ କରିବା ପାଇଁ ଚାହୁଁଛ, ମୁଁ ସଜେଷ୍ଟ କରିବି 5.4 ଗିଗା ହର୍ଜର ନେଇଯାଅ ଦୁଇଟା ଆଣ୍ଟିନା। କାରଣ ଆପ୍ଲିକାନ୍ସ ଯଦି ଆମେ ୟୁଜ୍ କରିବୁ, ବେଶୀ ଆପ୍ଲିକାନ୍ସ, ତାହେଲେ ୱାୟାରଲେସ୍ ନେଟୱାର୍କଟା ଡାଉନ୍ ହେଇଯିବ। ତ ଆମେ ଲ୍ୟାପଟପ୍ ବି ଏତେ ୟୁଜ୍ କରିପାରିବାନି, ଆମକୁ ସବୁବେଳେ ପ୍ୟାକେଟ୍ ଡ୍ରପ୍ସ ହେଇଯିବ। ସେଥିପାଇଁ କି 5.4 ଗିଗା ହର୍ଜର ଯଦି ତୁମେ ନେଉଛ ଡିଭାଇସ୍, ତାହେଲେ ତୁମେ ବେଶୀ ଆପ୍ଲିକାନ୍ସ ୟୁଜ୍ କରିପାରିବ ୱାୟାରଲେସ୍ରେ। ସେଇଟାକୁ ହୋମ୍ ନେଟୱାର୍କ କୁହାଯାଏ। ଠିକ୍ ଅଛି, କାହାର ଆଉ ଡାଉଟ୍ ନାହିଁ? ଆମେ ନେକ୍ସଟ ଟପିକ୍କୁ ଯିବା, ନେଟୱାର୍କ ଟପୋଲୋଜି। ନେଟୱାର୍କ ଟପୋଲୋଜି କ'ଣ? ଦେଖ, ଆମେ ନେଟୱାର୍କରେ କନେକ୍ସନ୍ କରିବା। Network PC to PC connection ହେଲା, ତାପରେ ଗୋଟେ ବସ୍ ବାର୍ କନେକ୍ସନ୍ ଅଛି, ରିଙ୍ଗ ଅଛି, ଷ୍ଟାର୍ ଅଛି। ସବୁ କେମିତି କନେକ୍ସନ୍ କରାଯାଏ? ଯଦି ଆମେ ରିଙ୍ଗ ଟପୋଲୋଜି, ମାନେ ଯଦି ସବୁ କମ୍ପ୍ୟୁଟର ଗୁଡ଼ାକ କନେକ୍ସନ୍ ହେଲା ନିଜେ, ତାକୁ ରିଙ୍ଗ ଟପୋଲୋଜି କୁହାଯାଏ। ଷ୍ଟାର୍ କନେକ୍ସନ୍, ଗୋଟେ ସୁଇଚ୍ ଅଛି, ତା ଦେହରେ ସବୁ କନେକ୍ସନ୍ ହେଇଗଲା, ତାହେଲେ ତାକୁ ଷ୍ଟାର୍ ଟପୋଲୋଜି କୁହାଯାଏ। ମେସ୍ ଟପୋଲୋଜି, ମେସ୍ ଟପୋଲୋଜିରେ ସବୁ କମ୍ପ୍ୟୁଟର ନିଜ ନିଜ ଭିତରେ ଡାଟା ଟ୍ରାନ୍ସମିସନ୍ କରିପାରିବେ ଆଉ ରିସିଭ୍ ବି କରିପାରିବେ। ଟ୍ରି କ'ଣ? ଗୋଟେ ସର୍ଭର ଥିବ, ଦୁଇଟା ସୁଇଚ୍ ଥିବ, କନେକ୍ସନ୍ ହେଇଥିବ ସବୁ ଧୀରେ ଧୀରେ, ତାକୁ ଟ୍ରି ଟପୋଲୋଜି କୁହାଯାଏ। ହାଇବ୍ରିଡ଼ ଟେକ୍ନୋଲୋଜି କ'ଣ? ତା ଦେହରେ ବସ୍ ବି ଥିବ, ରିଙ୍ଗ ବି ଥିବ, ଷ୍ଟାର୍ ବି ଥିବ, ସବୁ ଟାଇପ୍ର କନେକ୍ସନ୍ ଥିବ, ତାହେଲେ ତାକୁ କୁହାଯାଏ ହାଇବ୍ନୋଲୋଜି। ଦେଖ, ଏଠି ରିଙ୍ଗ ଟପୋଲୋଜିର କେତେ ଅଛି। ଆଉ ଫୁଲି କନେକ୍ଟେଡ଼ ଟପୋଲୋଜି ମାନେ ସବୁ କନେକ୍ସନ୍ ହେଇକି ଥିବ, ଡାଇରେକ୍ଟ କନେକ୍ସନ୍, ସମସ୍ତେ ପରସ୍ପର ସହିତ ଡାଟା ଟ୍ରାନ୍ସମିସନ୍ କରିପାରୁଥିବେ, ତାକୁ କୁହାଯାଏ ଫୁଲି କନେକ୍ଟେଡ଼। ଏଇ ଯେମିତି କନେକ୍ସନ୍ ହେଇଛି ଚାରିଟା ସୁଇଚ୍ ସର୍କଲରେ, ତାକୁ କୁହାଯାଏ ରିଙ୍ଗ କନେକ୍ସନ୍। ଏଇଠି ଦେଖ, ଗୋଟେ ସର୍ଭର ଅଛି, ଦୁଇଟା ସୁଇଚ୍ ଆଉ ପିସି ଅଛି, ଟ୍ରି କନେକ୍ସନ୍। ଏଠି ଦେଖ, ଗୋଟେ ସର୍ଭର ଅଛି, ମୁଁ ଯଦି ଏଇଠି ଗୋଟେ କଲି, ଗୋଟେ ପିସି କନେକ୍ସନ୍ କଲି, କି ଏଇଠି ଗୋଟେ ପିସି କଲି, ଏଇଠି ଗୋଟେ ପିସି କନେକ୍ସନ୍ କଲି, ଆକୁ କୁହାଯାଏ ବସ୍ ଟେକ୍ନୋଲୋଜିରେ କନେକ୍ସନ୍। ହାଇବ୍ରିଡ୍ କନେକ୍ସନ୍ କ'ଣ କି ଏକୁ ଆ ସାଙ୍ଗରେ କରିଦେବୁ ଆମେ, ଆ ସାଙ୍ଗରେ କନେକ୍ସନ୍ କରୁ। Tree plus ring plus bus, star ଏକା କନେକ୍ସନ୍ ହେଲେ ତାକୁ କୁହାଯାଏ ହାଇବ୍ରିଡ୍ ଟେକ୍ନୋଲୋଜି, ହାଇବ୍ରିଡ୍ ଟପୋଲୋଜି। ହେଲା, ଠିକ୍ ଅଛି, ଚାଲ ନେକ୍ସଟ ଯିବା। ଏଥର ନେଟୱାର୍କ ଆପ୍ଲିକେସନକୁ ଯିବା। କିଏ ଜଣେ ପଚାରୁଥିଲେ, ସାର୍, ଆପ୍ଲିକେସନଟା କ'ଣ ପାଇଁ ୟୁଜ୍ କରାଯାଏ? ଦେଖ, ନେଟୱାର୍କ ଆପ୍ଲିକେସନ୍ ଆମେ କ'ଣ ପାଇଁ ୟୁଜ୍ କରୁ? ଆକ୍ଚୁଆଲି ଆମେ ନେଟୱାର୍କ କ'ଣ ପାଇଁ ୟୁଜ୍ କରୁ? ଇ କମର୍ସ ପାଇଁକି, ଏଣ୍ଟରଟେନମେଣ୍ଟ ପାଇଁକି, ସୋସିଆଲ ୱେବ୍ ପାଇଁକି, ଫୁଡ଼୍ ଡେଲିଭରି ପାଇଁକି, ଇନଫର୍ମେସନ୍ ଏଜୁକେସନ୍ ପାଇଁକି, ୱାର୍କ ପାଇଁକି, ପ୍ରୋଭାଇଡ଼ର୍ସ। ଇ କମର୍ସରେ କ'ଣ ଅଛି? ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ଇବେ ଅଛି। ଯଦି ଆମେ କିଛି ଚାହୁଁଛୁ, କିଛି ପ୍ରଡ଼କ୍ଟ ଅନଲାଇନ୍ରେ କିଣିବା ପାଇଁକି, ତାହେଲେ ଆମେ ଇ କମର୍ସ ୟୁଜ୍ କରୁ, ଇ କମର୍ସ ନେଟୱାର୍କ। ଯଦି ଆମେ କିଛି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛୁ, ଫାଇଲ୍, ଭିଡ଼ିଓ, ୟୁଟ୍ୟୁବ୍ରୁ କି ନେଟଫ୍ଲିକ୍ସରୁ, ତ ସେଇଟା ଆମେ ଏଣ୍ଟରଟେନମେଣ୍ଟ ପାଇଁକି ଆମେ ୟୁଜ୍ କରୁଛୁ। ସେଇଟା ହେଲା ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍। ସୋସିଆଲ ୱେବ୍ ମାନେ କ'ଣ? ଫେସବୁକ୍ ଅଛି, ଲିଙ୍କଡିନ୍ ଅଛି, ବ୍ଲଗର୍ ଅଛି, MSN ଅଛି, ବହୁତ ଟାଇପ୍ର ଅଛି। ସୋସିଆଲ ୱେବ୍ ଯଦି ଆମେ ୟୁଜ୍ କରୁଛୁ, ତାହେଲେ ଆମେ ସୋସିଆଲ ଆପ୍ଲିକେସନ୍ ୟୁଜ୍ କରୁଛୁ, ଯେଉଁଟାକି ସୋସିଆଲ ନେଟୱାର୍କ କି ସୋସିଆଲ ନେଟୱାର୍କ ଆପ୍ଲିକେସନ୍ ଆମେ ୟୁଜ୍ କରୁଛୁ। ଫୁଡ଼୍ ଡେଲିଭରି ପାଇଁ ଉବର୍ସ ଅଛି, ସ୍ୱିଗି ଅଛି, ଡୋମିନୋସ୍ ଅଛି, ଜୋମାଟୋ ଅଛି, ବିଗ୍ ବାସ୍କେଟ୍ ଅଛି, ଏସବୁ ଫୁଡ଼୍ ଡେଲିଭରି କରୁଛନ୍ତି। ତାହେଲେ ଆମେ ଫୁଡ଼୍ ଡେଲିଭରି ଆପ୍ଲିକେସନ୍ ୟୁଜ୍ କରୁଛୁ। ଇନଫର୍ମେସନ୍ ଏଜୁକେସନ୍ ପାଇଁକି ୱିକିପିଡ଼ିଆ ଅଛି, ଆକାଡେମିକ୍ ଅଛି ମାଇକ୍ରୋସଫ୍ଟ ତରଫରୁ ଓ ବହୁତ କିଛି ଆପ୍ଲିକେସନ୍ ଅଛି, ଯେଉଁଟାକି ଆମେ ୟୁଜ୍ କରୁଛୁ ଖାଲି ଇନଫର୍ମେସନ୍ ଆଉ ଏଜୁକେସନ୍ ପାଇଁକି। ୱାର୍କ ପାଇଁକି କ'ଣ ଆମେ ୟୁଜ୍ କରୁ? ଜିମେଲ୍, ଆମର Yahoo mail, Google document etcetera ଆମେ ୟୁଜ୍ କରୁ ଖାଲି ଆପ୍ଲିକେସନ୍ ପାଇଁକି। ପ୍ରୋଭାଇଡ଼ର୍ସ ମାନେ ଯିଏ ଆମକୁ ନେଟ୍ ପ୍ରୋଭାଇଡ଼ କରେ, ଯେମିତି ଗୁଗଲ୍, ଆକାମାଇ ନେଟୱାର୍କ, AT&T, Jio, ଏସବୁ ଆମକୁ ନେଟୱାର୍କ ପ୍ରୋଭାଇଡ଼ କରନ୍ତି, ମାନେ ନେଟୱାର୍କ ଆପ୍ଲିକେସନ୍ ୟୁଜ୍ କରୁଛୁ। ଏତିକି ମେନ୍ ଆମେ ୟୁଜ୍ କରୁଛୁ application, only for network application। Network ପାଇଁକି ଆମେ ଏଗୁଡ଼ା ସବୁ ଆପ୍ଲିକେସନ୍ ୟୁଜ୍ କରୁଛୁ। ମୋଷ୍ଟଲି ଆମେ ଫୁଡ଼୍ ଡେଲିଭରି ୟୁଜ୍ କରୁଛୁ ଆଉ ଏଣ୍ଟରଟେନମେଣ୍ଟ ପାଇଁକି ୟୁଟ୍ୟୁବ୍ ୟୁଜ୍ କରୁଛୁ, ଇ କମର୍ସ ୟୁଜ୍ କରୁଛୁ। କିନ୍ତୁ ଆ ଛଡ଼ା ଆମେ ଆଉ କିଛି ୟୁଜ୍ କରୁନୁ। ଏଇ ସବୁ ଜିନିଷ ହେଲା ଇମ୍ପୋର୍ଟାଣ୍ଟ ପାଇଁକି ଆମେ ୟୁଜ୍ କରୁଛୁ ଆମର ନେଟୱାର୍କ। ଆଚ୍ଛା, କାହାର କିଛି ଡାଉଟ୍ ଅଛି ଆଗ ଚାପ୍ଟରରେ? ପଚାର। ସାର୍, ୟାହୁ, ହଁ, ୟାହୁ ମେଲ୍ ତୁମେ ୟୁଜ୍ କରୁଛ, ୱାର୍କରେ ଆସୁଛି ସେଇଟା ୟାହୁ। ସାର୍, ଆମେ ଟ୍ୱିଟର୍ ୟୁଜ୍ କରୁଛୁ। ଟ୍ୱିଟର୍ଟା ଆମର ସୋସିଆଲ ୱେବ୍ରେ ଯାଏ। ସୋସିଆଲ ୱେବ୍ ଟ୍ୱିଟର୍ ଆମର। ସାର୍, ଆମେ ଆମାଜନ୍ ୟୁଜ୍, ଆମାଜନ୍ ତୁମର ଇ କମର୍ସ ସେଲ୍ ପାଇଁକି ତୁମେ ପ୍ରଡ଼କ୍ଟ କିଣୁଛ, ଆମାଜନ୍ ୟୁଜ୍ କର। ସାର୍, ଆମେ ନେଟୱାର୍କ ଆପ୍ଲିକେସନ୍ ଛଡ଼ା ଆଉ ଅଲଗା କିଛି? ଦେଖ, ତୁମେ ହେଲା ନେଟୱାର୍କ ଆପ୍ଲିକେସନ୍ ନୁହେଁ, ଏଇଟା ହେଲା ଆମେ ଆକ୍ଚୁଆଲି ୟୁଜ୍ କରୁଛୁ, ଡେ ବାଇ ଡେ ଲାଇଫ୍ରେ ଆମେ ୟୁଜ୍ କରୁଛୁ ଏଇସବୁ ଆପ୍ଲିକେସନ୍କୁ ନେଇକି। ଆକୁ ଛାଡ଼ିଦେଲେ ଆମେ ଆଉ କିଛି ୟୁଜ୍ କରୁନୁ। ଯେମିତି ଗୁଗଲ୍ ବ୍ରାଉଜର୍ କଲେ ସେଇଟା ହେଲା ପ୍ରୋଭାଇଡ଼ର୍। ଯଦି ଆମେ କିଛି ସର୍ଚ୍ଚ କରୁଛୁ କି କିଛି ନେଟ୍ କରୁଛୁ, ୟୁଜ୍ କରୁଛୁ। ହ୍ୱାଟ୍ସଅପ୍, ଫେସବୁକ୍, ଏସବୁ ହେଲା ସୋସିଆଲ୍ ନେଟୱାର୍କ। ଆମେ ସୋସିଆଲ୍ ନେଟୱାର୍କ ୟୁଜ୍ କରୁଛୁ। ଇନଫର୍ମେସନ୍ ଏଜୁକେସନ୍ ପାଇଁକି ଆମେ ପାଠ ପଢ଼ାଇବା ପାଇଁକି ଅନଲାଇନ୍ରେ ୟୁଜ୍ କରୁଛୁ ଆମେ ଇନଫର୍ମେସନ୍ ଏଜୁକେସନ୍ ନେଟୱାର୍କ ଆପ୍ଲିକେସନ୍, ଯେଉଁଟାକି ହେଲା OSI ମଡ଼େଲର ଲାଷ୍ଟ ଲେୟାର, ଯେଉଁଟାକି ସେଭେନ୍ଥ ଲେୟାର। ସେଇଟା ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା। ଆଉ କାହାର ଡାଉଟ୍? ଠିକ୍ ଅଛି, ନେକ୍ସଟ ବଢ଼ିବା। ଏଥର ଦେଖିବା ନେଟୱାର୍କର ଗତି, ସ୍ପିଡ଼ ଅଫ୍ ନେଟୱାର୍କ। ବିଟ୍ ଜାଣିଥିବ ସମସ୍ତେ। ବିଟ୍ ହେଲା ଗୋଟେ ବାଇଟ୍, ହେଲା 8ଟା ବିଟ୍କୁ ନେଇକି ଗୋଟେ ବାଇଟ୍। ବାଇନାରୀ ଡିଜିଟ୍ ହିସାବରେ କହିବାକୁ ଗଲେ 1 କିମ୍ବା 0। ନିବଲ୍ ହେଲା 4 ବିଟ୍ସ, ବାଇଟ୍ ହେଲା 8 ବିଟ୍ସ। କେବି ଥିବ 1024 ବାଇଟ୍, ମେଗାବାଇଟ୍ ହେଲା 1000 କେବି, ଗିଗାବାଇଟ୍ ହେଲା 1024 MB। ଏମିତି ସବୁ ବଢ଼ି ବଢ଼ି ଯାଉଛି, ଟେରାବାଇଟ୍, ପେଟାବାଇଟ୍, ଏକ୍ସାବାଇଟ୍, ଜେଟାବାଇଟ୍, ୟୋଟୋବାଇଟ୍। ଏବେ ଯାଏଁ ୟୋଟୋବାଇଟ୍ ବାହାରିନି, ଏବେ ଯାଏଁ ଟେରାବାଇଟ୍ ବାହାରିଛି, ଆମେ ୟୁଜ୍ କରୁଛୁ TB। ଆଚ୍ଛା, ସ୍ପିଡ଼ କେମିତି ଦେଖିବା? ମନେ ରଖିଥାଅ ସବୁବେଳେ, କେବି ଯଦି କ୍ୟାପିଟାଲ୍ ଥିବ, ସେଇଟା ହେଲା ତୁମର ଡାଟା। କେବି ଯଦି ସ୍ମଲ୍ରେ ଥିବ, କେ କ୍ୟାପିଟାଲ୍ ଥିବ, ସ୍ମଲ୍ ବି ଥିବ, ତାହେଲେ ହେଲା କିଲୋ ବାଇଟ୍, ଯେଉଁଟାକି ସ୍ପିଡ଼। 1024 ବିଟ୍ ହେଲା 1 କିଲୋ ବାଇଟ୍। ଏଇଟା ହେଲା ସ୍ପିଡ଼। 1024 କିଲୋ ବାଇଟ୍, କିଲୋ ବିଟ୍ ହେଲା 1 ମେଗା ବିଟ୍। ବାଇଟ୍ ହେଲା ଡାଟା। 1024 ବାଇଟ୍ ହେଲା 1 କିଲୋ ବାଇଟ୍। 1024 କିଲୋ ବାଇଟ୍ ହେଲା 1 ମେଗା ବାଇଟ୍। ଏସବୁ ଡାଟା MB। 1024 GB ହେଲା 1 TB। 1024 GB ମାନେ ଗିଗା ବିଟ୍। ବିଟ୍ ହେଲା 1 ଟେରାବାଇଟ୍, ଟେରା ବିଟ୍, TB। ତ ଏବେ ଆମେ କେମିତି ଜାଣିବା? ଦେଖ, ଜଣେ କୋଶ୍ଚିନ୍ ପଚାରିଲା କି ସାର୍, ମୋର Mbpsରେ, ମାନେ ଗୋଟେ Mbps ଅଛି, ତା ଦେହରେ 512 KB ଫାଇଲ୍କୁ ଟ୍ରାନ୍ସଫର୍ କରିବା ପାଇଁ କେତେ ସମୟ ଲାଗିବ, ଜଣେ ପଚାରୁଛନ୍ତି। ତ ଆମେ ଦେଖିବା। ଦେଖ, ସେ ପଚାରିଲା କି 1 Mbpsରେ 512 KB file ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? How long will take for 512 KB? File go across 1 Mbps। ମାନେ ଜଣଙ୍କର 1 ଏମ୍ବିପିଏସ୍ର ଇଣ୍ଟରନେଟ୍ ସ୍ପିଡ଼୍ ଅଛି, ତା ଦେହରେ 512ର କେବି ଫାଇଲ୍ ଯାଉଛି, କେତେ ଟାଇମ୍ ଲାଗିବ? ଦେଖ, ଆକୁ କେମିତି ଆମେ କରିବୁ? First we need to convert bits। First ଆମେ ତାକୁ ବିଟ୍ରେ କନଭର୍ଟ କରିବୁ, ହେଲା। ତାପରେ ଡିଭାଇଡ଼ କରିବୁ 1024ରେ, ହେଲା। ତାପରେ ଆମେ ରେଜଲ୍ଟ ପାଇଯିବୁ। ଯେମିତି ଦେଖ, ସେ କହିଲା 512 କେବି, 512 ଇଣ୍ଟୁ କେବି କହିଲା ସିଏ ବିଟ୍ସ, ସେଥିପାଇଁକି ଆମେ 8 କେବିକୁ ମଲ୍ଟିପ୍ଲାଏ କଲୁ। ଟୋଟାଲ୍ ହେଲା 4096 କେବି। ମାନେ ଏତିକି ଟୋଟାଲ୍ ହେଲା ଡାଟା। ସ୍ପିଡ଼୍ ଆମର ଦେଖ, 4096 divided by 1024 କେବି, କାରଣ 1 ଏମ୍ବିପିଏସ୍ ଥିଲା। 1 ଏମ୍ବିପିଏସ୍ ଯାହା 1024 କେବି, ତାକୁ ଆମେ ଡିଭାଇଡ଼ କଲୁ, 4 ସେକେଣ୍ଡରେ ଟ୍ରାନ୍ସଫର୍ ହେଇଯିବ ଫାଇଲ୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। 100 ଏମ୍ବିପିଏସ୍ର ଆମର ନେଟ୍ ଅଛି, ଘରେ ସମସ୍ତଙ୍କର 100 ଏମ୍ବିପିଏସ୍ର ନେଟ୍ ଅଛି। ଆମେ ମନେକର 1024ର ଫାଇଲ୍ ପଠାଉଛୁ, ଯେଉଁଟାକି 1024 ଏମ୍ବି, 1 ଜିବି ଫାଇଲ୍ ପଠାଉଛୁ। 1024 ଏମ୍ବି ଫାଇଲ୍ କେତେ ସ୍ପିଡ଼୍ ଲାଗିବ 1024କୁ? ଦେଖ, 1024 ଫାଷ୍ଟ ଅଛି, ତାକୁ ଏମ୍ବିରେ କନଭର୍ଟ କରିବା ଆମେ। ଫାଷ୍ଟ 1024, ତାପରେ ଏମ୍ବି, 1024 ହେଇଗଲା ଏମ୍ବି। ପୁଣି ତାକୁ କେବିରେ କନଭର୍ଟ କରୁଛୁ, ଇଣ୍ଟୁ 8। ଟୋଟାଲ୍ ହେଲା ଏତିକି, ହେଲା 8388608 କେବି। ଫାଷ୍ଟ ଆମେ କେବିରେ କନଭର୍ଟ କରିବାକୁ ପଡ଼ିବ, ଲେଖା ହେଇଛି first we need to convert bits। Bits ଆମେ କନଭର୍ଟ କରିଦେଲୁ। ତାପରେ ଏବେ ତାକୁ ଡିଭାଇଡ଼ କରିବା କେଉଁଥିରେ? 100 ଏମ୍ବିପିଏସ୍ରେ। 100 ଏମ୍ବିପିଏସ୍ ମାନେ କ'ଣ? 100 ଇଣ୍ଟୁ 1, 1024 କିଲୋ ବାଇଟ୍ ହେଲା। ତ ଆକୁ ଡିଭାଇଡ଼ କଲେ 81.92 ସେକେଣ୍ଡ ହେଲା। ମାନେ ଟୋଟାଲ୍ ଆମର 1 GB file transfer ହେବ ଯଦି 100 ଏମ୍ବିପିଏସ୍ରେ, 81.92 ସେକେଣ୍ଡ ହେଲା। ଯଦି ଆମେ ମିନିଟ୍ରେ କନଭର୍ଟ କରିବା, 1 ମିନିଟ୍। ଯଦି ଆମର 1024ର ନେଟ୍ ସ୍ପିଡ଼୍ ଅଛି, ସରି, ଆମର 100 ଏମ୍ବିପିଏସ୍ର ନେଟ୍ ଅଛି, 1 ଜିବିର ଫାଇଲ୍ ଟ୍ରାନ୍ସଫର୍ ହେବା ପାଇଁକି ଆମକୁ 1 ମିନିଟ୍ ଲାଗିବ। କିନ୍ତୁ ଆମର ଯେଉଁ ଘରେ ଦେଇଛନ୍ତି 100 ଏମ୍ବିପିଏସ୍, ଆମର 100 ଏମ୍ବିପିଏସ୍ ନାହିଁ। Minimum hardly 30-50 MB speed ମିଳେ ଆମକୁ, ତାଠୁ ବେଶୀ ମିଳେନି ଆମକୁ 30-50 ଏମ୍ବିପିଏସ୍। ଯଦି ଆମକୁ 1 ଜିବି, ଏବେ ତୁମେ ବାହାର କର, 1 ଜିବି ସ୍ପିଡ଼୍ ଅଛି ଆଉ 1 ଜିବି ଫାଇଲ୍ କେତେ ଟାଇମ୍ ଲାଗିବ? ତୁମେ ଏବେ କନଭର୍ଟ କରିକି ମୋତେ ଦେଖାଅ। ଆଚ୍ଛା, ରାକେଶ ବାହାର କଲେ 1 ସେକେଣ୍ଡ। ହଁ ରାକେଶ, ତୁମେ ଠିକ୍ ଅଛ, 1 ସେକେଣ୍ଡରେ ହିଁ ଡାଟା ଟ୍ରାନ୍ସଫର୍ ହେଇଯିବ। ମୁଁ ଏଇଠି ଦୁଇଟା ଲିଙ୍କ୍ ଦେଇଛି, ତୁମେ ନିଜ ଘର ନେଟ୍ ବି ଟେଷ୍ଟ କରିପାରିବ ସ୍ପିଡ଼୍ ଟେଷ୍ଟରେ ତୁମ ଇଣ୍ଟରନେଟ୍ କେତେ, କିମ୍ବା ଫାଷ୍ଟ.କମ୍ରେ ବି ଚେକ୍ କରିପାରିବ ତୁମ ଇଣ୍ଟରନେଟ୍ ସ୍ପିଡ଼୍ କେତେ ଆଉ ତୁମେ କେତେ ଡାଟା ଟ୍ରାନ୍ସଫର୍ କରୁଛ। ଯେମିତିକି 2 GB file download କରିବା ପାଇଁ ଚାହୁଁଛ କି 3 ଜିବି ଫାଇଲ୍ କିଛି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତୁମେ ନିଜେ ବି ଘରେ ବାହାର କରିପାରିବ କେତେ ସେକେଣ୍ଡରେ ଡାଟାଟା ଟ୍ରାନ୍ସପୋର୍ଟ ହେଇକି ଆଉ ଘରେ ଫାଇଲ୍ କେତେ ଜଲ୍ଦି ଡାଉନଲୋଡ଼୍ ହେଇଯିବ। ତୁମେ ନିଜେ ଘରେ ବି ବସିକି କରିପାରିବ। ବୁଝିହେଲା? କାହାର କିଛି ପ୍ରଶ୍ନ ଅଛି ଏଇ ବିଷୟରେ, ପଚାର। ସାର୍, 100 ଏମ୍ବିପିଏସ୍ରେ 2 ଜିବି? ହଁ, 100 ଏମ୍ବିପିଏସ୍ ଯଦି 2 ଜିବି କରୁଛ ଡାଉନଲୋଡ଼୍, ତାହେଲେ ତୁମକୁ ପଡ଼ିଯିବ ଆପ୍ରୋକ୍ସିମେଟଲି 3 ମିନିଟ୍। 3 ମିନିଟ୍ରେ ତୁମର 2 GB file download ହେଇଯିବ, ଯଦି ପୁରା 100 ଏମ୍ବିପିଏସ୍ ତୁମର ସ୍ପିଡ଼୍ ଥିବ। 100 ଏମ୍ବିପିଏସ୍ ସ୍ପିଡ଼୍ରେ ତୁମେ ଯଦି ଡାଉନଲୋଡ଼୍ କରୁଛ 2 ଜିବି ଫାଇଲ୍, ତାହେଲେ ଆପ୍ରୋକ୍ସିମେଟଲି 3 ମିନିଟ୍ ଭିତରେ ଡାଉନଲୋଡ଼୍ ହେଇଯିବ ତୁମ ଫାଇଲ୍। ଏଇଠି ମୁଁ ଲେଖିଦେଇଛି ଫର୍ମୁଲା, ତୁମେ ଏଇଠି ଲେଖିପାର, ଦେଖିପାର। ଫର୍ମୁଲା ଲେଖିକି ରଖ, ଦରକାର ପଡ଼ିବ ଏଇ ଫର୍ମୁଲା। ସ୍ପିଡ଼୍ ଚେକ୍ କରିବା ପାଇଁକି ଆମେ ନେଟୱାର୍କର ଆମେ ଏଇ ଫର୍ମୁଲା ୟୁଜ୍ କରୁ। ଚାଲ, ଏଥର ନେକ୍ସଟ ଟପିକକୁ ଯିବା। ଚାଲ, ଏଥର ଦେଖିବା ଟ୍ରବଲ୍ ସୁଟ୍ କମାଣ୍ଡ, ତ୍ରୁଟି ନିବାରଣ ନିର୍ଦ୍ଦେଶ। ତିନି ଟାଇପ୍ର କମାଣ୍ଡ ଅଛି। ଯେମିତିକି ଡସ୍ ପାଇଁକି ୟୁଜ୍ କରାଯାଏ, ଆମେ ନେଟୱାର୍କ ଟ୍ରବଲ୍ ସୁଟ୍ କରିବା ପାଇଁକି ଆମେ ୟୁଜ୍ କରୁ ନେଟୱାର୍କ କମାଣ୍ଡ। ମିଡ଼ିଆ କିମ୍ବା ଡ୍ରାଇଭ୍ ଚେକ୍ କରିବା ପାଇଁକି ଆମେ ୟୁଜ୍ କରୁ ମିଡ଼ିଆ ଡ୍ରାଇଭ୍ କମାଣ୍ଡ। ତ ଆଗେ ଡସ୍ କମାଣ୍ଡ କହିବି, ତାପରେ ଡସ୍ କମାଣ୍ଡର ଏକ୍ଜାମ୍ପଲ୍ ଟେଷ୍ଟ କରିକି ଦେଖିବା, ତାପରେ ନେଟୱାର୍କ କମାଣ୍ଡ ବିଷୟରେ କହିବି, ନେଟୱାର୍କ ବି ଟେଷ୍ଟ କରି ଦେଖିବା, ମିଡ଼ିଆ ଡ୍ରାଇଭ୍ କମାଣ୍ଡ, କିଛି ମିଡ଼ିଆ ଡ୍ରାଇଭ୍ କମାଣ୍ଡ ବି ଚେକ୍ କରିବା ଆମେ। ଚାଲ, ଏଥର ଡସ୍ କମାଣ୍ଡ ଦେଖିବା। ଡସ୍ କମାଣ୍ଡ ଡେଟ୍ ଯଦି ଆମେ ମାରୁଛୁ, ତାହେଲେ ସେ ଆଜିର ଡେଟ୍ ଦେଖେଇବ, ପ୍ଲସ୍ ଚେଞ୍ଜ କରିବା ପାଇଁ ବି କହିବ ନୂଆ ଡେଟ୍କୁ। ଟାଇମ୍। ଟାଇମ୍ ମାରିଲେ ଆଜିର ଟାଇମ୍ ଦେଖେଇବ, ଆଉ ଚେଞ୍ଜ କରିବା ପାଇଁ ବି କହିବ ନ୍ୟୁ ଟାଇମ୍କୁ। MD, MD make directory, ମାନେ ଗୋଟେ ଫୋଲ୍ଡର ବନେଇବ, ନହେଲେ ଡାଇରେକ୍ଟୋରୀ ଗୋଟେ ବନେଇବ। CD change directory. ତୁମେ ଯଦି କେଉଁ ଡାଇରେକ୍ଟୋରୀକୁ ଯିବା ପାଇଁ ଚାହୁଁଛ, ଅଲଗା ଡାଇରେକ୍ଟକୁ, ତାହେଲେ CD use କରାଯାଏ। CD double date. Double dot ମାନେ ବ୍ୟାକ୍ ହେବ। ତୁମେ ଯେଉଁ ଡାଇରେକ୍ଟୋରୀରେ ଅଛ, ଡବଲ୍ ଡେଟ୍ ଯଦି ମାରିଦେଲ, ଗୋଟେ ଷ୍ଟେପ୍ ପଛକୁ ଆସିଯିବ। CD slash back slash ମାରିଲେ CD ରୁଟ୍କୁ ପଳେଇବ। ରୁଟ୍ ମାନେ C drive, D drive, E drive, F drive, ପୁରା ରୁଟ୍କୁ ପଳେଇ ଆସିବ। କପି କନ୍, ଯଦି ତୁମେ କିଛି ନୂଆ ଫାଇଲ୍ ବନେଇବା ପାଇଁ ଚାହୁଁଛ ଫୋଲ୍ଡର ଭିତରେ କି ଡାଇରେକ୍ଟୋରୀ ଭିତରେ, ତାହେଲେ ଆମେ କପି କନ୍ଟା ୟୁଜ୍ କରୁ। RD, RD ହେଲା ରିମୁଭ୍ ଡାଇରେକ୍ଟୋରୀ। ଯଦି ଆମେ କିଛି ଫୋଲ୍ଡର ଡିଲିଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ RD command use କରୁଛୁ। ଡେଲ୍, ଡେଲ୍ ମାନେ ସେ ଯଦି ଫୋଲ୍ଡର ଭିତରେ ଆମେ କିଛି ଫାଇଲ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ଡେଲ୍ ସ୍ପେସ୍ ଫାଇଲ୍ର ନାଁ ଲେଖିଦେବ, ଡିଲିଟ୍ ହେଇଯିବ। ରିନେମ୍, ଯଦି ଆମେ କିଛି ଫୋଲ୍ଡରକୁ ରିନେମ୍ କରିବା ପାଇଁ ଚାହୁଁଛୁ, ତାହେଲେ ଫୋଲ୍ଡର ରିନେମ୍ ହେଇଯିବ। ଆଟ୍ରିବ୍ୟୁଟ୍ ପ୍ଲସ୍ ଏଚ୍, ଯଦି ତୁମେ କିଛି ଫୋଲ୍ଡରକୁ ହାଇଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଆଟ୍ରିବ୍ ପ୍ଲସ୍ ଏଚ୍ ମାରିଲେ ଫୋଲ୍ଡର ହାଇଡ଼୍ ହେଇଯିବ। ଅନହାଇଡ଼୍ କରିବା ପାଇଁ ଚାହୁଁଛ ଫୋଲ୍ଡରକୁ, attrib minus H to unhide folder ହେଇଯିବ। ଯଦି ତୁମେ ଡାଇରେକ୍ଟୋରୀ ଭିତରେ ଦେଖିବା ପାଇଁ ଚାହୁଁଛ କ'ଣ କ'ଣ ଅଛି, ତାହେଲେ ସେ ଡାଇରେକ୍ଟୋରୀ ଫୋଲ୍ଡରକୁ ମାରିଲେ ସବୁ ଫୋଲ୍ଡର ଖୋଲିଯିବ। CLS ମାନେ କ୍ଲିଅର୍ ସ୍କ୍ରିନ୍। ସଟ୍ଡାଉନ୍ ସ୍ଲାସ୍ ଏସ୍ ମାରିଲେ ସଟ୍ଡାଉନ୍ ହେଇଯିବ ସିଷ୍ଟମ୍। ସଟ୍ଡାଉନ୍ ସ୍ଲାସ୍ ଆର୍ ମାରିଲେ ରିଷ୍ଟାର୍ଟ ହେଇଯିବ ସିଷ୍ଟମ୍। ସଟ୍ଡାଉନ୍ ସ୍ଲାସ୍ ଏ ମାରିଲେ ଯେ ତୁମେ ରିଷ୍ଟାର୍ଟ କରିଛ କି ସଟ୍ଡାଉନ୍ କରିଛ, ଯାହା ବି କ୍ୟାନସଲ୍ ହେଇଯିବ ସ୍ଲାସ୍ ଏ ମାରିଲେ। ଯେମିତି ଦେଖ, କପି ଡି ଟେଷ୍ଟ ୱାନ୍ରୁ ଇ ଟେଷ୍ଟ ଟୁ ଯଦି ଯାଉଛ ତୁମେ କେଉଁ ଫୋଲ୍ଡରକୁ କପି ହେଇଯିବ ସୋର୍ସ ଟୁ ଡେଷ୍ଟିନେସନ୍କୁ। ଯଦି ତୁମେ ଏକ୍ସ କପି ୟୁଜ୍ କରୁଛ, ଏକ୍ସ କପି ବି ସେଇ କପି ପାଇଁକି ହିଁ ୟୁଜ୍ କରାଯାଏ। ମୁଭ୍, ତୁମେ ଯଦି କିଛି ଫାଇଲ୍ ମୁଭ୍ କରିବା ପାଇଁ ଚାହୁଁଛ, ତାହେଲେ ମୁଭ୍ କମାଣ୍ଡ ୟୁଜ୍ କରିବ। ଟ୍ରି, ଟ୍ରି ହେଲା ସବୁ କିଛି ଫାଇଲ୍ ଦେଖେଇବ ତୁମର। ସିଷ୍ଟମ୍ ଇନଫର୍ମେସନ୍, ଏଇଟା ହେଲା ମେନ୍ କମାଣ୍ଡ। ଆମେ ଯଦି ସିଷ୍ଟମ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛୁ, ତାହେଲେ ୟୁଜ୍ କରିବ ସିଷ୍ଟମ୍ ଇନଫୋ। ଏଇଟା ତୁମକୁ ସିଷ୍ଟମ୍ର ସବୁ ଡିଟେଲ୍ସ ୟୁଜ୍ କରିବ। ଷ୍ଟାର୍ଟ ସ୍ପେସ୍, କିଛି ଆପ୍ଲିକେସନ୍ ଓପନ୍ କରିବା ପାଇଁ ଚାହୁଁଛ, MS pant, ଯଦି mspaint.exe ମାରିଲେ ଖୋଲିଯିବ। ଟାସ୍କ କିଲ୍ ସ୍ଲାସ୍ MS pant ମାରିଲେ ସେ ଯାହା ବି ଆପ୍ଲିକେସନ୍ ଥିବ ତୁମର ଓପେନ୍, ସବୁ କିଛି କ୍ଲୋଜ୍ ହେଇଯିବ। କଲର୍, କଲର୍ ବି ଯଦି ତୁମେ ଚେଞ୍ଜ କରିବା ପାଇଁ ଚାହୁଁଛ, ସବୁ କିଛି ଚେଞ୍ଜ ହେଇଯିବ। ଏଥର ଚାଲ ଦେଖିବା ଡସ୍ କମାଣ୍ଡ। ଚାଲ ଏଥର ଟେଷ୍ଟ କରିବା। ମୋର ସର୍ଭରକୁ ଓପେନ୍ କରେ। ଠିକ୍ ଅଛି, ଦେଖ, ନିଜ ସିଷ୍ଟମ୍କୁ ଯିବ, CMD type କରିବ। CMD command prompt open ହେବ। Right click, run as admin. Admin କଲେ କ'ଣ, ଆଡ଼ମିନ୍ର ପ୍ରିଭିଲେଜ୍ ତୁମକୁ ଆସିଯିବ। ତ ଆଡ଼ମିନ୍କୁ ଆସିବା। ଆମେ ଏବେ ରୁଟ୍କୁ ଯିବା। ରୁଟ୍ ଫାଷ୍ଟ ଚେକ୍ କରିବା। ଡେଟ୍, ଡେଟ୍ କମାଣ୍ଡ ଥିଲା ଫାଷ୍ଟ। ଦେଖ ତ, ଆଜିର ଡେଟ୍ ଦେଖାଉଛି ଆଉ ତୁମକୁ ନୂଆ ଡେଟ୍ ପଚାରୁଛି। କଣ୍ଟ୍ରୋଲ୍ ସି ହେଲା କ୍ୟାନସଲ୍ କରିବା ପାଇଁ। କଣ୍ଟ୍ରୋଲ୍ ଆଉ ସି ଦବେଇବ, କ୍ୟାନସଲ୍ ହେଇଯିବ। ଟାଇମ୍, ଟାଇମ୍ ଦେଖ, ଆଜିର ଡେଟ୍, ଆଜିର, ସରି, ଆଜିର ଟାଇମ୍ ଆଉ ନୂଆ ଟାଇମ୍ ତୁମକୁ ପଚାରୁଛି। ଦେଖ, ସି କ୍ୟାନସଲ୍ କରିଦେବ। ଏବେ ଆମେ ଫୋଲ୍ଡର ବନେଇବା। CLS clear screen ଥିଲା। ଏବେ ଆମେ ରୁଟ୍କୁ ଯିବା। ଫାଷ୍ଟ ଡି ଡ୍ରାଇଭ୍କୁ ଯିବା। ଏଇଟା ଡି ଟାଇପ୍ର ରୁଟ୍। ଡି ଟାଇପ୍ ରୁଟ୍ରେ ଆମେ ଗୋଟେ ଫୋଲ୍ଡର ବନେଇବା। MD Ramesh, Ramesh ନାଁରେ ଗୋଟେ ଆମେ ଫୋଲ୍ଡର ବନେଇବା। ଦେଖିବା ଡି ଡ୍ରାଇଭ୍ ଯାଇକି। ଦେଖ, ଡି ଡ୍ରାଇଭ୍ରେ ରମେଶ ବୋଲି ଗୋଟେ ଫୋଲ୍ଡର ବନିଯାଇଛି। ହେଲା, ଏବେ ଆମେ ଆଉ ଗୋଟେ ଫୋଲ୍ଡର ବନେଇବା, MD Sambit. ଦେଖିବା, ଏବେ ଫୋଲ୍ଡର କ୍ରିଏଟ୍ ହେଇଛି। ଦେଖ, ରମେଶ, ସମ୍ବିତ କ୍ରିଏଟ୍ ହେଇଯାଇଛି। ଆମକୁ କିନ୍ତୁ ରମେଶ ଭିତରେ, ଫୋଲ୍ଡର ଭିତରେ ବନେଇବାର ଥିଲା, ସେଥିପାଇଁ ଆମେ ଚେଞ୍ଜ ଡାଇରେକ୍ଟରୀ କରିବା। CD change directory, Ramesh ଫୋଲ୍ଡରକୁ ଯିବା। ଦେଖ, ରମେଶ ଫୋଲ୍ଡର ଭିତରେ ମୁଁ ଏବେ ଅଛି। ଏବେ ରମେଶ ଫୋଲ୍ଡର ଭିତରେ ଗୋଟେ ନୂଆ ଫୋଲ୍ଡର ବନେଇବା, MD Rohit. ଦେଖ, ଏବେ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଯାଇଥିବ ରମେଶ ଫୋଲ୍ଡର ଭିତରେ। ଦେଖ, ରୋହିତ କ୍ରିଏଟ୍ ହେଇଯାଇଛି। ଏବେ ଆମେ ରୋହିତ ଭିତରେ ଗୋଟିଏ ଫାଇଲ୍ ବନେଇବା। କ'ଣ ଥିଲା କମାଣ୍ଡ? Copy con, copy con। Copy con1.txt। ଆଚ୍ଛା, କପି କନ୍ ଭିତରେ ସ୍ପେସ୍ ଅଛି। Copy con space copy con 1 txt। ତା ଦେହରେ ଲେଖିବ, "Hi, I am Ramesh Ramesh, hi, I am Ramesh." Enter, control C କଲେ ଦେଖ ଗୋଟେ ଫାଇଲ୍ କପି ହେଇଗଲା। କେଉଁ ଭିତରେ? ରମେଶ ଫୋଲ୍ଡର ଭିତରେ। ଦେଖିବା ଏବେ ରମେଶ ଫୋଲ୍ଡର ଭିତରେ। ଦେଖ, ରମେଶ ଫୋଲ୍ଡର ଭିତରେ ଗୋଟେ ଫାଇଲ୍ ଅଛି, ଯେଉଁଥିରେ ଲେଖା ହେଇଛି "Hi, I am Ramesh"। ଦେଖ, ଏବେ କ'ଣ କରିବା? ଆମେ ଏଇ ଫାଇଲ୍ଟାକୁ ଫାଷ୍ଟ କପି କରିବା। କେମିତି କପି କରିବା? କମାଣ୍ଡ କ'ଣ ଥିଲା? କପି ସ୍ପେସ୍, ଯେଉଁ ସୋର୍ସ କେଉଁଠି ଅଛି? ଡି ଡ୍ରାଇଭ୍ ଭିତରେ ଅଛି। କେଉଁ ଫୋଲ୍ଡର ଭିତରେ? ରମେଶ ଫୋଲ୍ଡର ଭିତରେ ଅଛି। ରମେଶ ଫୋଲ୍ଡର ଭିତରେ ଯାହା ଅଛି ଆମେ କପି କରିବା। ସେମ୍ ଡି ଡ୍ରାଇଭ୍ରେ ସମ୍ବିତ ଭିତରେ ଫୋଲ୍ଡରରେ କପି କରିବା। ଦେଖ, ଗୋଟେ କପି ହେଇଗଲା। ଏବେ ସମ୍ବିତ ଫାଇଲ୍କୁ ଯାଇକି ଦେଖିବା ଆମେ। ଦେଖ, ଡି ଡ୍ରାଇଭ୍ ଯାଇକି ଦେଖ, ସମ୍ବିତ ଭିତରେ କିଛି ନଥିଲା, କିନ୍ତୁ ଆସିଯାଇଛି। ଦେଖ, ଫାଇଲ୍ ସମ୍ବିତ ଭିତରେ ଦେଖ, "Hi, I am Ramesh"। ଦେଖିଲ, ରମେଶ ଫୋଲ୍ଡର ଭିତରେ ଯେଉଁ ଫାଇଲ୍ ଥିଲା କପି ହେଇଗଲା। ଆମେ ଏବେ କ'ଣ କରିବା? ରମେଶର ଯେଉଁ ଫାଇଲ୍ଟାକୁ ମୁଭ୍ କରିବା ରୋହିତକୁ। ଦେଖିବା ମୁଭ୍ ହେଇପାରୁଛି ନା ନାହିଁ। ଆମେ ଆକୁ CLS କରିଦେବା ଫାଷ୍ଟ, CLS। ଏବେ ଆମେ ମୁଭ୍ କରିବା, MOVE, move. D ଡ୍ରାଇଭ୍ରୁ ରମେଶ ଫୋଲ୍ଡରରୁ ଯାହା ବି ଅଛି ମୁଭ୍ ହେଇଯିବ ଇ ଡ୍ରାଇଭ୍କୁ, ରୁଟ୍ରେ। ଆଚ୍ଛା, ଡି ଡ୍ରାଇଭ୍ ଭିତରେ ଯାହା ବି ଅଛି ଇ ଡ୍ରାଇଭ୍କୁ ମୁଭ୍ ହେଇଯିବ। OPE, move. Cannot find specified file, specified। ଦେଖ, ଫାଇଲ୍ ଏବେ କପି ହେଇଗଲା। ଏବେ ତାକୁ ଆମେ ହାଇଡ୍ କରିବା। କ'ଣ କମାଣ୍ଡ ଥିଲା? ATTRIB space plus H। H ଭିତରେ ଫୋଲ୍ଡର ନାମ ଲେଖିବାକୁ ପଡ଼ିବ। D drive slash folder ନାଁ ହେଲା ସମ୍ବିତ। ସମ୍ବିତର ଫୋଲ୍ଡର ନାଁ ଆମେ ଚେକ୍ କରିବା। ଦେଖ, ସମ୍ବିତ ଫୋଲ୍ଡର ଏଇଠି ଦେଖାହେଉଛି। ଆମେ ଏବେ ଏଣ୍ଟର ମାରିବା। ଦେଖ, ସମ୍ବିତ ଫୋଲ୍ଡର ହିଡେନ୍ ହେଇଗଲା। ଦେଖ, ରିଫ୍ରେଶ୍ କରି କାହିଁ ସମ୍ବିତ ଫୋଲ୍ଡର ନାହିଁ, ହିଡେନ୍ ହେଇଗଲା। ଆମେ ଏବେ ଅନହାଇଡ୍ କରିବା। Attrib -H -H। ଦେଖ, ଆସିଗଲା ସମ୍ବିତ ଫୋଲ୍ଡର। ଦେଖିଲ? ରିଫ୍ରେଶ୍ ମାରିବା, ଆସିଗଲା ସମ୍ବିତ ଫୋଲ୍ଡର। ଏମିତି ଆଟ୍ରିବ୍ କମାଣ୍ଡରେ ଆମେ ଫୋଲ୍ଡରକୁ ହାଇଡ୍ କରିପାରିବା। ଏବେ DIR command ଦେଖିବା। DIR, ଦେଖ, ଏଥିରେ କ'ଣ ଦେଖାଉଛି? ତୁମର ଫୋଲ୍ଡର ଭିତରେ ସବୁ ଡାଇରେକ୍ଟରୀ ଦେଖାଉଛି। ଦେଖ, ଦୁଇଟା ଡାଇରେକ୍ଟରୀ ଅଛି। ଗୋଟେ ରୋହିତ ଫୋଲ୍ଡର ଅଛି ଆଉ ଗୋଟେ ଫାଇଲ୍ ଅଛି, ଆଉ ଏତିକି ସ୍ପେସ୍ ଫ୍ରି ଅଛି ଡାଇରେକ୍ଟରୀ ଫାଇଲ୍ରେ। ଯଦି ଆମେ ଟ୍ରି ମାରିବା, ଦେଖ, ଟ୍ରି ମାରିଲେ ଖାଲି ଡି ଡ୍ରାଇଭ୍ରେ ରୋହିତ ଫୋଲ୍ଡର ଦେଖାଉଛି, ପ୍ଲସ୍ ସିରିଏଲ୍ ନମ୍ବର ତୁମର ଦେଖାଉଛି ଭଲ୍ୟୁମ୍ର। ଏବେ ଦେଖ, ମୁଁ ରୁଟ୍ ଚେଞ୍ଜ କରୁଛି। ସି ଡ୍ରାଇଭ୍ ରୁଟ୍ ଚେଞ୍ଜ କରିଦେଲି, କ୍ଲିଅର୍ ସ୍କ୍ରିନ୍। ଦେଖ, ଏବେ ଆମେ ସି ଡ୍ରାଇଭ୍ ଭିତରେ ୟୁଜର୍ ଫୋଲ୍ଡର ଭିତରେ ଆଡ଼ମିନିଷ୍ଟ୍ରେଟର ଭିତରେ ଅଛୁ। ମୁଁ ଏବେ ରୁଟ୍କୁ ଯିବି। ରୁଟ୍ କମାଣ୍ଡ କ'ଣ ଥିଲା? CD slash ମାରିଲେ ଦେଖ, ଡାଇରେକ୍ଟ ଆସିଲି ସି ଡ୍ରାଇଭ୍କୁ। ମୋତେ ଆଉ CD dot dot ମାରିବା ପାଇଁ ପଡ଼ିଲାନି। CD user, CD admin। ଦେଖ, ଆମେ ଫାଷ୍ଟ ଏଇଠି ଥିଲୁ। ଯଦି ମୁଁ CD dot dot ମାରିଥାନ୍ତି, ମୁଁ ଗୋଟେ ଫୋଲ୍ଡର ବ୍ୟାକ୍ ଯାଇଥାନ୍ତି। ପୁଣି ଆଉ ଥରେ CD dot dot ମୋତେ ମାରିବାକୁ ପଡ଼ିଥାନ୍ତା ରୁଟ୍କୁ ଆସିବା ପାଇଁକି। ଯେହେତୁ ମୁଁ CD slash command ମାରିଲି, ଡାଇରେକ୍ଟ ରୁଟ୍କୁ ପଳେଇଲି। ସି ଡ୍ରାଇଭ୍କୁ। ଏଇଟା ହେଲା ସବୁ କମାଣ୍ଡ। ଏବେ ଦେଖ, ସିଷ୍ଟମ୍ ଇନଫୋ ମୁଁ ମାରିବି। ସିଷ୍ଟମ୍ ଇନଫୋ ୟୁଜ୍ କରାଯାଏ, ବେଶୀ ୟୁଜ୍ କରାଯାଏ କମ୍ପାନୀମାନଙ୍କରେ ସିଷ୍ଟମ୍ର ଡିଟେଲ୍ସ ଜାଣିବା ପାଇଁକି, ଯେଉଁଟାକି ଆମର CPU, processor ସବୁକିଛି ଜାଣିପାରିବା ଆମେ। ସିଷ୍ଟମ୍ କ'ଣ ଦେଖ। ସିଷ୍ଟମ୍ର ହୋଷ୍ଟ ନାମ ହେଲା, କମ୍ପ୍ୟୁଟର ନାମ ଏଇଆ। କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ କ'ଣ ପଶିଛି? 2022 ଡାଟା ସେଣ୍ଟର। OS manufacturing ହେଲା ମାଇକ୍ରୋସଫ୍ଟ। କନଫିଗରେସନ୍ ହେଲା ପ୍ରାଇମେରୀ ଡୋମେନ୍ କଣ୍ଟ୍ରୋଲର। ପ୍ରୋସେସର ହେଲା ମଲ୍ଟି ପ୍ରୋସେସର। ଓନର୍ ରେଜିଷ୍ଟର ହେଇନାହାନ୍ତି, ଅର୍ଗାନାଇଜେସନ୍ ବି ରେଜିଷ୍ଟର ହେଇନି। ID ଦେଖ, product ID, original ID। System ଏଇଟା ୱାନ୍ ପ୍ରୋସେସର ଅଛି, ଜେନ୍ୟୁନ୍ ଇଣ୍ଟେଲ୍ ପ୍ରୋସେସର, ଆମେରିକାନ୍ ମେଗାଟ୍ରନ୍। ବାୟୋସ୍ର ଡିଟେଲ୍ସ ଏଇଠି ଜାଣିପାରିବ ତୁମେ। ତାପରେ ୱିଣ୍ଡୋଜ୍ ଡାଇରେକ୍ଟରୀ କେଉଁ ଭିତରେ ଅଛୁ ଆମେ, ହାର୍ଡ଼ ଡିସ୍କ କ'ଣ ଅଛି, ଟୋଟାଲ୍ ଫିଜିକାଲ୍ ମେମୋରି କେତେ ଅଛି, ଆଭେଲେବୁଲ୍ ମେମୋରି କେତେ ଅଛି, ଭାର୍ଚୁଆଲ୍ ମେମୋରି କେତେ ଅଛି, ସବୁ ଦେଖାଉଛି। ଦେଖ, ପେଜ୍ ଫାଇଲ୍ କେଉଁଠି ଅଛି, ଡୋମେନ୍ କ'ଣ, ସବୁକିଛି ଏଇଠି ଦେଖିପାରିବ। ପ୍ଲସ୍ ତୁମେ ହଟ୍ ଫିକ୍ସ ଆମର କେବି ସବୁ ଥାଏ ଇନଷ୍ଟଲ୍ ହେବା ପାଇଁକି। ସିଷ୍ଟମ୍ରେ କେବେ ଭାଇରସ୍ ହେବନି, କିଛି ହେବନି, ସେଥିପାଇଁକି ଆମେ କେବି ଥାଏ। ସବୁ ଡିଟେଲ୍ସ ଏଇଠି ତୁମର ସିଷ୍ଟମ୍ ଇନଫର୍ମେସନ୍ରେ ପାଇବ। ଏଇ କମାଣ୍ଡଟା ଆମର ସିଷ୍ଟମ୍ ଇନଫର୍ମେସନ୍ ପାଇଁକି ୟୁଜ୍ କରାଯାଏ। ଏବେ ଓପେନ୍ କରିବା ଆପ୍ଲିକେସନ୍ ଗୋଟେ। ଷ୍ଟାର୍ଟ ପ୍ରୋସେସ୍ ନା କ'ଣ? MS Paint, PAINT.exe। ଏବେ ଆମେ ଗୋଟେ ପେଣ୍ଟ ଆପ୍ଲିକେସନ୍ ଓପେନ୍ କରିବା, ଦେଖିବା। ଏ ଦେଖ, ପେଣ୍ଟ ଓପେନ୍ କରୁଛି ଦେଖ। MSPaint.exe। ଆଚ୍ଛା, ପେଣ୍ଟ ଅପସନ୍ ବୋଧେ ନାହିଁ ୟା ଦେହରେ ଅଛି। ଦେଖ, ଏଥର ଆପ୍ଲିକେସନ୍ ଗୋଟେ ଓପେନ୍ କରିବା। କ'ଣ କମାଣ୍ଡ ଥିଲା? Start, START, start MSPaint.exe। START start space MSPaint.exe, MSPaint.exe, enter। ଦେଖ, ଏଇ ଦେଖ, ଆପ୍ଲିକେସନ୍ ଓପେନ୍ ହେଇଗଲା। MS pant application ହେଲା। ଏବେ କ୍ଲୋଜ୍ କରିବା କେମିତି? Task, TASK, task kill /im MSPaint.exe। Close କଲେ ଦେଖ, ଟର୍ମିନେଟିଂ ହେଇଗଲା, MS pant close ହେଇଗଲା। ଏବେ ଆମେ ନୋଟ୍ ପ୍ୟାଡ଼୍ ଓପେନ୍ କରିବା ଯଦି, ଷ୍ଟାର୍ଟ ନୋଟ୍ ପ୍ୟାଡ଼୍, notepad.exe। Note pad ଯଦି ଗଲୁ, ଏ ଦେଖ, ନୋଟ୍ ପ୍ୟାଡ଼୍ ଓପେନ୍ ବି ହେଇଗଲା। ଏବେ ଯଦି ଆମେ ଟାସ୍କ କରିବା, task kill /im space notepad.exe। ଦେଖ, କ୍ଲୋଜ୍ ବି ହେଇଗଲା। ଏଇଟା ଥିଲା ବେସିକ୍ କମାଣ୍ଡ, ଡସ୍ କମାଣ୍ଡ। ଏବେ ଆମେ ନେକ୍ସଟ ଯିବା ନେଟୱାର୍କ କମାଣ୍ଡ ଉପରକୁ। Next network command, IP config ଆମେ ଚେକ୍ କରୁ IPv4 configuration ଦେଖିବା ପାଇଁ। ଯଦି ଆମର ନେଟ୍ କନେକ୍ସନ୍ ହେଉନି କି ଆମକୁ ଇସ୍ୟୁ ହେଉଛି ନେଟୱାର୍କ, ଆମେ ଜାଣିପାରୁନୁ, ବ୍ରାଉଜର୍ ଖୋଲୁନି, google.com open ହେଉନି, ଆମେ ଚେକ୍ କରିବା ଫାଷ୍ଟ କି ଆମ ନେଟୱାର୍କ କନେକ୍ଟିଭିଟି ଅଛି ନା ନାହିଁ। ସେଥିପାଇଁକି ଆମେ IP config use କରୁ। IP config /all ମାରିଲେ ତୁମର ସବୁ ନେଟୱାର୍କ ଦେଖେଇବ, ତୁମର ଇଭେନ୍ ମ୍ୟାକ୍ ଆଡ୍ରେସ୍ ବି। ତୁମେ IPv4, IPv6 both IP ଦେଖେଇବ ipconfig /all ମାରିଲେ। ପିଙ୍ଗ କମାଣ୍ଡ ଏବେ ମୁଁ ଟେଷ୍ଟ କରି ଦେଖୁଥିଲି, ଲ୍ୟାନ୍ରେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟରକୁ କେମିତି ଫାଇଲ୍ ଟ୍ରାନ୍ସଫର୍ କରୁଥିଲା। ପିଙ୍ଗ କମାଣ୍ଡ, ପିଙ୍ଗ କମାଣ୍ଡଟେ ବି ଆମେ ୟୁଜ୍ କରୁ check network connectivity between two system। ହେଲା, ଦୁଇଟା କନେକ୍ସନ୍ କରିବା, ଦୁଇଟା କମ୍ପ୍ୟୁଟର ଭିତରେ ନେଟ୍ ଚେକ୍ କରିବା ପାଇଁକି ଆମେ ପିଙ୍ଗ କମାଣ୍ଡ ୟୁଜ୍ କରୁ। ମୁଁ ସବୁ ଟେଷ୍ଟ କରି ଦେଖେଇବି। Netstat all activity network ଦେଖାଏ। ତାପରେ ନେଟ୍ ଷ୍ଟାଟ୍ -e କଲେ ନେଟୱାର୍କ ଇଣ୍ଟରଫେସ୍ ସମରି ଦେଖେଇବ, କେମିତି କେମିତି କନେକ୍ସନ୍ ହେଇକି ଅଛି। ARP /a, ARP ଏ ମାରିଲେ ସବୁ ଅଲ୍ IP ଦେଖେଇବ, ARP ଟେବୁଲରେ କ'ଣ କ'ଣ ଅଛି। NBT start ବି ମରାଯାଏ। NBT start -r host name ଗୋଟେ କି ଆମର ଡିଭାଇସ୍ ନେମ୍ ଦେଖେଇବ। ଟ୍ରେସ୍ ସାଟ୍, ଟ୍ରେସ୍ ସାଟ୍ ହେଲା google.com ଯଦି ତୁମେ ମାରିବ tracert google.com, ତୁମର ସିଷ୍ଟମ୍ରୁ google.com ଭିତରେ କ'ଣ କ'ଣ ହପ୍ ଅଛି, କ'ଣ କ'ଣ IP ଅଛି, କ'ଣ କ'ଣ ସିଷ୍ଟମ୍ ଅଛି, ସବୁ ଦେଖେଇବ। NS lookup ମାରିଲେ ତୁମର DNS resolution ହେବ, ମାନେ ତୁମର ସିଷ୍ଟମ୍ରେ DNS check କରିବା ପାଇଁକି ଆମେ NS lookup command ମାରୁ। Path ping, google.com ମାରିଲେ ସେମ୍ ଜିନିଷ, ଟ୍ରେସ୍ ଆଉ ପ୍ୟାକେଟ୍ ଡିଟେଲ୍ସ ବି ଦେଖେଇବ google.com ସହିତ କନେକ୍ସନ୍ ହେବା ପାଇଁକି। ପଫମନ୍, ପଫମନ୍ ଗୋଟେ ଅଛି ଯେଉଁଟାକି ଆମେ ପରଫର୍ମାନ୍ସ ମନିଟରକୁ ଓପେନ୍ କରିବା ପାଇଁକି ଆମେ ସେ କମାଣ୍ଡଟା ୟୁଜ୍ କରୁ, ପଫମନ୍। ଚାଲ ଏଥର ଦେଖିବା କମାଣ୍ଡ ପ୍ରମ୍ପ୍ଟରେ। ଦେଖ, ଫାଷ୍ଟ କମାଣ୍ଡ କ'ଣ ଥିଲା? IP କନଫିଗ୍। IP କନଫିଗ୍ ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ କମାଣ୍ଡ, ସମସ୍ତେ ୟୁଜ୍ କରନ୍ତି। IP କନଫିଗ୍ ଏଇଟା ହେଲା ନେଟୱାର୍କ ଚେକ୍ କରିବା ପାଇଁକି। ଦେଖ, ମୋର ନେଟୱାର୍କ ଅଛି 192.168.1.100। ଏଇଟା ହେଲା ମୋ IP address IPv4ର। ଆଉ ମୋର ଗେଟୱେ ହେଲା 192.168.1.1। ଏବେ /all ମାରିକି ଦେଖିବା। ଦେଖ, ଏଇଠି ତୁମକୁ ସବୁ ଦେଖାଉଛି, ମୋର ହୋଷ୍ଟ ନେମ୍, ସଫିକ୍ସ, ତାପରେ ଏଇଠି ଦେଖ IP address, ଏଇଠି ତାପରେ IPv4 prefer address, ତାପରେ ଏଇଟା link local address, default gateway, ସବୁ କିଛି ଏଇଠି ଦେଖାଉଛି ତୁମର ଅଲ୍ ମାରିଲେ। ଏବେ ଆମେ ପିଙ୍ଗ କରିବା, ping 192.168.1. Ping 1.1। ଦେଖ, ଏଇଟା ହେଲା କନେକ୍ସନ୍ ହେଉଛି, ଚାରିଟା ପ୍ୟାକେଟ୍ ଟ୍ରାନ୍ସଫର୍ ହେଇଛି। ମୁଁ କହିଲି ଯେମିତି ଆମେ କରୁଥିଲୁ, ଟେଷ୍ଟ କରୁଥିଲୁ, ଚାରିଟା ICMP packet transfer ହେଉଥିଲା, ସେମିତି ଚାରିଟା ପ୍ୟାକେଟ୍ ଟ୍ରାନ୍ସଫର୍ ହେଲା। ସେଣ୍ଡ ହେଲା ଚାରିଟା, ରିସିଭ୍ ହେଲା ଚାରିଟା। ଏବେ ଆମେ ଚେକ୍ କରିବା ନେଟ୍ ଷ୍ଟାଟ୍, net STAT, net stat, ତାପରେ 192, net stat gb2tv.online। ଦେଖ, ନେଟ୍ ଷ୍ଟାଟ୍ ଡାଇରେକ୍ଟ ଆସିବନି। ନେଟ୍ ଷ୍ଟାଟ୍ ପାଇଁକି ଆମକୁ ଇ କମାଣ୍ଡ ବି ମାରିବାକୁ ପଡ଼ିବ ତା ସାଙ୍ଗରେ, ନେଟ୍ ଷ୍ଟାଟ୍ -e, -e space -e। -e 192.168. CLS। ଦେଖ, 192.168.1.1.1। ଦେଖ, ଏଇଠି ଦେଖ କେତେ ଟ୍ରାନ୍ସଫର୍ ହେଉଛି ବାଇଟ୍ସ, ଏତିକି ରିସିଭ୍ ହେଉଛି, ଏତିକି ସେଣ୍ଡ ହେଉଛି। ୟୁନିକାଷ୍ଟ ପ୍ୟାକେଟ୍ ସବୁ ଟ୍ରାନ୍ସଫର୍ ହେଉଛି, ନନ୍ ୟୁନିକାଷ୍ଟ ଏତିକି ଟ୍ରାନ୍ସଫର୍ ହେଉଛି। ଏରର୍ କିଛି ନାହିଁ, ଅନନୋନ୍ ପ୍ରୋଟୋକଲ୍ କିଛି ନାହିଁ। ଏଇଟା ହେଲା ଆମର ନେଟ୍ ଷ୍ଟାର୍ଟ ପାଇଁକି ଆମେ ଏଇ କମାଣ୍ଡଟା ୟୁଜ୍ କରୁ ପ୍ୟାକେଟ୍ସ ଦେଖିବା ପାଇଁକି। ଏଇ କମାଣ୍ଡଟା ୟୁଜ୍ କରାଯାଏ ଯଦି କେଉଁ ୟୁଜର୍ କହୁଛି କି ମୋ ପାଖରେ ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ କନେକ୍ଟିଭିଟି କରିପାରୁନୁ ଆମେ, ତାହେଲେ ଏଇ ନେଟ୍ ଷ୍ଟାର୍ଟ -e କରିଦେଲେ ଆମେ ଜାଣିପାରିବୁ ସେ ପ୍ୟାକେଟ୍ ଟ୍ରାନ୍ସଫର୍ ହେଉଛି କି ରିସିଭ୍ ହେଉଛି, ଡିଟେଲ୍ ସବୁ ଦେଖିପାରିବୁ ଏଇ କମାଣ୍ଡ ଥ୍ରୁ। ନେକ୍ସଟ ଯିବା ପିଙ୍ଗ କମାଣ୍ଡ, ନେକ୍ସଟ ଯିବା ARP table, ARP /a 192.168 slash, sorry, 1.1। ଦେଖ, ଏଇଟା ହେଲା ARP table. Interface ହେଲା ଏଇଟା, ଇଣ୍ଟରନେଟ୍ ଆଡ୍ରେସ୍ ହେଲା ଆମର ଏଇଟା, ଫିଜିକାଲ୍ କେଉଁ ସିଷ୍ଟମ୍ ସହିତ କନେକ୍ଟ ଅଛି ଆଉ କେଉଁ ଟାଇପ୍ର IP, dynamic IP। ଏଇଟା ହେଲା ତୁମର ARP ଟେବୁଲ୍ରେ ସେଭ୍ ହେଇକି ରହିଛି ଡିଟେଲ୍ସ। ARP table ବି ମୁଁ ବତେଇବି ଆପିପା ଯେତେବେଳେ ଆସିବ ସେଇ ଟାଇମ୍ରେ। ନେକ୍ସଟ କମାଣ୍ଡ ହେଲା NBT, NBT STAT -n 192.168.1.1। ଦେଖ, ଇଏ ହେଲା ଫିଜିକାଲ୍ TCP IP address. NBTSTAT। ଦେଖ, ଏଇଠି ଲେଖା ହେଇଛି "List of remote machine table given by its name"। CLS netstat NBTSTAT NBTSTAT/192.168.1.1 -a command -a। ଦେଖ, ଇଥରନେଟ୍ ନୋଡ୍ IP address ଦେଖାଉଛି, ସ୍କୋପ୍ ଆଇଡି କିଛି ନାହିଁ, host found, host not found ହେଲା। ଯେହେତୁ ମୁଁ ଏଇ ଭିତରେ କନେକ୍ଟ କରୁଛି, ତ ହୋଷ୍ଟ ନାହିଁ ନିଜର ଆଡ୍ରେସ୍ ଭିତରେ। ହୋଷ୍ଟ ନେମ୍ ଏବେ ଆମେ ଚେକ୍ କରିବା। ହୋଷ୍ଟ କମାଣ୍ଡ ନେକ୍ସଟ ଥିଲା, ହୋଷ୍ଟ ନେମ୍। ଆମେ ସିଷ୍ଟମ୍ ନାମ ଯଦି ଜାଣିବା ପାଇଁ ଚାହୁଁଛୁ, ଆମ କମ୍ପ୍ୟୁଟର ନାଁ କ'ଣ? ଏଡ଼ି ଏକ୍ସଚେଞ୍ଜ। ଏଇଟା ହେଲା ମୋର ସର୍ଭର ନାଁ, ଏଡ଼ି ଏକ୍ସଚେଞ୍ଜ। ତ ହୋଷ୍ଟ ନେମ୍ ଯଦି ଆମେ ମାରୁଛୁ, କମ୍ପ୍ୟୁଟରର ନେମ୍, କମ୍ପ୍ୟୁଟରର ଡିଟେଲ୍ସ ସବୁ ଆସିଯିବ ହୋଷ୍ଟ ନେମ୍ରେ। ତାପରେ ଟ୍ରେସ୍ ସାର୍ଟ କରିବା। ଟ୍ରେସ୍ ସାର୍ଟ ଆମର gb2tv.online। ଦେଖ, GB2TV ଅନଲାଇନ୍ରେ ଗୋଟେ ହିଁ ସିଷ୍ଟମ୍ ଅଛି, ଯେଉଁଟାକି ହେଲା 192.168.1.100। ସିଷ୍ଟମ୍ ସହିତ କନେକ୍ସନ୍ କରିବା ପାଇଁକି ଆମକୁ ଇଏ ଟ୍ରେସ୍ କଲା। ଏବେ ଦେଖିବା ଆମେ ଆମର IP address ମାରିକି 192.168. CLS.1.1 ମାରିକି ଦେଖିଲେ, ଦେଖ, ଟ୍ରେସ୍ ସାର୍ଟ କରୁଛି ନେଟୱାର୍କ ଭିତରେ। ଦେଖ, ଦେଖିଲା, ଫାଷ୍ଟ ସିଷ୍ଟମ୍ ସେ ଚେକ୍ କରୁଛି, ଡାଇରେକ୍ଟ ପହଞ୍ଚି ଯାଉଛି। ଯଦି ଆମେ google.com ମାରିବୁ ଏଇଠି, google.com, ଦେଖ କେମିତି ଯାଉଛି ଫାଇଲ୍। ଫାଷ୍ଟ google.comକୁ ଯାଉଛି, ଏଇ IP ଆଡ୍ରେସ୍କୁ। ଫାଷ୍ଟ ମୋ ସିଷ୍ଟମ୍କୁ ଯାଉଛି, ମୋ ସିଷ୍ଟମ୍ରୁ ପୁଣି ଆଉ ଗୋଟେ ସିଷ୍ଟମ୍କୁ ଯିବ ଆମର। ତାପରେ ଏମିତି ଧୀରେ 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 କରିକି ସେ ମ୍ୟାକ୍ସିମମ୍ ରାଉଟ୍କୁ ଟଚ୍ କରିକି ଡିଟେଲ୍ସ ଦେଖେଇବ ତୁମକୁ। ତୁମେ ନିଜ ସିଷ୍ଟମ୍ରେ କେବେ ମାରିକି ଦେଖିବ tracert google.com, ତୁମକୁ ସବୁ ପାଥ୍ ଦେଖେଇବ, କେମିତି କନେକ୍ସନ୍ ହେଉଛି, କେମିତି google.comକୁ କନେକ୍ଟିଭିଟି ହେଉଛି, ତୁମକୁ ସେଇ କମାଣ୍ଡରେ ଦେଖେଇବ। ଆଉ ମୋର ଏଇ ନେକ୍ସଟ ଏଇଟା କନେକ୍ସନ୍ ହେଉଛି। ତାପରେ ବହୁତ ସିଷ୍ଟମ୍ ଅଛି, ତ ତୁମେ ଘରେ ନିଜେ ମାରିକି ଦେଖିବ CLS। ତାପରେ NS lookup. NS lookup, NS lookup ଆମେ ମନେକର IP address ମାରିବା 192.168.168.1.100। ଏଇଟା ହେଲା IP address. ଦେଖ, ଏଇ IP ଆଡ୍ରେସ୍ଟା କାହା ସହିତ ମ୍ୟାପ୍ ହେଇକି ଅଛି? ଏଇ ID ସହିତ ମ୍ୟାପ୍ ହେଇକି ଅଛି। ଏଇଟା ହେଲା NS ଲୁକଅପ୍ର କାମ। NS lookup check କରିବ କେଉଁ DNS ସହିତ କନେକ୍ସନ୍ ହେଇକି ଅଛି। ପାଥ୍ ପିଙ୍ଗ, ପାଥ୍ ପିଙ୍ଗ ଦେଖ, ପାଥ୍ ପିଙ୍ଗ, ପିଙ୍ଗ କମାଣ୍ଡ ଥିଲା, ଏଇଟା ଗୋଟେ path ping, same command, 2.168.1. ଦେଖ, ଇଏ ହେଲା ପାଥ୍ ପିଙ୍ଗ। ଇଏ ଚେକ୍ କରିବ ତୁମର କନେକ୍ସନ୍ ସବୁ। ଦେଖ, ଫାଷ୍ଟ ଏଇ ଡୋମେନ୍ ଦେଇକି ଗଲା, ଡିଟେଲ୍ସ ତୁମକୁ ଦେଖାଉଛି। ଦେଖ, ଇଏ ହେଲା ଆମର ସିଷ୍ଟମ୍, ଯେଉଁ ସର୍ଭରର ଆଡ୍ରେସ୍ ମୁଁ ଏବେ ଅଛି, ଯେଉଁ ସର୍ଭରକୁ ଓପେନ୍ କରିଛି ସେଇଟା। ତାପରେ ଆମର ଏଇ ଆଡ୍ରେସ୍କୁ ଡାଇରେକ୍ଟ କନେକ୍ସନ୍ ହେଇଯାଉଛି, ଯେଉଁଟାକି ଆମର ହୋମ୍ ଗେଟୱେ, ହୋମ୍ ରାଉଟର। ତାପରେ ଷ୍ଟାଟିଷ୍ଟିକ୍ସ ତୁମକୁ ଏଇଠି ଦେଖେଇବ ଡିଟେଲ୍ସ। 25 ସେକେଣ୍ଡ ଭିତରେ ସେ ସବୁ ଡିଟେଲ୍ସ କାଲକୁଲେଟ୍ କରିକି ତୁମକୁ ଗୋଟେ ଟେବୁଲ୍ସ କ୍ରିଏଟ୍ କରିବ। ଟେବୁଲ୍ କ୍ରିଏଟ୍ କରିବ, ଟେବୁଲ୍ କ୍ରିଏଟ୍ କରିକି ତୁମକୁ ଏଇଠି ଡିଟେଲ୍ସ ଦେଖେଇବ। ତାପରେ ପଫମନ୍ କମାଣ୍ଡ ଅଛି। ପଫମନ୍ ହେଲା, ଦେଖ, ଏଇଠି କ୍ରିଏଟ୍ ହେଉଛି, ହେଲା, ଟେବୁଲ୍ କ୍ରିଏଟ୍ ହେଉଥିଲା। ଦେଖ, ଏଇଠି ଟେବୁଲ୍ କ୍ରିଏଟ୍ ହେଲା, ଲଷ୍ଟ ପ୍ୟାକେଟ୍ କେତେ, ଲଷ୍ଟ ସେଣ୍ଡ କେତେ, କେତେ ସେକେଣ୍ଡରେ ସବୁ ହେଲା। ଆଉ ଥରେ ମାରିକି ଦେଖିବା ପାଥ୍ ପିଙ୍ଗ କମାଣ୍ଡ। ଟିକେ ଟାଇମ୍ ଲାଗେ, କିନ୍ତୁ ରେଜଲ୍ଟ ନିଶ୍ଚିତ ବାହାରିବ। ଦେଖ, ପାଥ୍ ପିଙ୍ଗ କମ୍ପ୍ୟୁଟର ହେଲା, ସର୍ଭର ସହିତ କନେକ୍ସନ୍ ହେଲା, ସର୍ଭର IP address. ତାପରେ ନେକ୍ସଟ ହପ୍ ହେଲା ଏଇଟା ଆମର ଗେଟୱେ, ହୋମ୍ ଗେଟୱେ। ତାପରେ ଡିଟେଲ୍ସ ଚେକ୍ କରୁଛି, ଷ୍ଟାଟିଷ୍ଟିକ୍ ପାଥ୍ ପିଙ୍ଗର। ତାପରେ ଅଛି କମାଣ୍ଡ ପଫମନ୍। ପଫମନ୍ ହେଲା ଯେ ତୁମେ ପରଫର୍ମାନ୍ସ ମନିଟର ଓପେନ୍ କରିବା ପାଇଁ ଚାହୁଁଛ। ମେନଲି ପରଫର୍ମାନ୍ସ ମନିଟର କେତେବେଳେ କରାଯାଏ? ଯଦି ତୁମେ ନେଟୱାର୍କରେ କିଛି ଇସ୍ୟୁ ହେଲା କି ସିଷ୍ଟମରେ ପ୍ରୋବ୍ଲେମ୍ ହେଲା, ତାହେଲେ ପରଫର୍ମାନ୍ସ ମନିଟରକୁ ଅନ୍ କରିଦେଲେ ଆମେ ତା ଦେହରୁ ଲଗ୍ କଲେକ୍ଟ କରିପାରିବା କି କ'ଣ ପାଇଁ କି ବେଶୀ CPU high ହେଇଥିଲା, CPU utilisation କାହିଁକି ହାଇ ହେଉଛି, କ'ଣ ପାଇଁ କି ସିଷ୍ଟମରେ ପ୍ରୋବ୍ଲେମ୍ ହେଉଛି। ସେଠି ପରଫର୍ମାନ୍ସ ରିପୋର୍ଟରେ ସବୁ ତୁମକୁ ଡିଟେଲ୍ସ ଆସିଯିବ। ସେ ଟ୍ରାକ୍ ଟାଇପ୍ର ଗୋଟେ ଦେଖେଇବ, ଗ୍ରାଫିକାଲ୍ ଡିଜାଇନ୍ ପୁରା ଥାଏ, ସେଇଟା ଦେଖାଯିବ ପରଫର୍ମାନ୍ସ ମନିଟରରେ। ତ ପରଫର୍ମାନ୍ସ ମନିଟର ତୁମକୁ ଏମିତି ଦରକାର ନାହିଁ। ମେନଲି ନେଟୱାର୍କ କମାଣ୍ଡରେ IP config, ping, host name, tracert, path ping ଆଉ NS lookup, ଏତିକି କମାଣ୍ଡ ବେଶୀ ଦରକାର ହୁଏ। ବାକି ନେଟୱାର୍କ ଟ୍ରବଲ୍ ସୁଟ୍ରେ ବେଶୀ କମାଣ୍ଡ ଦରକାର ନାହିଁ। ତିନି ଚାରିଟା କମାଣ୍ଡ ଇମ୍ପୋର୍ଟାଣ୍ଟ ଅଛି। ଯେବେ ବି ତୁମେ ଚାହୁଁଛ, ପ୍ରୋବ୍ଲେମ୍ ହେଲେ, ଇସ୍ୟୁ ହେଲେ ଆରାମସେ ଓପେନ୍ କରିପାରିବ। କମାଣ୍ଡ ପ୍ରମ୍ପ୍ଟ କି ୟୁଜର୍ର କେଉଁ ବି ସିଷ୍ଟମ୍ରେ ଓପେନ୍ କରିବ। ୟୁଜର୍ ଇସ୍ୟୁ ହେଲେ IP କନଫିଗ୍ ଆଗେ ଚେକ୍ କରିବ। ଯଦି ନେଟୱାର୍କ ଇସ୍ୟୁ ହେଇଥିବ, IP କନଫିଗ୍ ଫାଷ୍ଟ ଚେକ୍ କରିବ, ଦେଖିବ ଯେ IP address ଅଛି କି ନାହିଁ। ଯଦି 169ରେ ତିଆରି ହେଉଛି, ତାହେଲେ ସେଇଟା ହେଲା ARPA address. ଆଉ ଯଦି 192, 168, 172 something ଯଦି ତିଆରି ହେଉଛି, ତାମାନେ IP address ଅଛି। ତାପରେ ଚେକ୍ କରିବ ପିଙ୍ଗ। ପିଙ୍ଗ କରିବ କାହାକୁ? google.comକୁ। ଗୁଗଲ୍ ସହିତ ଯଦି କନେକ୍ସନ୍ ଅଛି ନା ନାହିଁ ଦେଖିବା ପାଇଁ ଗୁଗଲ୍ ଚେକ୍ କରିବ। ତାପରେ ତୁମେ ଚେକ୍ କରିବ ଟ୍ରେସ୍ ସାଟ୍। ଟ୍ରେସ୍ ସାଟ୍ google.com ମାରିବ କି କେତେଟା ହପ୍ ଦେଇକି ଯାଉଛି। ଯଦି ତୁମର ଗୁଗଲ୍ ସହିତ କନେକ୍ସନ୍ ହେଉନି, ଟ୍ରେସ୍ ସାଟ୍ରେ ତୁମକୁ ଜଣାପଡ଼ିଯିବ କେଉଁ IP address ପରେ ସେ ଡ୍ରପ୍ ହେଇଯାଉଛି ପ୍ୟାକେଟ୍ ସବୁ। ତୁମକୁ ଟ୍ରେସ୍ ସାଟ୍ରେ ଜାଣିଦେବ ସେଇ କମାଣ୍ଡରେ। ଦେଖ, ଇଏ କନେକ୍ସନ୍ ହେଇଗଲା, ପ୍ୟାକେଟ୍ ସବୁ 100% ଅଛି, କିଛି ଲସ୍ ନାହିଁ। ତ ଆମକୁ ଷ୍ଟାଟିଷ୍ଟିକ୍ରେ ମିଳିଗଲା ପାଥ୍ ପିଙ୍ଗର କମାଣ୍ଡ। ଏବେ ନେକ୍ସଟ ଯିବା media drive command. Next command ହେଲା ମିଡ଼ିଆ ଅର୍ ଡ୍ରାଇଭ୍ କମାଣ୍ଡ। ଚେକ୍ ଡିସ୍କ ଅଛି, ଯେଉଁଟାକି ଆମେ ଭଲ୍ୟୁମ୍କୁ ଚେକ୍ କରିବା ପାଇଁ କି ୟୁଜ୍ କରୁ। ଯଦି ଭଲ୍ୟୁମ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ହାର୍ଡ଼ ଡିସ୍କ ପ୍ରୋବ୍ଲେମ୍ ହେଉଛି, ରିଡ଼୍ କରିପାରୁନି, ତାହେଲେ ଚେକ୍ ଡିସ୍କ ମାରିଦେଲେ ଭଲ୍ୟୁମ୍ଟା ରିପେୟାର ହେଇଯିବ ଅଟୋମେଟିକାଲି, ଯଦି ତା ଦେହରେ କିଛି ଇସ୍ୟୁ ଥିବ। ଡିଫ୍ରାଗମେଣ୍ଟ, ଯଦି ଆମର କିଛି ହେଇଥିବ, ପ୍ରୋବ୍ଲେମ୍ ଇସ୍ୟୁ ହେଇଥିବ, ଡିଫ୍ରାଗମେଣ୍ଟ ମାରାଯାଏ। ଡିସ୍କ ପାର୍ଟ, ଭଲ୍ୟୁମ୍ ମ୍ୟାନେଜମେଣ୍ଟ କରିବା ପାଇଁ କି, ମାନେ ଆମକୁ ସି ଡ୍ରାଇଭ୍ ଅଛି, ଡି ଡ୍ରାଇଭ୍ ଅଛି, ଆମେ ଯଦି ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛୁ, ନୂଆ ହାର୍ଡ଼ ଡିସ୍କକୁ ମାନେ ନୂଆ ଡ୍ରାଇଭ୍, ଲୋକାଲ୍ ଡ୍ରାଇଭ୍ ଯଦି ବନାଇବା ପାଇଁ ଚାହୁଁଛୁ, ତାହେଲେ ଡିସ୍କ ପାର୍ଟ ମାରିଲେ ଆସିଯିବ। ଡ୍ରାଇଭ୍ କ୍ୟୁରି, ତୁମେ ଯଦି କିଛି ଚାହୁଁଛ ଡିଭାଇସ୍ର ପ୍ରପର୍ଟିଜ୍ ଦେଖିବା ପାଇଁ, ତାହେଲେ ଡ୍ରାଇଭ୍ କ୍ୟୁରି ମାରିବ। ଯେ ତୁମେ ଡ୍ରାଇଭ୍କୁ ଫର୍ମାଟ୍ ମାରିବା ପାଇଁ ଚାହୁଁଛ କି ପେନ୍ ଡ୍ରାଇଭ୍କୁ ଫର୍ମାଟ୍ ମାରିବା ପାଇଁ ଚାହୁଁଛ, ପେନ୍ ଡ୍ରାଇଭ୍ ଲଗାଇବ, ଫର୍ମାଟ୍, ତାପରେ ସେ ପେନ୍ ଡ୍ରାଇଭ୍ର ନାଁଟା ଲେଖିବ। ଯଦି I drive ଥିବ ପେନ୍ ଡ୍ରାଇଭ୍ କି ଜି ଡ୍ରାଇଭ୍ ଥିବ pain drive, format G drive, format H drive, ଏମିତି ମାରିଦେଲେ, ଡବଲ୍ କୋଲନ୍ଟା ମନେ ରଖିଥିବ, ଦେଲା ପରେ ସେ ଅଟୋମେଟିକଲି ଫର୍ମାଟ୍ ହେଇଯିବ। ଲେବୁଲ୍, ଯଦି ତୁମେ ଭଲ୍ୟୁମ୍ର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ଲେବୁଲ୍ କମାଣ୍ଡ ୟୁଜ୍ କରିବ। ମୋଡ଼୍, କନଫିଗରେସନ୍ ଇଣ୍ଟରଫେସ୍ ଡିଭାଇସ୍କୁ ଯଦି ତୁମେ ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ମୋଡ଼୍ ୟୁଜ୍ କରିବ। ମାଉଣ୍ଟ ଭଲ୍ୟୁମ୍, ଯଦି ଲୋକାଲ୍ ଡିସ୍କକୁ ତୁମେ ଆସାଇନ୍ କରିବା ପାଇଁ ଚାହୁଁଛ, ନୂଆ ଡ୍ରାଇଭ୍ ନେମ୍ ଦେବା ପାଇଁ ଚାହୁଁଛ, ତାହେଲେ ତୁମେ ମାଉଣ୍ଟ ଭଲ୍ୟୁମ୍ କଲେ ସେ ମାଉଣ୍ଟ ହେବ, ପ୍ଲସ୍ ତୁମର ଗୋଟେ ଡିସ୍କର ନାଁ ଆସିବ, ଯେମିତି EFH, ଏଇଭଳିଆ ତିଆରି ହେଇଯିବ। GPR result ମାନେ ଗ୍ରୁପ୍ ପଲିସିର ତୁମକୁ ଡିଟେଲ୍ସ ଦେଖେଇବ। GP result ମାରିଲେ ଗ୍ରୁପ୍ ପଲିସିର ତୁମ ଡିଟେଲ୍ସ ଦେଖେଇବ। ଆଉ GP update ମାଗିଲେ ଯଦି ତୁମ ଗ୍ରୁପ୍ ପଲିସି କିଛି ଥିବ, ଅଟୋମେଟିକାଲି ଅପଡ଼େଟ୍ ହେଇଯିବ। ଯଦି ତୁମେ ରିସେଣ୍ଟଲି କିଛି ପଲିସି ଚେଞ୍ଜ କରିଛ ତୁମ ସିଷ୍ଟମ୍ରେ, ତ ଅଟୋମେଟିକାଲି ଅପଡ଼େଟ୍ ହେଇଯିବ GP update command ମାରିଲେ। ଚାଲ ଏଥର ଦେଖିବା। ଦେଖ, ଫାଷ୍ଟ କମାଣ୍ଡ କ'ଣ ଥିଲା? Check disk, check DSK, check disk D drive। D drive ମାରିକି ଦେଖିବି। ଦେଖ, ଡିଟେଲ୍ସ ତୁମକୁ ଦେଖାଉଛି। ତ ଟାଇପ୍ ଫାଇଲ୍ ସିଷ୍ଟମ୍ ହେଲା NTFS। ଦେଖ, ସବୁ ଡିଟେଲ୍ସ ଚେକ୍ କରୁଛି, କିଛି ବ୍ୟାଡ଼୍ ଫାଇଲ୍ ନାହିଁ ଟୋଟାଲ୍। ଏଇଠି ଦେଖ। ଏତିକି ଟୋଟାଲ୍ ବାଇଟ୍ ଆଲୋକେସନ୍ ହେଇଛି, ଏତିକି ୟୁନିଟ୍ ଲୋକେସନ୍ ଅଛି, ଟୋଟାଲ୍ ଏତିକି ସେକେଣ୍ଡରେ କ୍ଲିନ୍ ହେଇଗଲା, କିଛି ବ୍ୟାଡ୍ ସେକ୍ଟର ନାହିଁ, ଜିରୋ ବ୍ୟାଡ୍ ସେକ୍ଟର। ଏଇଟା ହେଲା ଚେକ୍ ଡିସ୍କର କାମ। ଯଦି କିଛି ତୁମର ହାର୍ଡ଼ ଡିସ୍କ ପ୍ରୋବ୍ଲେମ୍ ହେଇଯାଇଛି କି ଡିସ୍କ ରିଡ୍ କରିପାରୁନି, ତାହେଲେ ଏଇ ଚେକ୍ ଡିସ୍କ ମାରିଦେଲେ ରିପେୟାର ହେଇଯିବ ଅଟୋମେଟିକାଲି। ସେମିତି ଡିଫ୍ରାଗ୍ କମାଣ୍ଡ ଅଛି। ତୁମର କେଉଁ ମିଡ଼ିଆକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ସେ ଅଟୋମେଟିକାଲି ହେଇଯିବ। Disk part, disk PART, disk part. ଦେଖ, ତୁମ ଡିସ୍କ ଅନ୍ କମ୍ପ୍ୟୁଟର ଏଇଆ, ମାଇକ୍ରୋସଫ୍ଟ ଡିସ୍କ ପାର୍ଟ ଭର୍ସନ୍ ଏଇଆ। ଦେଖ, ଅନ୍ କମ୍ପ୍ୟୁଟର ଏଇଆ, ଯାହା ଯାହା ଡିସ୍କ ଅଛି ସବୁ ଦେଖେଇବ ଡିସ୍କ ପାର୍ଟ। ତାପରେ ଡି ଡ୍ରାଇଭ୍ ମାରିବ, ସେଇଟାର ଡିଟେଲ୍ସ ତୁମକୁ ଦେଖେଇବ ସେ। Drive query, drive query, drive query, D drive। ଦେଖ, ତୁମକୁ ଡିଟେଲ୍ସ ସବୁ କମାଣ୍ଡ ବି ଦେଉଛି। ତୁମେ ହେଲ୍ପ ମାରିଲେ ବି ତୁମକୁ ସବୁ କମାଣ୍ଡ ଆସିଯିବ। CLS curiae ପରେ କମାଣ୍ଡ ଦେବାକୁ ପଡ଼ିବ। ଦେଖ, ଏ ଡିସ୍କ ପାର୍ଟ ଖୋଲିଗଲା। ଡିସ୍କ ପାର୍ଟ ଭିତରେ ତୁମେ active, add, assign, clean, compact, remove, ରେମ୍, ରିସ୍କାନ୍, ଏସବୁ କମାଣ୍ଡ ତୁମେ ମାରିପାରିବ ଡିସ୍କ ପାର୍ଟରେ। ସେଇଟା ଦେଖାଉଛି ତୁମକୁ ଡିସ୍କ ପାର୍ଟ କମାଣ୍ଡରେ। ତାପରେ ଲେବୁଲ୍ ଜିପି ଅପଡ଼େଟ୍। ଦେଖ, ଜିପି ଅପଡ଼େଟ୍, ଯଦି ତୁମେ ଗ୍ରୁପ୍ ପଲିସି କରିବା ପାଇଁ ଚାହୁଁଛ, ଜିପି ଅପଡ଼େଟ୍ ମାରିଲେ ଅପଡ଼େଟ୍ ପଲିସି ହେଇଯିବ ଅଟୋମେଟିକାଲି। ଯାହା ନୂଆ ପଲିସି କ୍ରିଏଟ୍ କରିଥିବ, ଅଟୋମେଟିକାଲି ସକ୍ସେସଫୁଲ୍ ହେଇଗଲା। ସମଟାଇମ୍ସ, ବେଳେବେଳେ ଯଦି ଆମେ ପଲିସି ଚେଞ୍ଜ କରୁଛୁ, କମ୍ପାନୀମାନଙ୍କରେ ଯଦି ଇମେଲ୍ ID କିଛି ଚେଞ୍ଜ ହେଉଛି କି ୟୁଜର୍ ବେଳେବେଳେ କନେକ୍ସନ୍ ହେଇପାରେନି ଆକ୍ଟିଭ୍ ଡାଇରେକ୍ଟରୀ ସାଙ୍ଗରେ, ତ ଜିପି ଅପଡ଼େଟ୍ ଯଦି ଆମେ କମାଣ୍ଡ ମାରୁଛୁ, ସେ ଅଟୋମେଟିକାଲି ପଲିସି ଆପ୍ଲାଏଡ଼ ହେଇଯିବ। ଆପ୍ଲାଏଡ଼ ହେଇଗଲା ପରେ ୟୁଜର୍ ଅଟୋମେଟିକାଲି ଏଡି ସହିତ କନେକ୍ଟ ହେଇଯାଏ ଆଉ ଇସ୍ୟୁ ରିଜଲ୍ଭ ହେଇଯାଏ। ସେଥିପାଇଁ ଆମେ ୟୁଜ୍ କରୁ GP update command. Format H, format କିଛି ଯଦି ଫର୍ମାଟ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମାଟ୍ ଏଚ୍ କି ଫର୍ମାଟ୍ ଡି, ଏଇ କମାଣ୍ଡଟା ଦେବେ। ଫର୍ମାଟ୍ ଡି ଏମିତି ମାରିକି ଏଣ୍ଟର ମାରିଲେ ସେ ଅଟୋମେଟିକାଲି ଫର୍ମାଟ୍ ହେଇଯିବ। ଦେଖ, ଇଏ ପଚାରୁଛି ଟାଇପ୍ ଅଫ୍ ଫାଇଲ୍ ସିଷ୍ଟମ୍ ହେଲା NTFS, enter current volume label for drive D। ତୁମକୁ ଲେଖିବାକୁ ପଡ଼ିବ ଡ୍ରାଇଭ୍ର ନାଁ। ଲେଖିଲା ପରେ, ଏଣ୍ଟର ମାରିଲା ପରେ ଡିଟେଲ୍ସ ତୁମକୁ ୟେସ୍ ନୋ ପଚାରିବ। ତାପରେ ଅଟୋମେଟିକାଲି ଫର୍ମାଟ୍ ହେଇଯିବ ସିଷ୍ଟମ୍। ଏତିକି ହେଲା ଇମ୍ପୋର୍ଟାଣ୍ଟ ଡ୍ରାଇଭ୍ କମାଣ୍ଡ। ଡ୍ରାଇଭ୍ ପାଇଁକି ଆମେ ୟୁଜ୍ କରୁ। ମେନଲି ଆମେ ଏତେ କମାଣ୍ଡ ଆମେ ୟୁଜ୍ କରୁନୁ, ଆମେ ବହୁତ ଲେସ୍ କମାଣ୍ଡ ୟୁଜ୍ କରୁ। ନେଟୱାର୍କିଂ ପାଇଁକି ବହୁତ ତିନି ଚାରିଟା କମାଣ୍ଡ ଅଛି, ଡ୍ରାଇଭ୍ ପାଇଁକି ତିନି ଚାରିଟା କମାଣ୍ଡ ଅଛି, ଇମ୍ପୋର୍ଟାଣ୍ଟ କମାଣ୍ଡ ସେଇଗୁଡ଼ା ଦରକାର। ବାସ୍, ଏତିକି ମନେ ରଖନ୍ତୁ। ମୁଁ ଭିଡ଼ିଓରେ ବି ଦେଇଛି କମାଣ୍ଡ, ଆପଣ ପଜ୍ କରିକି ଲେଖିପାରିବେ, ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁକି ଏତିକି। କାହାର କିଛି ପ୍ରଶ୍ନ ଅଛି ଯଦି ପଚାରିପାରିବେ। ସାର୍, MD, ହଁ, MD କମାଣ୍ଡଟା ୟୁଜ୍ କରାଯାଏ ମେକ୍ ଡାଇରେକ୍ଟରୀ। ମନେ ରଖ, ମେକ୍ ଡାଇରେକ୍ଟରୀ। MD ମାନେ ମେକ୍ ଡାଇରେକ୍ଟରୀ, CD ମାନେ change directory. Sir, IP config? IP config ତୁମେ ୟୁଜ୍ କରିପାରିବ, ସବୁ ସିଷ୍ଟମ୍ରେ ୟୁଜ୍ କରିପାରିବ। ଯଦି ତୁମେ ନେଟ୍ ସହିତ କନେକ୍ସନ୍ ଅଛ କିମ୍ବା ନେଟ୍ ସହିତ ନ କନେକ୍ସନ୍ ଥାଇକି ବି ତୁମେ IP config use କରିପାରିବ। ଯେତେବେଳେ ତୁମେ IP config ମାରିବ, ସେ ଗୋଟେ ନୂଆ IP address ଦେଖେଇବ, 169, 169ରୁ ଷ୍ଟାର୍ଟ ହେଉଥିବ। ତା ମାନେ ଆପିପା IP address ମାନେ ତୁମେ କେଉଁ ବି ଇଣ୍ଟରନେଟ୍ ସହିତ କନେକ୍ସନ୍ ନାହଁ, କମ୍ପ୍ୟୁଟର ନିଜେ ଗୋଟେ ନେଟୱାର୍କ କ୍ରିଏଟ୍ କରିଛି ତା ଭିତରେ, ସେଇଟା ହେଲା ଆପିପା। ଆଚ୍ଛା, ନେକ୍ସଟ ରମେଶ ପଚାରୁଛନ୍ତି, ସାର୍, ପାଥ୍ ପିଙ୍ଗ। ପାଥ୍ ପିଙ୍ଗ ମୁଁ ଦେଖେଇଲି, google.com। Path ping ମାରିଲେ ମାନେ କମାଣ୍ଡ google.comକୁ, ତୁମର ସିଷ୍ଟମ୍ରୁ google.comକୁ ଯେତେ ବି ହପ୍ ଅଛି, ଯେତେ ବି ସିଷ୍ଟମ୍ କନେକ୍ସନ୍ ହେଉଛି, ସବୁ ଦେଖେଇବ ପାଥ୍ ପିଙ୍ଗରେ। ହଁ, କମାଣ୍ଡ ସବୁ ମୁଁ ଦେଇଛି, ତୁମେ ସ୍କ୍ରିନସଟ୍ ନେଇପାରିବ ଭିଡ଼ିଓରୁ କିମ୍ବା ତୁମେ ଲେଖିପାରିବ ଆରାମସେ। ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଦେଖିକି ଆରାମସେ ତୁମେ କମାଣ୍ଡ ସବୁ ଲେଖିପାରିବ। ନିଜେ ଟ୍ରାଏ କର। ଯଦି ଡାଉଟ୍ ଅଛି, କମେଣ୍ଟ କର ମୋତେ, ସବୁ କିଛି ଡିଟେଲ୍ସ ଦିଅ ମୋତେ। ଇଭେନ୍ ତୁମେ ମେଲ୍ ବି କରିପାରିବ ମୋତେ ଚାହିଁଲେ। ଦେଖ, ଆମ ସାଙ୍ଗରେ ଯୋଡ଼ିବାକୁ ହେଲେ ଲର୍ନ GB2TV, ଆପଣ ଆମକୁ ଫେସବୁକ୍ କରିପାରିବେ। ଫେସବୁକ୍ରେ ଆମେ ଆପଣ ଅଛୁ, ଆମେ ଫେସବୁକ୍ରେ ବି ଅଛୁ। ଫେସବୁକ୍ ଥ୍ରୁ କନେକ୍ସନ୍ କରିପାରିବେ ଆମକୁ। ଟ୍ୱିଟର୍ରେ ଆପଣ ଲେଖିପାରିବେ କମେଣ୍ଟ, ଯଦି ଆପଣ କିଛି ଡାଉଟ୍ ଅଛି। ଇନଷ୍ଟାରେ ବି ଆମେ ଅଛୁ, ଆମେ ହ୍ୱାଟ୍ସଆପ୍ରେ ବି ଅଛୁ, ଆମେ ମେସେଞ୍ଜରରେ ବି ଅଛୁ, ସବୁଥିରେ ଆମେ ଆଭେଲେବୁଲ୍ ଅଛୁ। ଇଭେନ୍ ତୁମେ ଯଦି ମେଲ୍ କରିବା ପାଇଁ ବି ଚାହୁଁଛ, ତାହେଲେ ଆମକୁ ମେଲ୍ କରିବ support@learngb2tv.co.in। ଆପଣ ଆମକୁ ଚାହିଁଲେ ଇମେଲ୍ ବି କରିପାରିବେ ଏଇ ଇମେଲ୍ ଆଡ୍ରେସ୍ରେ, support@learngb2tv.co.in। ଚାହିଁଲେ ଇମେଲ୍ ବି କରିପାରିବେ। ଆପଣ ଚାହିଁଲେ ଫେସବୁକ୍ରେ ବି କମେଣ୍ଟ ଦେଇପାରିବେ ଏଇ ଫେସବୁକ୍ ଲିଙ୍କକୁ ଓପେନ୍ କରିକି। ଟ୍ୱିଟର୍ସରେ ବି ଆପଣ ଯାଇପାରିବେ, କମେଣ୍ଟ ଦେଇପାରିବେ, ଡାଉଟ୍ ହେଲେ ବି ପଚାରିପାରିବେ। ଇନଷ୍ଟାରେ ବି ଆପଣ କିଛି ରିପ୍ଲାଏ ଦେଇପାରିବେ। ଚାହିଁଲେ ଆପଣ କମେଣ୍ଟ ବି କରିପାରିବେ। ହ୍ୱାଟ୍ସଆପ୍ରେ ବି ଆପଣ ଚାହିଁଲେ ଆମକୁ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ଆମେ ଯେମିତି ହେଲେ ରିପ୍ଲାଏ କରିବୁ। ଆମ ଟିମ୍ ବହୁତ ଜଲ୍ଦି ରେସ୍ପନ୍ସ ଦିଅନ୍ତି। ଆପଣ ଯେବେ ବି ଚାହିଁଲେ ରିପ୍ଲାଏ କରିପାରିବେ, କୋଶ୍ଚିନ୍ ଡାଉଟ୍ ଥିଲେ ପଚାରିପାରିବେ। ମେସେଞ୍ଜରରେ ବି ଆମେ କନେକ୍ଟ ଅଛୁ। ଆପଣ ଚାହିଁଲେ ବି ମେସେଞ୍ଜରରେ ଆମକୁ ଦେଇପାରିବେ ଡିଟେଲ୍ସ, ଇସ୍ୟୁ ପ୍ରୋବ୍ଲେମ୍ ଥିଲେ ବି ଆପଣ ପଚାରିପାରିବେ। ଆଉ ଇମେଲ୍ ବି କରିପାରିବେ ଆମକୁ support@learngb2tv.co.in। ଆଚ୍ଛା, ଆଉ କିଛି ପ୍ରୋବ୍ଲେମ୍ ଅଛି ଯଦି କୁହନ୍ତୁ, କିଛି କୋଶ୍ଚିନ୍ ଅଛି ଯଦି। ସାର୍, MD.net କାମ ଦେଉନି। ଆଚ୍ଛା, MD.net କାମ ଦେବନି ସେମିତି କିଛି ନଥାଏ। ଆପଣଙ୍କୁ ମାରିବାକୁ ପଡ଼ିବ MD space ଫୋଲ୍ଡରର ନାଁ, ଡଟ୍ ସମଥିଙ୍ଗ କିଛି ଲେଖିବା ଦରକାର ନାହିଁ। MD Ramesh, enter ମାରନ୍ତୁ, ଫୋଲ୍ଡର କ୍ରିଏଟ୍ ହେଇଯିବ। ରୁଟ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଡି ଡ୍ରାଇଭ୍ରେ ବନାଉଛନ୍ତି, ଯେତେବେଳେ ଆପଣ କମାଣ୍ଡ ପ୍ରମ୍ପ୍ଟ କରିବେ, ସି ଡ୍ରାଇଭ୍ ଦେଖେଇବ ଆପଣଙ୍କୁ ଫାଷ୍ଟ। ସି ଡ୍ରାଇଭ୍ର ରୁଟ୍କୁ ଯିବେ, ନହେଲେ ଡି ଡ୍ରାଇଭ୍କୁ ଯିବେ। ଡି ଡ୍ରାଇଭ୍ରୁ ଆପଣ ଲେଖିବେ MD space, ତାପରେ ଫୋଲ୍ଡର ନେମ୍। ଯଦି ଆପଣଙ୍କର କ୍ରିଏଟ୍ ହେଉନି, ସି ଡ୍ରାଇଭ୍ରେ ହିଁ ଅଛି, ତାହେଲେ ଆପଣଙ୍କୁ ସେଇ ଫୋଲ୍ଡର ଭିତରେ ହିଁ ଦେଖିବାକୁ ପଡ଼ିବ। ଯେତେବେଳେ ଆପଣ ଓପେନ୍ କରିବେ command prompt, generally user administrator folder ଖୋଲିବ, ତା ଭିତରେ ଖୋଲିବ କମାଣ୍ଡ ପ୍ରମ୍ପ୍ଟଟା। ତ ଆମକୁ ବ୍ୟାକ୍ କରିବାକୁ ପଡ଼ିବ, ନହେଲେ ଅଲଗା ଡ୍ରାଇଭ୍କୁ ଯିବାକୁ ପଡ଼ିବ ଦେଖିବା ପାଇଁକି। ଯଦି ଡେସ୍କଟପ୍ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସି ଡ୍ରାଇଭ୍, ୟୁଜର୍ ଭିତରେ ଥିବ ତୁମର ନାଁରେ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇକି ଥିବ, ତା ଭିତରେ ଡେସ୍କଟପ୍ ଥିବ। ତ ଏତେ ଦୂର ଯିବା ଅପେକ୍ଷା ଆପଣ ଡାଇରେକ୍ଟ ଡ୍ରାଇଭ୍ ମାରିଦେବେ, ଡି ଡ୍ରାଇଭ୍ କି ଇ ଡ୍ରାଇଭ୍, ଏଫ୍ ଡ୍ରାଇଭ୍, ରୁଟ୍କୁ ପଳାଇବେ। ରୁଟ୍ରୁ ଆପଣ ତିଆରି କରିବେ ଗୋଟେ ଫୋଲ୍ଡର, MD space Ramesh, folder ତିଆରି ହେଇଯିବ। ସାର୍, CD ମୁଁ କହିଲି ଚେଞ୍ଜ ଡାଇରେକ୍ଟରୀ। ସାର୍, ନେଟ୍ ଷ୍ଟାର୍ଟ କାମ ଦେଉନି। ନେଟ୍ ଷ୍ଟାର୍ଟ କାମ ଦେବ ଯଦି ତୁମ ଇଣ୍ଟରନେଟ୍ ଠିକ୍ସେ କନେକ୍ସନ୍ ହେଇକି ଥିବ। ନେଟ୍ ଷ୍ଟାର୍ଟ ସ୍ପେସ୍, ତାପରେ ଲେଖିବ google.com, ଆସିଯିବ ନେଟ୍ ଷ୍ଟାର୍ଟରୁ। ପାଥ୍ ପିଙ୍ଗ, IP କନଫିଗ୍, ପିଙ୍ଗ, ଏସବୁ କମାଣ୍ଡ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଉ କୋଶ୍ଚିନ୍ ନାହିଁ ଆଜିର? ଠିକ୍ ଅଛି, ଡେ 2ରେ ଆମେ ଆସିବା ନେକ୍ସଟ। ଆଜି ପାଇଁ ଏତିକି। ମନେ ରଖନ୍ତୁ, ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ରିପ୍ଲାଏ କରନ୍ତୁ ଆମକୁ support@learngb2tv.co.inରେ। ଆମକୁ ଆପଣ ଇ ମେସେଜ୍ ବି କରିପାରିବେ ହ୍ୱାଟ୍ସଅପ୍ ଥ୍ରୁ। ଏଇ ଲିଙ୍କରେ ଆପଣ ହ୍ୱାଟ୍ସଅପ୍ ବି ଆମକୁ କରିପାରିବେ। ଆଉ ଆମକୁ ଫେସବୁକ୍ରେ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଫର୍ ଏନି ଡାଉଟ୍ ଆଉ ଜେନେରାଲ୍ କ୍ୱେରି କୋଶ୍ଚିନ୍ ପାଇଁକି ଆପଣ ମେଲ୍ କରନ୍ତୁ ଆମକୁ support@learngb2tv.co.inରେ। ହ୍ୱାଟ୍ସଅପ୍ ଆମେ ଆପଣ କରିପାରିବେ ଆମକୁ 9071767060, ନହେଲେ ଏଇଠି ବି ଆପଣ ଡାଇରେକ୍ଟ କରିପାରିବେ। ଆପଣ ଆମକୁ ଏଇ ନମ୍ବରରେ ବି ହ୍ୱାଟ୍ସଅପ୍ କରିପାରିବେ, 9071767060। ଏଇ ନମ୍ବରରେ ଆପଣ। ଆମକୁ ହ୍ୱାଟ୍ସଅପ୍ ବି କରିପାରିବେ ଆଉ ଆପଣ ଏଇ ଲିଙ୍କଟାକୁ ବି ଦବେଇକି ହ୍ୱାଟ୍ସଅପ୍ କରିପାରିବେ ଡାଇରେକ୍ଟ। ଯଦି କାହାର କିଛି ସନ୍ଦେହ ଅଛି, ଦୟାକରି ମନ୍ତବ୍ୟ ଲେଖନ୍ତୁ। ଯଦି ଆମେ କୌଣସି ଭୁଲ କରିଛୁ, ଦୟାକରି ଆମକୁ ବି ପରାମର୍ଶ ଦିଅନ୍ତୁ, ଯାହା ଆମେ ନିଜକୁ ବି ଉନ୍ନତି କରିବୁ। କୌଣସି ସନ୍ଦେହ ପାଇଁକି, ସାଧାରଣ ପ୍ରଶ୍ନ ପାଇଁକି ମେଲ୍ କରନ୍ତୁ ଆଉ କନେକ୍ଟ ହୁଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ମୋର ଏହି ସବଜେକ୍ଟ, ମୋତେ ଏନକରେଜ୍ କରିବା ପାଇଁକି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓ। ଯେତେ ସେୟାର କରିବେ, ମୁଁ ସେତେ ଜ୍ଞାନ ବାଣ୍ଟି ପାରିବି। ଏତିକି କହି ପ୍ରତ୍ୟେକ ଶନିବାର ରବିବାର ଆମେ ନୂଆ ନୂଆ କ୍ଲାସ୍ ଦେବୁ। ଡେ 1 ଆଜି ସରିଲା। ଡେ 2ରେ ଆମେ ଆସିବା OSI model, IoT devices କିଛି ଜାଣିବା। IoT device ବିଷୟରେ IPv, IPv4 next ଦେଖିବା କ'ଣ IPv, IPv4। ମୁଁ ଟ୍ରାଏ କରିବି OSI ମଡ଼େଲକୁ ଭଲସେ ଏକ୍ସପ୍ଲେନ୍ କରିବା ପାଇଁକି, ତାକି ନେକ୍ସଟ ଯେତେବେଳେ ଆମେ CCNA, CCNPକୁ ଆସିବା, ସେତେବେଳକୁ ଆମେ ପୁରା କ୍ଲାରିଫାଏ ହେଇଯାଇଥିବା। ତ ଧୀରେ ଧୀରେ ଟପିକ୍ ଇଣ୍ଟରେଷ୍ଟିଂ ଅଛି, ବହୁତ କିଛି ଅଛି। IoT devices, PLC, automation, robotics, programming, ବହୁତ କିଛି ଅଛି। ତ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। Server connection, messaging, mobility, ବହୁତ କିଛି ଟେକ୍ନୋଲୋଜି ଅଛି। ତ ମୁଁ ସେଇ ଟେକ୍ନୋଲୋଜି ବିଷୟରେ ଧୀରେ ଧୀରେ ଏକ୍ସପ୍ଲେନ୍ କରିବି। ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ଯାହାକି ଆମେ ଫ୍ୟୁଚରରେ ଦେଖିପାରିବା। ଆଜିକାଲି ଜବ୍ ପାଇଁକି ନିହାତି ଦରକାର। ଯଦି ଜଣେ ବେସିକ୍ N+ ବି ଶିଖି ଯାଇଥିବ, ଆରାମସେ ସେ ଜଣେ ଗୋଟେ ଜବ୍ ବି ପାଇଯିବ। ତ ଆଜିକାଲି ଯୁଗରେ ଯେହେତୁ କୋରୋନା ପାଇଁକି ଆମେ ସବୁ ଲସ୍ ହେଇଯାଇଛି, ବହୁତ କିଛି, ବହୁତ ଜଣ ଲସ୍ ସମ୍ଭାଳିଛନ୍ତି। ତ ଏଇ ଟେକ୍ନୋଲୋଜି ଦ୍ୱାରା ଆମେ, ଅନଲାଇନ୍ ଟେକ୍ନୋଲୋଜି ଦ୍ୱାରା ଆମେ ଚାହୁଁଛୁ, ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେବ ଲୋକମାନେ ବହୁତ ଟେକ୍ନୋଲୋଜି ଶିଖିଯାଆନ୍ତୁ, ଯାହାକି ଯେତେବେଳେ କମ୍ପାନୀ ଖୋଲିବ, କମ୍ପାନୀ ଯେତେବେଳେ ଆକ୍ସେପ୍ଟ କରିବ ଲୋକମାନଙ୍କୁ, ସେତେବେଳେ ସମସ୍ତେ ଥିବେ, ରେଡ଼ି ହେଇଯାଇଥିବେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁକି ରେଡ଼ି ହେଇଯାଇଥିବେ। ସେଥିପାଇଁକି ସମସ୍ତେ ଏଇ କୋର୍ସଟା ଦେଖ, ଆଗ୍ରହୀ ହୁଅ ଆଉ ଶିଖ। ମୁଁ କହିବି ଲର୍ନ, ଅର୍ନ ଆଉ ଏଜୁକେଟ୍। ଏତିକି କହିକି ମୁଁ ଧନ୍ୟବାଦ କହିବି।